ସୁରୁଚି ଥିଲେ। ତେଣୁ ସୁରୁଚିଙ୍କର ଭୟରେ ବା ସୁରୁଚି କିଛି ସୁରୁଚିଙ୍କୁ ପସନ୍ଦ ନାହିଁ, ସେଥିପାଇଁ ରାଜା ଉତ୍ତାନପାଦ ଧ୍ରୁବକୁ ତାଙ୍କ କୋଳକୁ ନେଇପାରିଲେନି। ଏବଂ ଏଇ ଅବସର ନେଇ ଯେତେବେଳେ ଜାଣିପାରିଲେ ସୁରୁଚି କି ରାଜା ମୋର ଡରରେ ତାହା କରିପାରୁନାହାନ୍ତି, ତାର ସେ ଫାଇଦା ନେଇ ଧ୍ରୁବ ମହାରାଜଙ୍କୁ ବା ବାଳକ ଧ୍ରୁବଙ୍କୁ ଗାଳି ଦେଲେ କି ଆରେ ବାଳକ ଧ୍ରୁବ, ତୋର ବସିବାର ଯୋଗ୍ୟତା ନାହିଁ, ତୁ ରାଜାର ପୁଅ ହେଇଥାଇପାରୁ କିନ୍ତୁ ମୋ ଗର୍ଭରେ ତୁ ଜନ୍ମଗ୍ରହଣ କରୁ ନା, ତାହେଲେ କେମିତି ମୁଁ ବସିବି? ନା, ତଥାପି ତୁ ଯଦି ବସିବାକୁ ଚାହୁଁଛୁ ତୁ ଆରାଧ୍ୟ ଭଗବାନ ଅଧକ୍ଷଜମ ଭଗବାନଙ୍କୁ ଉପାସନା କର, ତାଙ୍କର କୃପାରୁ ତୁ ମୋ ଗର୍ଭରେ ଜନ୍ମ ହବୁ, ତାପରେ ଯାଇକି ତୁ ବସିପାରିବୁ। ତ ସେଥିରେ ଧ୍ରୁବ ମହାରାଜ ମର୍ମାହତ ହେଇ କାନ୍ଦି କାନ୍ଦି ତାଙ୍କର ମାତା ସୁନୀତିଙ୍କ ପାଖକୁ ଯାଇଥିଲେ ଏବଂ ସୁନୀତି ଅନ୍ୟ ରାଜ ନିବାସରେ ବାସ କରୁଥିବା ସେମାନଙ୍କ ଠାରୁ ଶୁଣିଲେ କି କିଭଳି ତାଙ୍କର ବିମାତା ସୁନୀତି ତାଙ୍କୁ ତାଙ୍କର ପୁତ୍ର ଧ୍ରୁବକୁ ଅପମାନିତ କରିଛନ୍ତି। ସେଥିରେ ସେ ଦୁଃଖିତ ହେଲେ ଏବଂ ଧ୍ରୁବ ମହାରାଜଙ୍କୁ ଉପଯୁକ୍ତ ଶିକ୍ଷା ଦେଲେ କି ହେ ପୁତ୍ର, କି ତୁମେ କେବେ ହେଲେ ଅନ୍ୟର ଅମଙ୍ଗଳ ଚିନ୍ତା କର ନାହିଁ। ଆମେ ନିଜର କର୍ମର ଫଳସ୍ୱରୂପ ଦୁଃଖ ପାଇଥାଉ, ଅନ୍ୟ ବ୍ୟକ୍ତି ଆମର ଦୁଃଖର କାରଣ ନୁହେଁ, ନିମିତ୍ତ ମାତ୍ର। ତ ତାପରେ କୃଷ୍ଣ ଶୁଭୁ ନାହିଁ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ପ୍ରଭୁଜୀ, କଣ ଡିଷ୍ଟର୍ବ ହେଲା ବ୍ରେକ୍? ହଁ, ଆସିଲା ପୁଣି ଟେକ୍ନିକାଲ। ତ ସୁରୁଚି ସୁନୀତିଙ୍କର ନିର୍ଦ୍ଦେଶରେ ଧ୍ରୁବ ମହାରାଜ ରାଜଗୃହ ତ୍ୟାଗ କରି ବନକୁ ଚାଲିଗଲେ ଏବଂ ତାଙ୍କର ଦୃଢ଼ ସଂକଳ୍ପ ଦେଖି ପରମାତ୍ମା ଭଗବାନ ଜାଣି ନାରଦ ମୁନିକୁ ପ୍ରେରିତ କଲେ ଏବଂ ନାରଦ ମୁନି ତାଙ୍କର ପରୀକ୍ଷା ନେଇଛନ୍ତି କି ବାଳକ ଧ୍ରୁବ, ତୁମର ଖେଳ ବୁଲ ସମୟ, ଏତେ ରାଗିବା ଠିକ ନୁହଁ, ତୁମେ ଉତ୍ତମ ତୁମର ପିତାଙ୍କୁ ମୁଁ କହିଦେବି, ସିଏ ବି ତୁମକୁ ଅଧା ରାଜ୍ୟ ଦେବେ। କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନ ହେଇ ନାରଦ ମୁନି କହିଛନ୍ତି ମୋର ସ୍ୱଭାବ କ୍ଷତ୍ରିୟ ସ୍ୱଭାବ କି ମୁଁ ମୋର ପିତାଙ୍କ ପ୍ରପିତାଙ୍କ ଠାରୁ ବଡ଼ ରାଜ୍ୟ ପ୍ରାପ୍ତ କରିବାକୁ ଚାହୁଁଛି, ସେଥିପାଇଁ ମୋତେ ଉପାୟ ଦିଅନ୍ତୁ। ଆପଣ ଯାହା ଉପଦେଶ ଦେଲେ ତାହା ଠିକ କଥା, କିନ୍ତୁ ତାହା ବ୍ରାହ୍ମଣ ସ୍ୱଭାବର ବ୍ୟକ୍ତିଙ୍କ ପାଇଁ। ତ ତାପରେ ଧ୍ରୁବ ମହାରାଜଙ୍କର ଦୃଢ଼ତା ଦେଖି ନାରଦ ମୁନି ତାଙ୍କୁ ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର ଏବଂ ମଧୁବନକୁ ଯାଇ କିଭଳି ଭଗବାନଙ୍କର ଆରାଧନା ମୂର୍ତ୍ତି ସ୍ଥାପନ କରି ଆରାଧନା କରିବେ ତା ବିଷୟରେ କହିଛନ୍ତି। ଆଉ ଧ୍ରୁବ ମହାରାଜ ଯାଇ ମଧୁବନରେ ଯାଇ ନାରଦ ମୁନିଙ୍କର ଶିକ୍ଷା ଅନୁସାରେ କଠୋର ତପସ୍ୟା କରି 6 ମାସରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ଏବଂ ଧ୍ରୁବ ମହାରାଜଙ୍କର ଭଗବାନଙ୍କ ସାଥିରେ ମାନେ ଗୋଟେ ଲେବଲ ରହିଯାଇଛନ୍ତି। ଭଗବାନଙ୍କର ଯେମିତି ଗୋଟେ ନିଆଁରେ ଲୁହାଟେ ପଡ଼ି ସିଏ ନିଆଁ ଭଳି ଧ୍ରୁବ ମହାରାଜ ହେଇଛନ୍ତି। ଆଉ ତାଙ୍କର ନିଶ୍ୱାସ ରୁଦ୍ଧରେ ପୁରା ସଂସାର ରୁଦ୍ଧ ହେଇଛି ଏବଂ ଦେବତା ମାନେ ଭଗବାନଙ୍କ ପାଖକୁ ଯାଇଛନ୍ତି। କିଏ ଅସୁର ପୁଣି କରୁଛନ୍ତି କି, କିନ୍ତୁ ଭଗବାନ ସାନ୍ତ୍ୱନା ଦେଇଛନ୍ତି କି ଉତ୍ତମର ପୁତ୍ର ଧ୍ରୁବ ଜଣେ ମହାନ ଭକ୍ତ, ଆଉ ତାର ତପସ୍ୟା ପାଇଁ ଏସବୁ ହଉଛି, ଆଉ ତୁମେ ଶାନ୍ତ ହୁଅ, ମୁଁ ବର୍ତ୍ତମାନ ଯାଉଛି। ତ ଏଇଭଳି ସ୍ଥିତିରେ ଆମର ବନ୍ଦ ହେଇଥିଲା ଚତୁର୍ଥ ଅଧ୍ୟାୟର ଅଷ୍ଟମ ସ୍କନ୍ଧ। ଲାଷ୍ଟ ଶ୍ଲୋକ ଥିଲା ଭଗବାନ ଦେବତା ମାନଙ୍କୁ କହୁଛନ୍ତି, ଶ୍ରୀ ଭଗବାନ କହିଲେ ହେ ଦେବଗଣ, ଏଥିରେ କିଛି ଭୀତତ୍ରସ୍ତ ହୁଅ ନାହିଁ। ଏହା ହେଉଛି ଉତ୍ତାନପାଦଙ୍କର ପୁତ୍ର ଧ୍ରୁବର କଠିନ ତପସ୍ୟା ଓ ଦୃଢ଼ ନିଶ୍ଚୟତାର ଫଳ। ଧ୍ରୁବ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମୋ ଚିନ୍ତାରେ ନିମଗ୍ନ ହୋଇଅଛି। ସେ ସାର୍ବଜନୀନ ଶ୍ୱାସରୁଦ୍ଧ କରାଇ ଦେଇଅଛି। ତୁମ୍ଭେମାନେ ତୁମ୍ଭମାନଙ୍କର ଧାମକୁ ନିରାପଦରେ ଫେରି ଯାଇପାର। ମୁଁ ବର୍ତ୍ତମାନ ସେ ବାଳକଙ୍କୁ କଠିନ ତପସ୍ୟାରୁ ବିରତ କରାଇବି ଏବଂ ତୁମ୍ଭମାନେ ଏହି ପରିସ୍ଥିତିରୁ ଉଦ୍ଧାର ପାଇବ। ତ ଏଭଳି ଭଗବାନ କହି ଦେବତାମାନଙ୍କୁ ବିଦାୟ ଦେଇ ଭଗବାନ ଧ୍ରୁବଙ୍କ ପାଖକୁ ଯାଇଛନ୍ତି। ବାସ୍, ସେଇଠୁ ଆମର ନବମ ଅଧ୍ୟାୟ ଆରମ୍ଭ। ପ୍ରଥମ ଶ୍ଲୋକ। ମୈତ୍ରେୟ ଉବାଚ ତ ଏବମୁଶ୍ଚନ୍ନ ଭୟା ଉରୁକ୍ରମେ କୃତାବନା ମହାପ୍ରୟୟୁସ୍ତ୍ରିବିଷ୍ଟପମ୍ ସହସ୍ରଶୀର୍ଷାପି ତତୋ ଗୁରୁତ୍ମତା ମଧୋର୍ବନಂ ହୃତ୍ୟ ଦିଦୃକ୍ଷୟାଗତଃ। ମୈତ୍ର ଉବାଚ, ମୈତ୍ର ମୁନି କହିଲେ, ଦେବତାଗଣ ଭଗବାନଙ୍କ ଠାରୁ ଅଭୟବାଣୀ ଶୁଣି ସମସ୍ତ ଭୟରୁ ମୁକ୍ତ ହେଲେ ଏବଂ ସେମାନେ ଭଗବାନଙ୍କୁ ପ୍ରଣାମ ଜଣାଇ ସ୍ୱ ସ୍ୱ ଧାମକୁ ଫେରିଗଲେ। ତତ୍ପରେ ସହସ୍ର ଶୀର୍ଷ ପୁରୁଷ ଶ୍ରୀ ନାରାୟଣ ନିଜ ସେବକ ଭୃତ୍ୟ ଧ୍ରୁବଙ୍କୁ ଦର୍ଶନ କରିବା ଇଚ୍ଛାରେ ଗରୁଡ଼ ପୃଷ୍ଠରେ ଆରୋହଣ ପୂର୍ବକ ମଧୁବନରେ ଉପସ୍ଥିତ ହେଲେ। ତ ଭଗବାନ ମଧୁବନକୁ ଚାଲିଲେ। ତ ଏଇଠି ସହସ୍ର ଶୀର୍ଷ ଶବ୍ଦ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁଙ୍କୁ ବୁଝାଉଛି। ଯଦିଓ ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁ ରୂପେ ଆବିର୍ଭୂତ ହେଲେ, ତଥାପି ତାହାଙ୍କୁ ଏଠାରେ ସହସ୍ର ଶୀର୍ଷ ବିଷ୍ଣୁ ବୋଲି ବର୍ଣ୍ଣନା କରାଯାଇଅଛି, କାରଣ ସେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ଭିନ୍ନ ନୁହଁ। ତ ଆମେ ଜାଣିଛେ ତିନୋଟି ବିଷ୍ଣୁ, ମହାବିଷ୍ଣୁ ବା କାରଣୋଦକଶାୟୀ ବିଷ୍ଣୁ, ଯୋଉଟା ଅନନ୍ତ ଉପରେ ଶୟନ କରିଛନ୍ତି, ତାପରେ ପ୍ରତି ବ୍ରହ୍ମାଣ୍ଡ ଭିତରେ ଗର୍ଭୋଦକଶାୟୀ ବିଷ୍ଣୁ ଏବଂ ପ୍ରତି ଆତ୍ମା ଭିତରେ ପରମାତ୍ମା କ୍ଷୀରୋଦକଶାୟୀ ବିଷ୍ଣୁ। ବୃହତ ଭାଗବତାମୃତର ପରିଚୟତାଶୀଳ ସନାତନ ଗୋସ୍ୱାମୀଙ୍କ ମତରେ ଯେଉଁ ସହସ୍ର ଶୀର୍ଷ ବିଷ୍ଣୁ ସେ ସମୟରେ ଧ୍ରୁବ ମହାରାଜଙ୍କର ସମକ୍ଷରେ ଆବିର୍ଭୂତ ହୋଇଥିଲେ, ସେ ପୃଶ୍ନି ଗର୍ଭଙ୍କ ଅବତାର ଥିଲେ। ଧ୍ରୁବ ମହାରାଜଙ୍କର ବାସସ୍ଥାନ ନିମିତ୍ତ ଧ୍ରୁବ ଲୋକ ସେ ସୃଷ୍ଟି କରିଥିଲେ। ଭଗବାନ ପରମାତ୍ମା ରୂପରେ ଧ୍ରୁବଙ୍କ ହୃଦୟରେ ଥିଲେ। ସେଇ ବିଷ୍ଣୁ ସ୍ୱୟଂ ଆବିର୍ଭାବ ହେଲେ, ଯିଏକି ଧ୍ରୁବ ଲୋକ ତାଙ୍କୁ ପ୍ରଦାନ କରିଥିଲେ। ସବୈ ଧିୟା ଯୋଗ ବିପାକ ତୀବ୍ରୟା ହୃତପଦ୍ୟಂ କୋଶେ ସ୍ଫୁରିତ ତଡ଼ିତ୍ ପ୍ରଭମ୍ ତିରୋହିତ ସହସ୍ରେବୋପଲକ୍ଷ୍ୟ ବହିସ୍ଥିତಂ ତଦବସ୍ତಂ ଦଦର୍ଶ। ଧ୍ରୁବ ସୁପକ୍ୱ ଯୋଗ ଦ୍ୱାରା ତାହାଙ୍କର ହୃତ୍ପଦ୍ମ ମଧ୍ୟରେ ଶ୍ରୀ ହରିଙ୍କର ବିଦ୍ୟୁତ୍ ପ୍ରଭ ରୂପ ବିଳାସ ଦର୍ଶନ କରୁଥିଲେ। କିନ୍ତୁ ସହସା ଭଗବାନଙ୍କ ଅନ୍ତର୍ହିତ ଦେଖି ସେ ଚକ୍ଷୁ ଉନ୍ମୀଳିତ କଲେ ଏବଂ ଅନ୍ତରରେ ଯେଉଁ ରୂପ ଦେଖୁଥିଲେ, ଠିକ୍ ସେହି ରୂପ ବହିର୍ଭାଗରେ ପ୍ରକଟିତ ହୋଇଥିବାର ଦେଖିବାକୁ ପାଇଲେ। ତ ଧ୍ରୁବ ମହାରାଜ ବାସ୍ତବରେ ନାରଦ ମୁନିଙ୍କର ଶିକ୍ଷା ଅନୁସାରେ ମନ୍ତ୍ର ଆଉ ଧ୍ୟାନ, ତ ଅଷ୍ଟାଙ୍ଗ ଯୋଗର ସେ କିଛି ମାର୍ଗ ବି କରୁଥିଲେ, ଯାହାଦ୍ୱାରା ସେ ହୃଦୟରେ ଥିବା ପରମାତ୍ମା ଭଗବାନଙ୍କୁ ଦେଖିପାରୁଥିଲେ ଏବଂ ସହସା ହଠାତ୍ ଭଗବାନ ତାଙ୍କର ଦୃଷ୍ଟିରୁ ଅନ୍ତର୍ଧ୍ୟାନ ହେଇଗଲେ ଏବଂ ସେ ବିଚଳିତ ହୋଇ ଚକ୍ଷୁ ଖୋଲିବାରୁ ଦେଖିଲେ, ସ୍ୱୟଂ ଯାହା ହୃଦୟରେ ପରମାତ୍ମା ରୂପରେ ଦେଖୁଥିଲେ, ସେ ଭଗବାନ ସାମ୍ନାରେ ଦର୍ଶନ ଦେଉଛନ୍ତି। ତ ପ୍ରେମାଞ୍ଜନ ଚୁରିତ ଭକ୍ତି ବିଲୋଚନ ସନ୍ଥ ସଦୈବ ହୃଦୟ ବିଲୋକ। ତ ଏଇ ଅବସ୍ଥା ହେଲା ପ୍ରେମ ଅବସ୍ଥା, ଯିଏ ଭଗବାନଙ୍କୁ ସର୍ବତ୍ର ଦେଖିପାରେ। ସ୍ଥାବର ଜଙ୍ଗମ ଦେଖେ ନ ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୁଏ ଇଷ୍ଟ ଦେବ ସ୍ମୃତି। ଯେମିତି ପ୍ରହ୍ଲାଦ ମହାରାଜ ସର୍ବତ୍ର ଭଗବାନଙ୍କୁ ଦେଖିପାରୁଥିଲେ, ସେ ଖମ୍ବରେ ମଧ୍ୟ। ତ ସେଇ ସ୍ଥିତି ବର୍ତ୍ତମାନ ଧ୍ରୁବ ମହାରାଜ ପ୍ରାପ୍ତ କରିଥିଲେ। ହୃଦୟରେ ପରମାତ୍ମା ଭଗବାନଙ୍କୁ ଦର୍ଶନ କରିବା ପରେ ସେ ବର୍ତ୍ତମାନ ସାମ୍ନାରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତ ଭକ୍ତ ହୃଦୟରେ ଭଗବାନଙ୍କର ଏ ଯେଉଁ ଦିବ୍ୟ ଶ୍ୟାମ ସୁନ୍ଦର ରୂପ ବିଦ୍ୟମାନ ଥାଏ, ତାହା କାଳ୍ପନିକ କଥା ନୁହେଁ। ଯେତେବେଳେ କୌଣସି ଭକ୍ତ ଭକ୍ତି ଯୋଗ ସାଧନ ଦ୍ୱାରା ପରିପକ୍ୱ ଅବସ୍ଥା ପ୍ରାପ୍ତ ହୁଏ, ସେତେବେଳେ ସେ ଧ୍ୟାନରେ ଭଗବାନଙ୍କର ଯେଉଁ ସୁନ୍ଦର ରୂପ ଦର୍ଶନ କରୁଥିଲେ, ସେଇ ଶ୍ୟାମ ସୁନ୍ଦର ରୂପକୁ ସେ ବାହାରେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରେ। ତ ଅଷ୍ଟାଙ୍ଗ ଯୋଗୀ ବା ସେ ଭକ୍ତ ଯୋଉ ହୃଦୟରେ ଦେଖୁଥିଲା, ତାର ପରିପକ୍ୱ ଫଳରେ ସେ ସର୍ବତ୍ର ଭଗବାନଙ୍କୁ ଦେଖି ପାରିବେ। ଶ୍ଲୋକ କ୍ରମାଙ୍କ 3। ଧ୍ରୁବ ମହାରାଜ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରି ଅତ୍ୟନ୍ତ ବିହ୍ୱଳିତ ହୋଇ ଉଠିଲେ ଏବଂ ଅଷ୍ଟାଙ୍ଗ ପ୍ରଣିପାତ କରି ବିଭୁ ପ୍ରେମରେ ବିଲୀନ ହୋଇଗଲେ। ସେ ଭାବାବେଶରେ ସତେ ଯେପରି ଅପଲକ ନୟନଙ୍କର ରୂପ ମାଧୁରୀ ପାନ କରୁଥିଲେ, ପାଦ ପଦ୍ମକୁ ମୁଖରେ ଚୁମ୍ବନ ଦେଉଥିଲେ ଏବଂ ବାହୁରେ ନିବିଡ଼ ଆଲିଙ୍ଗନ କରୁଥିଲେ। ତ ଧ୍ରୁବ ମହାରାଜ ଭଗବାନଙ୍କର ସାକ୍ଷାତ ଦର୍ଶନରେ ସେ ଭାବାବେଶରେ ଚାଲିଗଲେ। ସେ ଭାବରେ ସତେ ଯେମିତି ଭଗବାନଙ୍କୁ ଆଲିଙ୍ଗନ କରୁଛନ୍ତି, ତାଙ୍କର ରୂପ ମାଧୁରୀକୁ ପାନ କରୁଛନ୍ତି। ତ ଧ୍ରୁବ ମହାରାଜଙ୍କର ଏ ପ୍ରକାର ଶରୀର ଲକ୍ଷଣର ସୂଚନା ମିଳେ ଯେ ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିବା ଦ୍ୱାରା ତାହାଙ୍କର ଶରୀରରେ ଅଷ୍ଟ ଉଲ୍ଲାସ ଭାବ ଜାତ ହୋଇଥାଏ। ତ ଜଣେ ମହାରାଜ ପ୍ରବଚନରେ କହୁଥିଲେ କି ଯଦି ଭଗବାନଙ୍କୁ ଦର୍ଶନ କରିବା, ଜଣେ ଦର୍ଶନ କଲା ବେଳେ କେମିତି ଜାଣେ କି ଜଣେ ଯଦି ଭଗବାନଙ୍କର ପଟ ଖୋଲିଲା, ଦର୍ଶନ ହେଲା, ତମେ ଫେଣ୍ଟ ହେଇଯିବାର ଅଛି। ଯେମିତି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ, ତା ମାନେ ସେ ଦର୍ଶନ କଲେ। ତ ଆମେ ଖାଲି ଦର୍ଶନ କରୁଛେ ସାଧନା ଭକ୍ତି ହିସାବରେ, କିନ୍ତୁ ଦର୍ଶନ କରିବା ମାତ୍ରେ ସେ ଯୋଉ ଅଷ୍ଟ ସାତ୍ବିକ ବିକାର ମାନେ ଶୁଦ୍ଧ ଭକ୍ତ ହୃଦୟରେ ସେ ପ୍ରେରିତ ହୁଏ। ତ ଭଗବାନଙ୍କର ଧ୍ରୁବ ଯେମିତି ଦର୍ଶନ କଲେ, ସିଏ ଏଭଳି ଭାବାବେଶରେ ଚାଲିଗଲେ। ତ ଏଇ ଯୋଉ 5 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଦେଖିବା ଭଗବାନ କିଭଳି ଧ୍ରୁବଙ୍କ ପାଖରେ ଆବିର୍ଭାବ ହୋଇ ତାଙ୍କୁ କୃପା କରିଛନ୍ତି। 6 ନମ୍ବର ଶ୍ଲୋକରୁ 17 ନମ୍ବର ପର୍ଯ୍ୟନ୍ତ ଧ୍ରୁବ ମହାରାଜଙ୍କର ପ୍ରାର୍ଥନା ବିଷୟରେ ଆମେ ଆଜି ଚର୍ଚ୍ଚା କରିବା କି କିଭଳି ଧ୍ରୁବ ମହାରାଜ, ଯଦିଓ ସେ ସ୍କୁଲ କଲେଜ କିଛି ଯାଇନାହାନ୍ତି, ଭଗବାନଙ୍କୁ କେତେ ସୁନ୍ଦର ପ୍ରାର୍ଥନା କରିଛନ୍ତି। 4 ନମ୍ବର ଶ୍ଲୋକ। ଭଗବାନ ଶ୍ରୀହରି ସର୍ବଜୀବଙ୍କର ଅନ୍ତର୍ଯାମୀ ପୁରୁଷ, ସୁତରାଂ ଧ୍ରୁବଙ୍କ ହୃଦୟରେ ମଧ୍ୟ ତାହାଙ୍କର ଅବସ୍ଥାନ। ସେ ସର୍ବ ଅନ୍ତର୍ଯାମୀ ଶ୍ରୀହରି ବୁଝିପାରିଲେ ଯେ ବାଳକ ଧ୍ରୁବ ବଦ୍ଧାଞ୍ଜଳି ହୋଇ ତାହାଙ୍କୁ ସ୍ତବ କରିବାକୁ ଅଭିଳାଷ କରୁଛନ୍ତି, କିନ୍ତୁ କିପରି ସ୍ତବ କରିବାକୁ ହୁଏ ବାଳକ ନିକଟରେ ତାହା ଅପରିଜ୍ଞାତ। ତେଣୁ ଦୟାମୟ ହରି କୃପା ପରବେଶ ହୋଇ ଶଙ୍ଖ ଦ୍ୱାରା ଧ୍ରୁବଙ୍କର କପୋଳ ସ୍ପର୍ଶ କଲେ। ତ ଏଠି ଭଗବାନ ହୃଦୟରେ ନିବାସ କରନ୍ତି, ଅନ୍ତର୍ଯାମୀ ପୁରୁଷ। ତ ବ୍ୟକ୍ତିର ହୃଦୟର ଭାବନାକୁ ଭଗବାନ ଜାଣିପାରନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତାଇ, ମାନେ whatever one's desire and thoughts, Lord knows। ତ ସେଇଭଳି ରୂପରେ ଭଗବାନ କଣ କରନ୍ତି ନା ରେସିପ୍ରୋକେସନ କରନ୍ତି। ତ ଜାଣିଲେ ଧ୍ରୁବ ମହାରାଜ କିଛି ମୋର ଗୁଣଗାନ କରିବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରିବା ପାଇଁ, କିନ୍ତୁ ସେ ଯେହେତୁ ଛୋଟ ବାଳକ, ତାଙ୍କର ସେତେ ଜ୍ଞାନ ନାହିଁ, ସେଥିପାଇଁ ଭଗବାନ ତାଙ୍କୁ ଶଙ୍ଖଟା ସ୍ପର୍ଶ କଲେ। ୟେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗନ୍ତମ ଏନ ମାମ ଉପୟାନ୍ତି। ତ ଭଗବାନ କହିଛନ୍ତି, ମୋର ଯିଏ ପ୍ରୀତିପୂର୍ବକ ଭଜନ କରେ, ମୁଁ ତାକୁ ସବୁ ପ୍ରକାର ବୁଦ୍ଧି ପ୍ରଦାନ କରେ। ତେନ ବ୍ରହ୍ମ ହୃଦୟ ଆଦି କବୟେ। ପରମପିତା ବ୍ରହ୍ମାଙ୍କର ହୃଦୟରେ ଭଗବାନ ଜ୍ଞାନ ରୂପରେ ସ୍ଫୁରିତ ହେଇଥିଲେ। ତ ଏଭଳି ଧ୍ରୁବ ମହାରାଜଙ୍କର ଅନ୍ତଃକରଣରେ ଭଗବାନ ସ୍ୱୟଂ ଜ୍ଞାନର ଉଦ୍ରେକ କରାଇଥିଲେ। ଯେଉଁମାନେ ପ୍ରୀତିପୂର୍ବକ ଭଗବାନଙ୍କର ସେବାରେ ନିଯୁକ୍ତ ଥାନ୍ତି, ଭଗବାନଙ୍କୁ ସେମାନଙ୍କୁ ହୃଦୟରେ ଥାଇ କହିଥାନ୍ତି ପରେ ପରେ କିପରି ତାହାଙ୍କର ସେବା କରିବାକୁ ହେବ। କପାଳରେ ଶଙ୍ଖ ସ୍ପର୍ଶ କରି ତାଙ୍କୁ କୃପା ପ୍ରଦାନ କଲେ। ଏ ପ୍ରକାର ଦିବ୍ୟ ପ୍ରେରଣାକୁ ବ୍ରହ୍ମମୟ ବୋଲି କୁହାଯାଏ। ଡାଇରେକ୍ଟ ହାର୍ଟ ଟ୍ରାନ୍ସଫର, ହୃଦୟରୁ ହୃଦୟକୁ ଜ୍ଞାନ ପ୍ରକାଶିତ ହେବ। ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ଏହା ଭୌତିକ ଜଗତର ସାଧାରଣ ଧ୍ୱନି ନୁହେଁ। ସେଥିପାଇଁ ହରେ କୃଷ୍ଣ ମହାମନ୍ତ୍ର ମଧ୍ୟ ଧ୍ୱନି ତରଙ୍ଗ, ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ଯଦିଓ ଏହା ଭୌତିକ ଶବ୍ଦ ଦ୍ୱାରା ସଂକଳିତ, କିନ୍ତୁ ବାସ୍ତବରେ ସେ ଧ୍ୱନି ଗୋଲକ ବୃନ୍ଦାବନରୁ ଆସିଛି। ତ ମନ୍ତ୍ରର ଦିବ୍ୟତା ଗୁରୁ ଆଉ ସାଧୁଙ୍କର କୃପା, ଭଗବାନଙ୍କର କୃପାକୁ ତାହା ତୁଳନା କରାଯାଇଛି। ତ ପ୍ରଭୁପାଦଙ୍କୁ ଜଣେ ଟ୍ରେନରେ କହିଲେ, ସାଧୁ ମହାରାଜ, ଟିକେ ଆମର ପିଲାକୁ କୃପା କରିଦିଅନ୍ତୁ। ପ୍ରଭୁପାଦ ତାଙ୍କର ପାଶ୍ଚାତ୍ୟ ଦେଶର ଶିଷ୍ୟମାନଙ୍କୁ କହୁଛନ୍ତି, ଭାରତୀୟ ମାନେ କେବଳ ସହଜ କୃପା ଚାହାନ୍ତି, ମାନେ କିଛି ଧନ, କିଛି ଚାକିରି, ସୁନ୍ଦର ଝିଅ, ଏଇ ପ୍ରାପ୍ତ ହବା। ସାଧୁ ମାନଙ୍କର ଏଇଟା ବାସ୍ତବ କୃପା ନାହିଁ। ସାଧୁ ମାନଙ୍କର କୃପା ହବ ମାନେ ତା ଛୁଆ ଆମ ସାଥିରେ ଆସିବ, ହରି ବ୍ରହ୍ମଚାରୀ ହେଇଯିବ। ତ ଏଇ କଥା ଭଗବାନ କହୁଥିଲେ କି ତା ହୃଦୟରେ ଭକ୍ତି ଜାତ। ଏମିତି ନୁହେଁ ଯେ କିଏ ବାବା ଛୁଇଁ ଦେଲେ ଆପଣଙ୍କୁ କରେଣ୍ଟ ଲାଗିଗଲା, ଆପଣଙ୍କୁ ଦିବ୍ୟ ଜ୍ଞାନ ହେଇଗଲା ନା। ସାଧୁଙ୍କର ବାଣୀ, ଭଗବାନଙ୍କର ବାଣୀ, ନାରଦ ମୁନିଙ୍କର ବାଣୀ ଦ୍ଵାରା ଧ୍ରୁବର ହୃଦୟରେ ପରିବର୍ତ୍ତନ ହେଇଥାଏ। ତବୈ ତଦେବ ପ୍ରତିପାଦିତಂ ଗିରା ଦୈବୀ ପରିଜ୍ଞାତ ପରାତ୍ମ ନିର୍ଣ୍ଣୟ ତମ୍ ଭକ୍ତି ଭାବାଭ୍ୟଗୃଣାଦ ସତ୍ୱରମ୍ ପରିଶ୍ରୁତରୁ ସ୍ରବସ ଧ୍ରୁବ କ୍ଷିତିଃ। ପ୍ରତିପାଦିତಂ ଗିରା, ଏଠି ଦେଖାଉଛି କି ଧ୍ରୁବ ମହାରାଜ ବାସ୍ତବରେ ଜ୍ଞାନ ପାଇଲା ବୋଲି କେମିତି ଜାଣିବା? ସେ ସମୟରେ ଧ୍ରୁବ ମହାରାଜଙ୍କର ବୈଦିକ ସିଦ୍ଧାନ୍ତ ବା ତତ୍ତ୍ୱ ଏବଂ ଭଗବାନଙ୍କର ଜୀବମାନଙ୍କ ସହ କି ସମ୍ବନ୍ଧ ଅଛି, ସେସବୁ ତତ୍ତ୍ୱ ଭଲ ଭାବରେ ବୁଝିପାରିଲେ। ମହାପ୍ରଳୟରେ ଧ୍ୱଂସ ହେଉନଥିବା ଧ୍ରୁବଲୋକ ପ୍ରାପ୍ତ ହେବାକୁ ଯାଉଥିବା ସର୍ବବିଖ୍ୟାତ ଭଗବାନଙ୍କୁ ଭକ୍ତିଯୋଗ ପଦ୍ଧତି ଅନୁଯାୟୀ ସ୍ୱତଃ କଣ୍ଠରୁ ଝରି ଆସୁଥିବା ସ୍ତୁତିଗାନ କରିବାକୁ ଲାଗେ। ତ ଧ୍ରୁବ ପ୍ରାର୍ଥନାରୁ ଆମେ ଜାଣିପାରିବା, ବାସ୍ତବରେ ଭଗବାନଙ୍କର କୃପା ଦ୍ୱାରା ତାଙ୍କୁ ସତ୍ୟ କଣ, ଅସତ୍ୟ କଣ, ଭଗବାନ କଣ, ଜୀବ କଣ, ତା ଭିତରେ ସମ୍ପର୍କ କଣ, ଭୌତିକ ପ୍ରକୃତି କଣ, ତ ଏଇ ସବୁ କିଛି ତାଙ୍କୁ ଜ୍ଞାନ ପ୍ରାପ୍ତ ହେଇଥିଲା। ସେଥିପାଇଁ ତାଙ୍କର ପ୍ରାର୍ଥନାରେ ଆମେ ସେଇଟା ଅନୁଭବ କରିପାରିବା। ଏ ଶ୍ଲୋକରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ପ୍ରଥମ କଥା ହେଲା, ଅଦ୍ୱୈତ ବ୍ରହ୍ମ ଭଗବାନଙ୍କ ସହିତ ପ୍ରାକୃତ ଅପ୍ରାକୃତ ଶକ୍ତିମାନଙ୍କର କି ସମ୍ବନ୍ଧ ଅଛି, ତାହା ଜଣେ ବୈଦିକ ଜ୍ଞାନ ପ୍ରବୀଣ ଛାତ୍ର ହିଁ ବୁଝିପାରେ। ଧ୍ରୁବ ମହାରାଜା କୌଣସି ବିଦ୍ୟାଳୟରୁ କିମ୍ବା ବିଦ୍ୟାଳୟର ଶିକ୍ଷକଙ୍କ ପାଖରୁ ଯାଇ ବୈଦିକ ତତ୍ତ୍ୱ ଜ୍ଞାନ ଅଧ୍ୟୟନ କରିନଥିଲେ, କିନ୍ତୁ ତାହାଙ୍କର ଐକାନ୍ତିକ ଭକ୍ତି ଯୋଗୁଁ ଭଗବାନ ଆବିର୍ଭୂତ ହୋଇ ତାହାଙ୍କର କପୋଳରେ ଶଙ୍ଖ ସ୍ପର୍ଶ କରିବା ମାତ୍ରେ ସ୍ୱତଃ ସମସ୍ତ ବୈଦିକ ସିଦ୍ଧାନ୍ତ ତାହାଙ୍କ ସମ୍ମୁଖରେ ପ୍ରକାଶିତ ହୁଏ। ତ ଯଦିଓ ଧ୍ରୁବ ମହାରାଜ ସିଧାସଳଖ ଭଗବାନଙ୍କ ଠାରୁ ଏ ଜ୍ଞାନ ପ୍ରାପ୍ତ କରିଥିଲେ, କିନ୍ତୁ ଧ୍ରୁବ ମହାରାଜଙ୍କର ଜୀବନରେ ନାରଦ ମୁନି ତାଙ୍କର ଗୁରୁଙ୍କର ପ୍ରବେଶ ହିଁ ଏହାର କାରଣ। ତେଣୁ ଗୁରୁଙ୍କର କୃପାରୁ ହିଁ ଜଣେ କୃଷ୍ଣ ଭଗବାନଙ୍କର କୃପାକୁ ପ୍ରାପ୍ତ କରେ, ଆଉ ସେ କୃପା ଦ୍ୱାରା ତାର ଜୀବନକୁ ସେ ସଫଳ କରିଥାଏ। ସେଥିପାଇଁ ଗୁରୁ ଜୀବନରେ ଅନିବାର୍ଯ୍ୟ, ଆଉ ଗୁରୁ ବାସ୍ତବରେ ଭଗବାନଙ୍କର କୃପା ଦ୍ୱାରା ଗୁରୁ ପ୍ରାପ୍ତ ହୁଅନ୍ତି। ଧ୍ରୁବ ମହାରାଜଙ୍କର ଦୃଢ଼ତା ଦେଖି ଅନ୍ତର୍ଯାମୀ ପୁରୁଷ ଧ୍ରୁବଙ୍କର ହୃଦୟରେ ଥିବା ନାରଦ ମୁନିଙ୍କୁ ପ୍ରେରଣା କରିଥିଲେ। ତ କୃଷ୍ଣଙ୍କର କୃପାରେ ଗୁରୁ ପାଇବା ଆଉ ଗୁରୁଙ୍କର କୃପାରେ କୃଷ୍ଣ ପାଇବା, ଏ ହେଉଛି ସିଦ୍ଧାନ୍ତ। ତ ଧ୍ରୁବ ମହାରାଜ ଏଇ ଉଦାହରଣରେ ଆମେ ଜାଣିବାକୁ ପାଇଲେ ଯେ ସେ ତାହାଙ୍କର ଶ୍ରୀ ଗୁରୁ ନାରଦ ମୁନିଙ୍କର ନିର୍ଦ୍ଦେଶରେ ଭକ୍ତି ଯୋଗ ସାଧନାରେ ବ୍ରତୀ ହେଲେ। ସାଧନା ମାର୍ଗରେ ତାଙ୍କର ଦୃଢ଼ ନିଶ୍ଚିତତା ଓ କଠିନ ବ୍ରତ ପାଳନ ସଫଳ ରୂପରେ ସ୍ୱୟଂ ଭଗବାନ ତାହାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ସେଭଳି ଭଗବାନଙ୍କର ଗୌରବ ଗାନ କିମ୍ବା ସ୍ତବ କରିବାକୁ ହେଲେ ଭଗବାନଙ୍କର କୃପା ଲାଭ କରିବା ଆବଶ୍ୟକ। ଅହେତୁକି କୃପା ଲାଭ କରି ନ ପାରିଲେ କେହି ତାଙ୍କର ସମ୍ବନ୍ଧରେ କିଛି ଲେଖିପାରିବେ ନାହିଁ। ତ ବୈଦିକ ଲିଟରେଚର ଲେଖିବା ପାଇଁ ତାଙ୍କୁ କୁହାଯାଏ ଅପୌରୁଷେୟ, ମାନେ ତାଙ୍କର ଯଦି ସାଧାରଣ ଦୋଷ ଥିବ, ଭ୍ରମ, ପ୍ରମାଦ, ବିପ୍ରଳିପ୍ସା, କର୍ଣ୍ଣପଟହ, ତାହେଲେ ସିଏ ଏସବୁ ଲେଖିପାରିବେନି। ଯେମିତି ପ୍ରଭୁପାଦ ଲେଖିଛନ୍ତି ବହି ବଲ୍ଲଭ ବିଦ୍ୟାଭୂଷଣ ଗୋବିନ୍ଦ ଭାଷ୍ୟ, ମାନେ ସ୍ୱୟଂ ଗୋବିନ୍ଦ ତାଙ୍କୁ ଡିଟେକ୍ଟ କରୁଥିଲେ, ସେ ଲେଖୁଥିଲେ। ପ୍ରଭୁପାଦ ବହି ଲେଖିଛନ୍ତି। ପ୍ରଭୁପାଦ କୃଷ୍ଣ ବୁକ୍ ପଢୁଥିଲେ। ଜଣେ ରିପୋର୍ଟର ପଚାରିଲେ, ସ୍ୱାମୀଜୀ, ଆପଣ ତ ନିଜେ ଲେଖିଛନ୍ତି ଏ ବହି, ଆପଣ କାହିଁ ପଢୁଛନ୍ତି? ପ୍ରଭୁପାଦ କହିଲେ, ମୁଁ ଲେଖିନି ଏ ବହି, କୃଷ୍ଣ ଲେଖିଛନ୍ତି। ତ ତାଙ୍କର ଶିଷ୍ୟ ରିପୋର୍ଟର କହିଲା, ଆରେ ଇଏ ବା ଲେଖିଛନ୍ତି, କୃଷ୍ଣ କେମିତି ଲେଖିଲେ? ନା ନାଇଁ, କୃଷ୍ଣଙ୍କର ପ୍ରେରଣା ଦ୍ୱାରା ସେ ଲେଖିଲେ। ପ୍ରଭୁପାଦ କହିଲେ, ନୋ, କୃଷ୍ଣ ରାଇଟ୍ସ। ମାନେ ପ୍ରଭୁପାଦ ସେଟା କହୁଥିଲେ ଡାଇରେକ୍ଟ କୃଷ୍ଣ ଲେଖିଛନ୍ତି, ମାନେ କୃଷ୍ଣଙ୍କ ଯାହା କୁହନ୍ତି ପ୍ରଭୁପାଦ ଲେଖନ୍ତି। ତ ସେଥିପାଇଁ ପ୍ରଭୁପାଦ ପଢୁଥିଲେ। ସେଥିପାଇଁ କୃଷ୍ଣ ଶକ୍ତି ବିନା ନାହିଁ ତାର ପ୍ରବର୍ତ୍ତନ। କିଛି ଆଧ୍ୟାତ୍ମିକ ପୁସ୍ତକ ରଚନା କରିବା ପାଇଁ ସେଭଳି ଏଇ ଚାରି ପ୍ରକାର ଦୋଷରୁ ସେ ଉର୍ଦ୍ଧ୍ୱରେ ଥିବା ଦରକାର। ଜଣେ ଶୁଦ୍ଧ ଭକ୍ତ ସିଧାସଳଖ ପରମାତ୍ମା ଭଗବାନଙ୍କ ସାଥିରେ ତାଙ୍କର ସମ୍ପର୍କ ଥିବ। ଭଗବାନଙ୍କର ପ୍ରେରଣାରେ ହିଁ ସେମାନେ ବେଦିକ ଲିଟରେଚର ଲେଖିପାରିବେ, ଯୋଉଥିରେ କି କିଛି ତ୍ରୁଟି ରହିବ ନାହିଁ। ଭଗବାନଙ୍କର ଗୌରବ ଗାନ, ଇଭେନ୍ ଗୌରବ ଗାନ କରିବା ପାଇଁ ଭଗବାନଙ୍କର ଅହେତୁକୀ କୃପା ଲାଭ କରିବା ଦରକାର, କୃଷ୍ଣ ଶକ୍ତି। ତ ଏଭଳି ଧ୍ରୁବ ମହାରାଜ ପ୍ରାପ୍ତ କରିବା ପରେ ସେ ପ୍ରାର୍ଥନା କରୁଛନ୍ତି। ଧ୍ରୁବ ସ୍ତବ, ଶ୍ଲୋକ କ୍ରମାଙ୍କ 6। ଉତ୍ତମ ଧ୍ରୁବ ମହାରାଜଙ୍କର ପ୍ରାର୍ଥନା। योऽन्तः प्रविश्य मम वाचमिमं प्रसुप्तां सञ्जीवयति अखिलशक्तिधर स्वधाम्ना अन्यस्तहस्तचरणश्रवणं त्वक्कादीन् प्राणं नमो भगवते पुरुषाय तुभ्यम्। ଧ୍ରୁବ ମହାରାଜ କହିଲେ, ହେ ପ୍ରିୟ ଭଗବାନ, ଆପଣ ସର୍ବଶକ୍ତିମାନ। ଆପଣ ମୋ ଭିତରେ ପ୍ରବେଶ କରି ମୋର ହସ୍ତ, ପଦ, କର୍ଣ୍ଣ, ତ୍ୱକ୍, ପ୍ରାଣବାୟୁ ଏବଂ ବିଶେଷ କରି ବାକ୍ ଶକ୍ତି ଆଦି ସମସ୍ତ ସୁପ୍ତ ଇନ୍ଦ୍ରିୟଙ୍କୁ ସଞ୍ଜୀବିତ କରିଅଛନ୍ତି। ମୁଁ ଆପଣଙ୍କୁ ସସମ୍ମାନ ପ୍ରଣାମ ଜଣାଉଛି। ତ ବାସ୍ତବରେ ଆମର ଇନ୍ଦ୍ରିୟ ମାନେ ସବୁ ଶୋଇ ରହିଛନ୍ତି। ଶୋଇ ରହିଛନ୍ତି କଣ? ଅର୍ଥାତ ଆଧ୍ୟାତ୍ମିକ ପ୍ରତି ସେମାନେ ନିସ୍ପୃହ ବା ନ୍ୟୁଟ୍ରାଲ। ଭକ୍ତି ବିନୋଦ ଠାକୁର କହୁଛନ୍ତି, জীব জাগ জীব জাগ গোরা চাঁদে বলি, কত নিদ্রা যাও মায়া পিসাচির। ଆରେ ଲୋକମାନେ ତ ସବୁ ଜାଗୃତ ଅଛନ୍ତି, କିନ୍ତୁ ଜାଗୃତ ଭୌତିକ କାର୍ଯ୍ୟ ପ୍ରତି, ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ସେମାନେ ଶୋଇ ରହିଛନ୍ତି। ତେଣୁ ବ୍ୟକ୍ତିମାନଙ୍କ ହୃଦୟରେ ଆଧ୍ୟାତ୍ମିକ ଚେତନାକୁ ଜାଗୃତ କରିବା। ଯେତେବେଳେ ଭଗବାନଙ୍କର ଏଇ ଶଙ୍ଖଟି ସ୍ପର୍ଶ କଲା, ତ ଧ୍ରୁବ ମହାରାଜଙ୍କର ସବୁ ଇନ୍ଦ୍ରିୟ ଗୁଡ଼ିକ, ବିଶେଷ କରି ତାଙ୍କର ଆଚ୍ଛା, ବଚନ ତ ଜାଗୃତ ହେଇଗଲେ। କୋଉଥିପାଇଁ ନା ଭଗବାନଙ୍କର ଗୁଣଗାନ କରିବା ପାଇଁ, ଭଗବାନଙ୍କର ସେବା କରିବା ପାଇଁ। ତ ଏଭଳି ଚତୁଷ୍କୁମାର ମଧ୍ୟ ଯେତେବେଳେ ବୈକୁଣ୍ଠକୁ ଯାଉଥିଲେ, ଚନ୍ଦନ ଆଉ ତୁଳସୀର ଗନ୍ଧ ତାଙ୍କର ନାକ ଭିତରେ ପ୍ରବେଶ କଲା ଆଉ ତାଙ୍କର ହୃଦୟକୁ ଆନ୍ଦୋଳିତ କରିଥିଲା। ତ ଏଇ ଭଗବାନଙ୍କର କୃପା ଯେତେବେଳେ ଜୀବକୁ ସ୍ପର୍ଶ କରେ, ତାର ସବୁ ଇନ୍ଦ୍ରିୟ ବୃତ୍ତି ଗୁଡ଼ିକ ଆଧ୍ୟାତ୍ମିକ ଦିଗରେ ଜାଗୃତ ହୋଇଯାଏ। ସଞ୍ଜୀବୟତି ଅଖିଳ ଶକ୍ତି ଧର ଶୁଦ୍ଧ ଅନ୍ୟଂଶ ହସ୍ତ ଚରଣ ଶ୍ରବଣ ତୋକ ଆଦିନ ପ୍ରାଣମ ନମେ ଭଗବତେ ପୁରୁଷାୟ। ତ ମୁଁ ସେଇ ଭଗବାନଙ୍କୁ ପ୍ରଣାମ ଜଣାଉଛି, ଯିଏ ମୋର ସବୁ ଇନ୍ଦ୍ରିୟର ପ୍ରଭୁ। ଶ୍ରୀଲ ଭକ୍ତି ବିନୋଦ ଠାକୁର ମଧ୍ୟ ଏହି ଭଜନ ଲେଖିଛନ୍ତି, ଜୀବ ଜାଗ ଜୀବ ଜାଗ। ସେଥିପାଇଁ ଏ ଶ୍ଲୋକରେ ବ୍ୟବହୃତ ସ୍ୱଧାମ୍ନା ଶବ୍ଦର ଅର୍ଥ ହେଉଛି ଅନ୍ତରଙ୍ଗ ଶକ୍ତିଙ୍କ ଦ୍ୱାରା କୃତ। ଭଗବାନଙ୍କର ଚିତ୍ ଶକ୍ତିଙ୍କର କୃପାରୁ ଦିବ୍ୟ ଜ୍ଞାନର ସ୍ମରଣ ସମ୍ଭବ ହୁଏ। ହରେ କୃଷ୍ଣ ମନ୍ତ୍ରରେ ଥିବା ହରେ ଶବ୍ଦ ଭଗବାନଙ୍କର ଚିତ୍ ଶକ୍ତି ସମ୍ବୋଧନ ଅଟେ। ଚିତ୍ ଶକ୍ତିର ପ୍ରକାଶ ବିନା କେହି କେବେ ହେଲେ ଭଗବାନଙ୍କର ଗୌରବ ଗାନ କରିପାରିବେ ନାହିଁ। ତ ଦି ପ୍ରକାର ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି, ବହିରଙ୍ଗ ଶକ୍ତି। ତ ସାଧାରଣ ବଦ୍ଧଜୀବ ମାନେ ଭଗବାନଙ୍କର ବହିରଙ୍ଗ ଶକ୍ତି ମାୟା ଶକ୍ତି ଦ୍ୱାରା ପ୍ରେରିତ ହୋଇ ଭୌତିକ ସଂସାରରେ ତାଙ୍କର ଇନ୍ଦ୍ରିୟକୁ ବିନିଯୋଗ କରନ୍ତି। କିନ୍ତୁ ଯେତେବେଳେ ସାଧୁ ଗୁରୁ ବୈଷ୍ଣବ ଭଗବାନଙ୍କର କୃପା ଜୀବ ପ୍ରାପ୍ତ କରେ, ସେତେବେଳେ ସିଏ ଭଗବାନଙ୍କର ଚିତ୍ ଶକ୍ତି ଅନ୍ତରଙ୍ଗ ଶକ୍ତି ଦ୍ୱାରା ତାର ଇନ୍ଦ୍ରିୟ ମାନେ ଜାଗୃତ ହୁଅନ୍ତି ଏବଂ ସେମାନେ ଭଗବତ ଉନ୍ମୁଖୀ ହୋଇଯାଆନ୍ତି। ଏଥିମଧ୍ୟରେ ଥିବା ପାର୍ଥକ୍ୟ ହେଉଛି ଯେ ପ୍ରାରମ୍ଭରେ ଇନ୍ଦ୍ରିୟ ଗୁଡ଼ିକ ଯନ୍ତ୍ର ଭଳି କ୍ରିୟା କରନ୍ତି, କିନ୍ତୁ ଭଗବତ ଅନୁଭୂତି ଲାଭ ପରେ ସେମାନେ ଅପ୍ରାକୃତ ବା ଦିବ୍ୟ ଚେତନାରେ କ୍ରିୟା କରନ୍ତି। ତ ତାପରେ ସେ ଭଗବାନଙ୍କର କୃପା ପ୍ରାପ୍ତ କରିବା ପରେ ଦିବ୍ୟ ଚେତନାରେ କାର୍ଯ୍ୟ କରିବା ଆରମ୍ଭ କରେ। ତାପରେ ସେ ବୁଝିପାରିବେ ସବୁ କିଛି ଭଗବାନଙ୍କର ଶକ୍ତି। ଏକସ୍ତ୍ୱମେ ଭଗବନ୍ନିଦମାତ୍ମଶକ୍ତ୍ୟା ମୟା କ୍ଷୟରୁଣୟା ଗୁଣୟା ମହଦାଦ୍ୟଶେଷಂ ସୃଷ୍ଟାନୁବିଶ୍ୟ ପୁରୁଷସ୍ତଦସଦ୍ଗୁଣେଷୁ ନାନେବ ଦାରୁଷୁ ବିଭାବସୁ ବଦ୍ବିଭାସि। ହେ ପ୍ରଭୁ, ଆପଣ ହିଁ ସର୍ବୋଚ୍ଚ ବ୍ରହ୍ମ, କିନ୍ତୁ ଆପଣ ଆପଣଙ୍କର ବିଭିନ୍ନ ଶକ୍ତି ଦ୍ୱାରା ପ୍ରାକୃତ ଅପ୍ରାକୃତ ଜଗତରେ ପ୍ରତିଭାତ ହୁଅନ୍ତି। ଏହା ଭୌତିକ ଜଗତକୁ ଆପଣ ହିଁ ଆପଣଙ୍କର ବହିରଙ୍ଗ ଶକ୍ତିରେ ସୃଷ୍ଟି କରିଛନ୍ତି ଏବଂ ନିଜେ ତାହା ମଧ୍ୟରେ ପରମାତ୍ମା ରୂପରେ ପ୍ରତିଭାତ ହେଉଛନ୍ତି। ଆପଣ ହିଁ ପରମ ପୁରୁଷ। ଆପଣ ଅସ୍ଥାୟୀ ଭୌତିକ ଗୁଣମାନଙ୍କ ସାହାଯ୍ୟରେ ନାନା ପ୍ରକାର ରୂପରେ ପ୍ରକାଶିତ ହୋଇଛନ୍ତି। ଯେପରି ବିଭିନ୍ନ ଆକୃତିର କାଷ୍ଠରେ ଅଗ୍ନି ସଂଯୋଗ ହେଲେ ତାହା ସେହି କାଷ୍ଠରେ ଆକୃତି ପରି ଦିଶେ। ତ ଏଠି ସେ ଏଇ ଭୌତିକ ସଂସାର ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ। ଭଗବାନ ସ୍ୱୟଂ ସବୁ କିଛି ରୂପରେ ବିସ୍ତାରିତ ହୋଇଛନ୍ତି, କିନ୍ତୁ ଭଗବାନଙ୍କର ଏ ହଉଛି ଭିନ୍ନ ପ୍ରକୃତି। ଭୂମିରପ ନଲବାୟୁ ଖମନ ବୁଦ୍ଧିରେବ ଚ ଅହଙ୍କାର ଇତି ଆମେ ଭିନ୍ନ ପ୍ରକୃତି ଅଷ୍ଟ। କିନ୍ତୁ ତଥାପି ଭଗବାନ ତା ଭିତରେ କଣ ଆବିର୍ଭାବ ହୋଇ ତାକୁ ଚିତ୍ କରିପାରନ୍ତି। ଯେମିତି ଏଇ ପଥର କିନ୍ତୁ ମୂର୍ତ୍ତି କରି ପ୍ରାଣ ପ୍ରତିଷ୍ଠା କରିବା ଦ୍ୱାରା ଭଗବାନ ସେଥିରେ ଆବିର୍ଭାବ ହୋଇପାରନ୍ତି। ଧ୍ରୁବ ମହାରାଜ ଏକଥା ଭଲ ଭାବରେ ଜାଣିପାରିଲେ ଯେ ଅଦ୍ୱୈତ ବ୍ରହ୍ମ ଭଗବାନ ତାହାଙ୍କର ବିଭିନ୍ନ ଶକ୍ତିମାନଙ୍କ ସହାୟତାରେ କ୍ରିୟା କରନ୍ତି। ଏଠାରେ ଧ୍ରୁବ ମହାରାଜ ବୈଦିକ ସିଦ୍ଧାନ୍ତକୁ ଜାଣିପାରି କହିଲେ, ହେ ଭଗବାନ, ଆପଣ ଆପଣଙ୍କର ଶକ୍ତି ସାହାଯ୍ୟରେ ଭୌତିକ ପ୍ରକାଶର ସର୍ବତ୍ର ପରିବ୍ୟାପ୍ତ ହୋଇଛନ୍ତି। ଭଗବାନଙ୍କର ଏ ଶକ୍ତି ମୌଳିତଃ ଅପ୍ରାକୃତ, କିନ୍ତୁ ଏହା ଅସ୍ଥାୟୀ ଭାବେ ଭୌତିକ ଜଗତରେ କ୍ରିୟା କରୁଥିବା ହେତୁ ଏହାକୁ ମାୟା ଶକ୍ତି ବୋଲି କୁହାଯାଏ। ତ ସିଏ ସର୍ବତ୍ର ଭଗବାନଙ୍କୁ ଦେଖିପାରିଲେ, ଯଦିଓ ସ୍ଥାବର ଜଙ୍ଗମ, କିନ୍ତୁ ତାହା ହଉଛି ଭଗବାନଙ୍କର ଶକ୍ତି। ଭଗବାନ ଚାହିଁଲେ ସେଥିରେ ଆବିର୍ଭାବ ହୋଇପାରିବେ ବା ଭଗବାନ ସେଥିରେ ସୂକ୍ଷ୍ମ ରୂପରେ ଅଛନ୍ତି। ତ ଭୌତିକ ଜଗତରେ କ୍ରିୟା କରୁଥିବା ହେତୁ ଏହାକୁ ମାୟା ଶକ୍ତି ବୋଲି କୁହାଯାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭକ୍ତଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କ ନିମିତ୍ତ ଭଗବାନଙ୍କର ଏ ଶକ୍ତି ବହିରଙ୍ଗ ଶକ୍ତି ଭାବରେ କ୍ରିୟା। ତ ସେଇ ଶକ୍ତି ଜଣେ ଭକ୍ତଙ୍କ ପାଇଁ ଅନ୍ତରଙ୍ଗ ଶକ୍ତି ଭାବରେ କାର୍ଯ୍ୟ କରିବ, ଆଉ ସେଇ ଶକ୍ତି ଭଗବାନଙ୍କର ଜଣେ ଭକ୍ତ ଯିଏ ନୁହଁ ତା ପାଇଁ ବହିରଙ୍ଗ ବା ମାୟା ଶକ୍ତି ରୂପରେ କାର୍ଯ୍ୟ କରିବ। କହିବାରେ ସେଇ ସେମ୍ ଶକ୍ତି କେମିତି ହବ? ସେଇ କରେଣ୍ଟ ଫ୍ରିଜ ମଧ୍ୟରେ ପଶିଲେ ସେ ଥଣ୍ଡା ଦବ, ସେଇ କରେଣ୍ଟ ହିଟର ମଧ୍ୟରେ ପଶିଲେ ସେ ଗରମ। ତ କରେଣ୍ଟଟା ଗୋଟେ ହେଲେ ମଧ୍ୟ ତାର ଏଭଳି। ତ ଆମର କିଭଳିଆ ଡିମାଣ୍ଡ ରହିଛି ଭଗବାନଙ୍କ ସାଥିରେ ରେସିପ୍ରୋକେସନ ଭାବ ଅନୁସାରେ ଭଗବାନ ଆମ ସାଥିରେ ରେସିପ୍ରୋକେଟ କରନ୍ତି। ତ ଫ୍ରିଜ ଯଦି ଲଗାଇବା କରେଣ୍ଟରୁ ଥଣ୍ଡା ବାହାରିବ, ହିଟର ଲଗାଇଲେ କରେଣ୍ଟରୁ ଗରମ ବାହାରିବ। ତ ସେଇ ଭଗବାନ ଯଦି ଜୀବର ଇନ୍ଦ୍ରିୟ ତୃପ୍ତି କରିବାର ଅଭିଳାଷ ଅଛି, ତାହେଲେ ସେ ବହିରଙ୍ଗ ମାୟା ଶକ୍ତି ରୂପରେ ଭଗବାନଙ୍କର ଶକ୍ତି କାର୍ଯ୍ୟ କରେ। ଆଉ ଯଦି ଭଗବାନଙ୍କର ସେବା କରିବାର ଅଭିଳାଷ ରହିଛି, ତାହେଲେ ଭଗବାନଙ୍କର ଶକ୍ତିଟା ଅନ୍ତରଙ୍ଗ ଶକ୍ତି ଚିତ୍ ଶକ୍ତି ରୂପରେ କାର୍ଯ୍ୟ କରିବ। ଏହିପରି ହେବାର କାରଣ ହେଉଛି ଶକ୍ତି ମୌଳିକ ଭାବରେ ଚିତ୍ ବା ଅପ୍ରାକୃତ ଅଟେ, ତାହା ଭୌତିକ ନୁହେଁ। କୁହାଯାଇଛି ବିଷ୍ଣୁ ଶକ୍ତି ପରାପ୍ରୋକ୍ତ। ମୂଳ ଶକ୍ତି ଏକ ଭକ୍ତଙ୍କୁ ପ୍ରେରଣା ଦିଅନ୍ତି ଏବଂ ସେଇଥି ଯୋଗୁଁ ସେ ଭକ୍ତ ତାଙ୍କର ସମସ୍ତ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଭଗବାନଙ୍କର ସେବାରେ ନିଯୁକ୍ତ କରନ୍ତି। ବାସ୍ତବରେ ଶକ୍ତି ସବୁ କିଛି ଭଗବାନଙ୍କର ସ୍ରୋତ, କିନ୍ତୁ ଜୀବର ଅଭିଳାଷ ଅନୁସାରେ ଏଇ ମାୟା ଶକ୍ତି। ଯେମିତି ପାର୍କ ଆଉ ଜେଲ ଦିଟା ଯାକ ସରକାରଙ୍କର ଡିପାର୍ଟମେଣ୍ଟ, କିନ୍ତୁ ଜେଲରେ ଜୀବକୁ ଦଣ୍ଡ ଦିଆହଉଛି, ପାର୍କ ସିନେମା ହଲରେ ଜୀବକୁ ଆମୋଦ ଦିଆଯାଉଛି। କାହିଁକି ନା ସେଇଟା ସେ ଭୁଲ କରିଛି। ତ ଜୀବର ଅଭିଳାଷ ଅନୁସାରେ ତାକୁ ସରକାରଙ୍କର ଫେସିଲିଟି ମିଳେ। ସେଇଭଳି ଏକ୍ଜାକ୍ଟ ଭକ୍ତମାନଙ୍କ ପାଇଁ ସ୍ୱଧାମ କ୍ରିୟା କରେ, କିନ୍ତୁ ଅଭକ୍ତ ମାନଙ୍କ ନିମିତ୍ତ ମାୟା ଶକ୍ତି ଏ ଭୌତିକ ଧାମ କ୍ରିୟା କରେ, ଜେଲ। ତାପରେ ଅଷ୍ଟମ ଶ୍ଲୋକରେ ଆମେ ଦେଖିବା ଭଗବାନ ହିଁ ଶରଣ, କେବଳ ଶରଣ ଭଗବାନ ହିଁ। ହେ ପ୍ରଭୁ, ଶ୍ରୀ ବ୍ରହ୍ମାଜୀ ଆପଣଙ୍କର ସମ୍ପୂର୍ଣ୍ଣ ଶରଣାଗତ। ଆପଣ ପ୍ରଥମେ ତାଙ୍କୁ ଯେଉଁ ଜ୍ଞାନ ପ୍ରଦାନ କରିଥିଲେ ତାହା ଦ୍ୱାରା ସେ ସମଗ୍ର ବିଶ୍ୱକୁ ଅନୁଭବ ଓ ଦର୍ଶନ କରିପାରିଥିଲେ। ଠିକ ସେହିପରି ଜଣେ ସୁପ୍ତ ତଥିତ ବ୍ୟକ୍ତି ନିଜର ପ୍ରାଥମିକ କର୍ତ୍ତବ୍ୟ ଗୁଡ଼ିକୁ ସ୍ମରଣ କରିଥାଏ। ଆପଣ ମୁମୁକ୍ଷୁ ଜନଙ୍କର ପରମ ଆଶ୍ରୟ ଓ ଆର୍ତ୍ତଜନ ବନ୍ଧୁ, ତେଣୁ ଜଣେ ଜ୍ଞାନୀ ସିଦ୍ଧ ବ୍ୟକ୍ତି ଆପଣଙ୍କୁ କିପରି ଭୁଲି ଯାଇପାରିବେ? ତ ଜ୍ଞାନ ସିଦ୍ଧ ବ୍ୟକ୍ତି ଭଗବାନ ହେଉଛନ୍ତି ମୁମୁକ୍ଷୁ ବା ବନ୍ଧୁ। ଯେମିତି ପାଣିଟା ସବୁବେଳେ ତଳକୁ ଗତି କରେ, ସେଭଳି ନମ୍ରତା ବ୍ୟକ୍ତି ହିଁ ଭଗବାନଙ୍କର କୃପା ପ୍ରାପ୍ତ କରିବାର ଯୋଗ୍ୟ। ଅକିଞ୍ଚନ ତ୍ୱମ୍ ଅକିଞ୍ଚନ ଗୋଚରମ, କୁନ୍ତି ମହାରାଣୀଙ୍କର ପ୍ରାର୍ଥନା। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭିର। ଶ୍ଲୋକରେ କୁହାଯାଇଛି, ସେଠି ଯେତେ ଅଧିକ ପରିମାଣରେ ଭଗବତ ଶକ୍ତି ତାହାକୁ ଉତ୍ସାହ ପ୍ରଦାନ କରିବ। ଶ୍ରୀମଦ୍ ଭାଗବତରେ ଭଗବାନ କହିଛନ୍ତି, ଯେଉଁମାନେ ସତତମ ପ୍ରୀତିପୂର୍ବକ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଥାନ୍ତି, ଭଗବାନ ସେମାନଙ୍କୁ ଅନ୍ତରରୁ ବୁଦ୍ଧି। ତେଷାମ ସତତ ଯୁକ୍ତାନାମ ଭଜତାମ ପ୍ରୀତିପୂର୍ବକ। ଭଗବତ କୃପାରୁ ସେ ଅଧିକ ଭାଗବତୀ ଶକ୍ତି ପାଉଥିବା ହେତୁ ଭଗବାନଙ୍କର ପ୍ରତି କୃତଜ୍ଞ ହୋଇ ରହେ। ଯେହେତୁ ଭଗବାନଙ୍କ ଠାରୁ ସେ ପାଉଛି, ସେଥିପାଇଁ ଭଗବାନଙ୍କ ପ୍ରତି କୃତଜ୍ଞ। ଆକ୍ଚୁଆଲି ସମସ୍ତେ ଭଗବାନଙ୍କ ଠାରୁ ପାଉଛନ୍ତି। ଯିଏ ଭଗବାନଙ୍କୁ ମାନୁନି, ସିଏ ମଧ୍ୟ ଭଗବାନଙ୍କର କୃପା ପାଉଛି, ସୂର୍ଯ୍ୟ, ବର୍ଷା, ଜଳ, ବାୟୁ ହିସାବରେ। କିନ୍ତୁ ସେ ତାର ଅଜ୍ଞାନତା ବଶ ଏହା ସ୍ୱୀକାର କରିପାରୁନି। ଉଦାହରଣ ଦେଇ କୁହାଯାଇଛି, ଏକ ଭକ୍ତ ଆପାତତଃ ଦୃଷ୍ଟିରେ ସମସ୍ତ ଦିବସ ନିଦ୍ରା ତ୍ୟାଗ କରି ରହିପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ପରମାର୍ଥିକ ଜ୍ଞାନ ଲୋକ ଲାଭ ନ କରିଛି, ସେ ପର୍ଯ୍ୟନ୍ତ ସେ ପ୍ରକୃତ ପକ୍ଷେ ଶୋଇଛନ୍ତି ବୋଲି ବୁଝିବାକୁ ପଡିବ। ତ ଜଣେ ବ୍ୟକ୍ତି ଜାଗୃତ ଅଛି, କିନ୍ତୁ ତଥାପି ତାକୁ କୁହାଯାଉଛି ସେ ଶୋଇଛି। ଭକ୍ତି ବିନୋଦ ଠାକୁର କହୁଛନ୍ତି, ଶୋଇଛି କଣ ନା ସେ ଯେ ପର୍ଯ୍ୟନ୍ତ ସେ ପ୍ରକୃତ ପକ୍ଷେ ଶୋଇ ରହିଛି ବୋଲି ବୁଝିବାକୁ ହେବ, ଜ୍ଞାନ ଲୋକ ଲାଭ ନ କରିଛି, ସେ ପାରମାର୍ଥିକ ଜ୍ଞାନ ଲୋକ। ସେ ରାତ୍ରିରେ ନିଦ୍ରା ଯାଇପାରନ୍ତି ଏବଂ ଦିବା ଭାଗରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିପାରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଜ୍ଞାନ ଲୋକ ଲାଭ କରିବା ସ୍ତରକୁ ନ ଆସିଥାନ୍ତି, ସେ ପର୍ଯ୍ୟନ୍ତ ଅଛନ୍ତି ବୋଲି ବୁଝିବାକୁ ହେବ। ଭଗବତ ଗୀତାରେ ମଧ୍ୟ ଏକଥା ପ୍ରଭୁପାଦ ଲେଖିଛନ୍ତି, ୟା ନିଶା ସର୍ବଭୂତାନାଂ ତସ୍ୟ ଜାଗ୍ରତି ସଂଯମୀ, ୟସ୍ୟ ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନଃ। ଯୋଉଟା ସାଧାରଣ ଲୋକଙ୍କ ପାଇଁ ରାତି, ସେଟା ଆତ୍ମସଂଯମୀ ପାଇଁ ଦିନ। ଯୋଉଟା ସାଧାରଣ ଲୋକଙ୍କ ପାଇଁ ଦିନ, ସେଟା ଆତ୍ମସଂଯମୀ ପାଇଁ ରାତି। ଇନ୍ଦ୍ରିୟ ତୃପ୍ତିରେ ସାଧାରଣ ବଦ୍ଧଜୀବ ଆଗ୍ରହ ପ୍ରକାଶ କରି ଆକ୍ଟିଭ ରୁହନ୍ତି, କିନ୍ତୁ ଭକ୍ତମାନେ, ଯୋଉମାନେ ଆଧ୍ୟାତ୍ମିକବାଦୀ, ସେମାନେ ଇନ୍ଦ୍ରିୟ ତୃପ୍ତିରେ କଣ ହୁଅନ୍ତି? ଶୋଇଯାଆନ୍ତି ବା ସେଥିରେ ସେମାନେ ଇଣ୍ଟରେଷ୍ଟ ନିଅନ୍ତି। କିନ୍ତୁ ଏମାନେ ଯୋଉଥିରେ ଇଣ୍ଟରେଷ୍ଟ ନିଅନ୍ତି, ଭୌତିକବାଦୀ ସେଥିରେ ଇଣ୍ଟରେଷ୍ଟ ନିଅନ୍ତି। ତ ଏଇ କଥା ଏଠି କରାହେଇଛି। ଭଗବାନଙ୍କୁ ଏଠାରେ ଆର୍ତ୍ତବନ୍ଧୁ ବୋଲି ସମ୍ବୋଧନ କରାଯାଇଛି। ଏହାର ଅର୍ଥ ଆର୍ତ୍ତଜନ ବନ୍ଧୁ। ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ଜ୍ଞାନ ଅନୁଶୀଳନକାରୀ ବ୍ୟକ୍ତି ବହୁ ଜନ୍ମ ପରେ ଭଗବାନଙ୍କୁ ପ୍ରାପ୍ତ ହୁଏ। ବହୂନାମ ଜନ୍ମନାମ ଜ୍ଞାନବାନ ପ୍ରପଦ୍ୟତେ। କିନ୍ତୁ ଭଗବାନଙ୍କର ଭକ୍ତ ଅତି ସହଜରେ ଭଗବାନଙ୍କୁ ପ୍ରାପ୍ତ କରିବେ। କୌଣସି ମୁହୂର୍ତ୍ତରେ ଭଗବାନଙ୍କୁ ବିସ୍ମୃତ ହୋଇପାରିବ ନାହିଁ। ଭଗବାନଙ୍କର ଭକ୍ତ କେବେ ହେଲେ ଭଗବାନଙ୍କୁ ବିସ୍ମୃତ ହୋଇପାରିବ ନାହିଁ। ଶ୍ଲୋକ କ୍ରମାଙ୍କ 9 ଦେଖୁଛନ୍ତି, ତାହେଲେ କିଛି କାହିଁକି ଏଭଳି ପୂଜା କରୁଛନ୍ତି? ତ ମୋଟିଭେଟେଡ ଓର୍ସିପର, ମାନେ କିଛି ଭୌତିକ ଦ୍ଵାରା, କାମସ୍ତୈସ୍ତୈର ହିତ ଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତା। ଦେବାଦେବୀ ପୂଜା କରନ୍ତି ବା କିଛି ଶକ୍ତିର ଉପାସନା କରନ୍ତି, କାହିଁକି? ସେମାନେ କିଛି ଭୌତିକ। ନ୍ಯೂನಂ ବିମୁଷ୍ଟମତୟସ୍ତବ ମାୟୟା ତେ ଯେ ତ୍ୱಂ ଭବାପ୍ୟୟ ବିମୋକ୍ଷଣମ୍ ଅନ୍ୟ ହେତୋଃ ଅର୍ଚନ୍ତି କଳ୍ପକତରୁ କରୁଣୋପଭୋଗ୍ୟମ୍ ଇଚ୍ଛନ୍ତି ଯତ୍ ସ୍ପର୍ଶର୍ଜ ନିରୟପି ନୃଣାମ୍। ଯେଉଁମାନେ ଚର୍ମାବୃତ ଏହି ଶରୀରର ଇନ୍ଦ୍ରିୟ ଉପଭୋଗ ନିମିତ୍ତ ଆପଣଙ୍କର ଆରାଧନା କରନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ମାୟିକ ଶକ୍ତି ଦ୍ୱାରା ମୋହିତ ହୋଇଛି। ଆପଣ ବାଞ୍ଛା କଳ୍ପତରୁ ଓ ଜନ୍ମ ମୃତ୍ୟୁର ବିମୁକ୍ତି ଦାତା ଅଟନ୍ତି। ଏପରି ପୁରୁଷଙ୍କୁ ପାଇ ମୋ ଭଳି ଯେଉଁ ମୂର୍ଖ ବ୍ୟକ୍ତିଗଣ ଆପଣଙ୍କ ଠାରୁ ବିଷୟ ଭୋଗ କାମନା କରନ୍ତି, ସେମାନେ ବାସ୍ତବିକ ମହାନ ମୂର୍ଖ ଅଟନ୍ତି, କାରଣ ଇନ୍ଦ୍ରିୟ ଉପଭୋଗ ତ ନର୍କ ସ୍ଥିତ ମଧ୍ୟ ମିଳେ, ନର୍କ ସ୍ଥିତିରେ ମଧ୍ୟ ମିଳେ। ମାନେ ଘୁଷୁରୀ ମଧ୍ୟ ସେ ଗଟରରେ ରହି ବିଷ୍ଠା ଖାଇ ସିଏ ମଧ୍ୟ ଇନ୍ଦ୍ରିୟ ସୁଖ ଉପଭୋଗ କରୁଛି। ଏକଥା ଶ୍ରୀଲ ଗୌରଗୋବିନ୍ଦ ମହାରାଜଙ୍କର ଗୋଟେ ଲେକ୍ଚର ମୁଁ ଶୁଣିଥିଲି। ଇନ୍ଦ୍ର ଯେତେବେଳେ ସିଏ ଅଭିଶାପ ହେଇକି ଘୁଷୁରି ହେଇଥିଲା, ତ ଘୁଷୁରି ହେଇକି ମଧ୍ୟ ସିଏ ସେଠି ତାର ପିଲା ଛୁଆ ପତ୍ନୀ ତାର ରାଜ୍ୟ ବିସ୍ତାର କରିଦେଲା। ତାର ଯେତେବେଳେ ଟେନ୍ୟୁର ସରିଲା ଆଉ ସ୍ୱର୍ଗରୁ ଦେବତା ମାନେ ଆସେ, ଆରେ ଇନ୍ଦ୍ର, ତମେ ସ୍ୱର୍ଗକୁ ଆସିଯିବ, ତମର ଦଣ୍ଡର ପରିମାଣ ବା ଟେନ୍ୟୁର ସରିଗଲା। ତ ଇନ୍ଦ୍ର କହୁଛନ୍ତି, ସେଠାରେ କଣ ସ୍ୱର୍ଗରେ ବିଷ୍ଠା ମିଳିବ? ତାହେଲେ ମୁଁ ଯାଇ ସେଠି କଣ କରିବି? ଏଠି ମୋ ପାଇଁ ଠିକ ଅଛି। ତ ଅର୍ଥାତ୍ ଏ ଯୋଉ ଇନ୍ଦ୍ରିୟ ତୃପ୍ତି କରିବା ଏଟା ନର୍କରେ ମଧ୍ୟ ପ୍ରାପ୍ତ ହେଇପାରିବ। କିନ୍ତୁ ଯୋଉ ବ୍ୟକ୍ତିମାନେ ଭଗବାନଙ୍କର ଆରାଧନା କରି ଏଇ ଚର୍ମ ଇନ୍ଦ୍ରିୟ, ଭୌତିକ ଇନ୍ଦ୍ରିୟ ସୁଖ ପାଇଁ ଭଗବାନଙ୍କୁ କାମନା କରୁଛନ୍ତି, ସେମାନେ ବାସ୍ତବରେ ମହାମୂର୍ଖ। আমি ଭଜେ ଏଇ ମୂର୍ଖ ମାଗେ ବିଷୟ ସୁଖ, আমি ବିଜ୍ଞ ଏଇ ମୂର୍ଖ ବିଷ କେନ ଦେବା, ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବା। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆରେ ଇଏ ତ ମୂର୍ଖ, ଭଜନ କରୁଛି ମୋର, କିନ୍ତୁ ମାଗୁଛି ବିଷୟ ସୁଖ। ଠିକ ଅଛି, ସେ ଅଜ୍ଞାନୀ ମୂର୍ଖ ଜାଣୁନାହିଁ, କିନ୍ତୁ ମୁଁ ତ ଜ୍ଞାନୀ, ମୁଁ କାହିଁ ତାକୁ ବିଷୟ ସୁଖ ଦେବି, ଯାହାଦ୍ୱାରା କି ସେ ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ପଡିବ। ସ୍ୱଚରଣାମୃତ ଦିଆ ବିଷୟ ଭୁଲାଏ। ଏଠି ଧ୍ରୁବ ମହାରାଜ ମଧ୍ୟ ନିଜକୁ କହୁଛନ୍ତି, ଅନୁତାପ କରୁଛନ୍ତି କି ମୁଁ ଆପଣଙ୍କ ଭଳି ମହାନ ପୁରୁଷ ଭଗବାନଙ୍କୁ, ମୁଁ ଆପଣଙ୍କୁ ଭଜନ କଲି, କିନ୍ତୁ ମୁଁ ଗୋଟେ ରାଜ୍ୟ ସୁଖ ମାଗୁଛି, ମତେ ବଡ ରାଜ୍ୟ ଦିଅ। ତ ମୋ ଭଳି ମୂର୍ଖ କିଏ ନାହାନ୍ତି, ଯିଏ ନ ଧନମ ନ ଜନମ ନ ସୁନ୍ଦରୀ, ଧନ ଜନ ସୁନ୍ଦରୀ କବିତା ଭଗବାନଙ୍କୁ ପୂଜା କରି ଅଭିଳାଷ କରୁଛି, ସେ ବାସ୍ତବରେ ଅଳ୍ପ ବୁଦ୍ଧିମାନ। କାରଣ ତାହା ଅନିତ୍ୟ, ନର୍କ ଭଳି ପରିସ୍ଥିତିରେ ଇତର ଯୋନିରେ ମଧ୍ୟ ତାହା ପ୍ରାପ୍ତ କରାଯାଇ ପାରିବ। ତାକୁ ମୋଟିଭେଟେଡ ଓର୍ସିପର, ଅହେତୁ କି ଅପ୍ରତିହତ ଭକ୍ତି ନୁହଁ ବା ଅନ୍ୟ ଅଭିଳାଷିତ ଭକ୍ତି ନୁହଁ। ଦଶମ ଶ୍ଲୋକ। ତାପରେ କେମିତି ଦେଖିବା ଆମେ ସୁପରିୟରିଟି ଅଫ ଭକ୍ତି, ତାଠୁ ଟିକେ ସୁପରିୟର ଲେଭେଲ। ସେ ବି ଭକ୍ତ, କିନ୍ତୁ ସେ କଣ ନା ଆମେ ତାକୁ କହିବା ସକାମ ଭକ୍ତ, ଜ୍ଞାନ ମିଶ୍ର, କର୍ମ ମିଶ୍ର ଏଭଳି। ଯା ନିବୃତ୍ତି ସ୍ତନ ଭୃତା ତବ ପାଦ ପଦ୍ମ ଧ୍ୟାନାଦ ଭବ ଜନ କଥା ଶ୍ରବଣେନ ସ୍ୟାତ୍, ସା ବ୍ରହ୍ମଣि स्वमहिमान्यपि ନାଥମାଭୂत् କಂ ତ୍ୱନ୍ତକାଶୀ ଲଳିତାତ୍ ପତତାಂ ବିମାନାତ୍। ହେ ଭଗବାନ, ଆପଣଙ୍କର ଶ୍ରୀ ଚରଣାରବିନ୍ଦ ଧ୍ୟାନ ଓ ଆପଣଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କ ଠାରୁ ଆପଣଙ୍କର ଲୀଳା କଥା ଶ୍ରବଣ କରି ଯେଉଁ ଆନନ୍ଦ, ଅନନ୍ତ ଆନନ୍ଦ ଲାଭ ହୁଏ, ବ୍ରହ୍ମାନନ୍ଦରେ ସେ ପ୍ରକାର ସୁଖ ଅନୁଭୂତ ହୁଏନି। କାରଣ ନିର୍ବିଶେଷ ବ୍ରହ୍ମ ଲୀନରେ ସେ ପ୍ରକାର ସୁଖ କାରଣ ନିର୍ବିଶେଷ ବ୍ରହ୍ମ ଲୀନ ହୋଇ ବ୍ୟକ୍ତି ଭଗବାନଙ୍କ ସହ ଏକ ହୋଇଗଲା ବୋଲି ଭାବେ। ଯେହେତୁ ଆପଣଙ୍କ ଠାରେ ପ୍ରେମମୟୀ ସେବା ଲବ୍ଧ ଦିବ୍ୟାନନ୍ଦ ସମ୍ମୁଖରେ ବ୍ରହ୍ମାନନ୍ଦ ଧ୍ୟାନ ନ୍ୟୁନ ସ୍ୱର୍ଗ ଲାଭରେ କ୍ଷଣିକ ଆନନ୍ଦ ଅବା କେଉଁ ମୂଲ୍ୟ ଥାଏ, ତାହା ତ କାଳ ରୂପକ ଖଡ୍ଗ ଦ୍ୱାରା ଖଣ୍ଡିତ ହୋଇପାରେ। ସ୍ୱର୍ଗ ଲାଭ କଲା ପରେ ମଧ୍ୟ ସମୟକ୍ରମେ ପୁଣି ଥରେ ମର୍ତ୍ତ୍ୟ ଲୋକରେ ପତିତ ହୁଏ। କ୍ଷଣେ ପୁଣ୍ୟେ ମର୍ତ୍ତ୍ୟ ଲୋକମ ବିଶନ, ସ୍ୱର୍ଗକୁ ଯିବ କିନ୍ତୁ ସେଇ ପୁଣ୍ୟ ନଷ୍ଟ ହେଲେ ପୁଣି ଆଉ ଥରେ ମର୍ତ୍ତ୍ୟରେ ପ୍ରବେଶ କରିବ। ତ ଶିଲ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ମଧ୍ୟ କଥା କହିଛନ୍ତି, ଭୁକ୍ତି ମୁକ୍ତି ସ୍ପୃହା ୟାବତ ପିଶାଚି ହୃଦୟ ବର୍ତ୍ତତେ ତାବତ ଭକ୍ତି ସୁଖ କ୍ଷେତ୍ର କଥମ ଅଦ୍ଭୁଦୟ ଭବେ। ଭୁକ୍ତି ମୁକ୍ତି ସ୍ପୃହା ୟାବତ ପିଶାଚି ହୃଦୟ ବର୍ଷତେ, ଭୁକ୍ତି ଆଉ ମୁକ୍ତିକୁ ପିଶାଚି ସହିତ ତୁଳନା କରାଯାଇଛି, ରାକ୍ଷସ। କାରଣ ଭୁକ୍ତି ଆଉ ମୁକ୍ତିର ଅଭିଳାଷ ଯଦି ହୃଦୟରେ ଅଛି, ତାବତ ଭକ୍ତି ସୁଖସ୍ୟ ଅତ୍ର କଥମ ଅଦ୍ଭୁଦୟ ଭବେ, ତାର ଭକ୍ତି ରୂପକ ସୁଖ ସେଠାରେ କିଭଳି ଉତ୍ପନ୍ନ ହେଇପାରିବ? କାରଣ ସେଠି ତାର ହୃଦୟରେ ପିଶାଚି, ଭୁକ୍ତି ମୁକ୍ତି ରୂପକ ପିଶାଚି ଯାଇ ସେଠି କଣ କରିଛି ନା ଅପବିତ୍ର କରିଛି। ସେଥିପାଇଁ ମୁକ୍ତି ପ୍ରାପ୍ତ କରିବା କମ ତ ଅନ୍ତକାଶୀ ଲୁଲିତା ପତତାମ ବିମାନାତ, ଯୋଉମାନେ ଅରୁହ କୃଚ୍ଛନ ପରମ ପଦମ ତତ ପତନ୍ତି ଅଧ, ତ ସେମାନେ ଯଦିଓ ବ୍ରହ୍ମ ସ୍ତରରେ ପହଞ୍ଚି ପାରନ୍ତି, କିନ୍ତୁ ଆତ୍ମାର ସ୍ୱଭାବ ସେଠି ଭଗବାନଙ୍କର ନିତ୍ୟ ସେବାରେ ବିନିଯୋଗ ନ ହେବା ଯୋଗୁଁ ସେଠାର ପୁଣି ପତନ। ଭୌତିକ ଦୃଷ୍ଟିରେ ମଧ୍ୟ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିସନ୍ତି, ପୁଣ୍ୟ କରି ସ୍ୱର୍ଗକୁ ଯିବ, ପୁଣ୍ୟ ସରିଲା ପରେ ପୁଣି ଏଠିକି ଆସିବ। ତ ଭୁକ୍ତି ଆଉ ମୁକ୍ତି ଦିଟା ଯାକ କଣ ନା ପିଶାଚି। ସେଠି ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ ନଥାଏ, ସେଠି ଭଗବାନ ନିବାସ କରନ୍ତି। କିନ୍ତୁ ଭଗବାନଙ୍କର ଭକ୍ତମାନେ ଧ୍ୟାନତ ଭବଜନ କଥା ଶ୍ରବଣେନ ବା ସ୍ୟାତ୍ ସା ବ୍ରହ୍ମଣୀ, ଯୋଉମାନେ ଭଗବାନଙ୍କର ସଙ୍ଗରେ ହରି କଥା ରୂପେ ଆନନ୍ଦକୁ ପ୍ରାପ୍ତ କରୁଥାନ୍ତି, ସେମାନେ ଏଭଳି ଭୁକ୍ତି ଆଉ ମୁକ୍ତି କେବେ ହେଲେ ଅଭିଳାଷା କରନ୍ତି ନାହିଁ। ତ ତାହେଲେ ଧ୍ରୁବ ମହାରାଜ କଣ ଚାହୁଁଛ? ରାଜ୍ୟ ଚାହୁଁଛ, ମୁକ୍ତି ଚାହୁଁଛ ନା କଣ ଚାହୁଁଛ? ଭକ୍ତି ମୋହ ପ୍ରଭବତା ତୋଇ ମେ ପ୍ରସଙ୍ଗ ଭୂୟାତ ଅନନ୍ତ ମହତମ ଅମଲାଶୟାନମ येनाञ्जसलुलुम् उरुगासनं भवाध्मि निस्याभवत् ଗୁଣକଥାମୃତପାନମତ୍ତଃ। ତ ଭକ୍ତ ସଙ୍ଗ, ଧ୍ରୁବ ମହାରାଜ କହିଲେ, ହେ ଅନନ୍ତ, ନିରନ୍ତର ପ୍ରବାହିତ ନଦୀର ତରଙ୍ଗ ଭଳି ସର୍ବଦା ଆପଣଙ୍କର ଜ୍ଞାନାତୀତ ପ୍ରେମମୟୀ ଭକ୍ତି ସେବାରେ ନିମଗ୍ନ ମହାନ ଭକ୍ତମାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ମତେ ଆଶୀର୍ବାଦ କର। ସେଇ ଭକ୍ତମାନେ ସମ୍ପୂର୍ଣ୍ଣ କଳ୍ମଷହୀନ ଜୀବନ ଅତିବାହିତ କରନ୍ତି। ଏ ପ୍ରକାର ମହତ୍ ସଙ୍ଗ ବଳରେ ମୁଁ ଆପଣଙ୍କର ଅନନ୍ତ ଶାଶ୍ୱତ ଗୁଣ କଥାମୃତ ପାନ ଉନ୍ମତ୍ତ ହୋଇ ଅତିଶୟ ଦୁଃଖ ପରିପୂର୍ଣ୍ଣ ଏଇ ଭୀଷଣ ଭବ ସମୁଦ୍ର ଅନାୟାସରେ ଉତ୍ତୀର୍ଣ୍ଣ ହେବ। ତ ଯିଏ ବି ଭଗବାନଙ୍କର ଦର୍ଶନ ପ୍ରାପ୍ତ କରିଛି, ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ, ସେମାନେ ବି ଭଗବାନଙ୍କର ଭକ୍ତ ସଙ୍ଗ ପାଇଁ ଅଭିଳାଷ କରୁଛନ୍ତି। ଭକ୍ତ ସଙ୍ଗ କି ସାଧୁ ସଙ୍ଗ, କାରଣ ଭଗବାନଙ୍କ ଦର୍ଶନରେ ମଧ୍ୟ ଠାରୁ ଭଗବାନଙ୍କର ଭକ୍ତଙ୍କ ମେଳରେ ଭଗବାନଙ୍କର ପୁଣ୍ୟ ବୀରମୟୀ କଥା ରୂପୀ ଆନନ୍ଦ ଅଧିକ। ନୟତ୍ର ବୈକୁଣ୍ଠ କଥା ସୁଧାପକା, ନୟତ୍ର ବୈକୁଣ୍ଠ କଥା ସୁଧାପକା ନ ସାଧବ। ତ ଏଇ କଥା ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାହେଇଛି। ସୁରେଶ ଲୋକପି ନବୈଶ ସେବିତ ନୟତ୍ର ଯଜ୍ଞ ମଖା ମହୋତ୍ସବ ନୟତ୍ର ବୈକୁଣ୍ଠ କଥା ସୁଧାପକା। ଯୋଉଠି ଭଗବାନଙ୍କର ମହୋତ୍ସବ ହଉନି, ଯୋଉଠି ସାଧୁ ସନ୍ଥ ମାନଙ୍କର ଆଗମନ ହଉନି, ଯୋଉଠି ଭଗବାନଙ୍କର କଥା କୀର୍ତ୍ତନ ହଉଛି, ସୁରେଶ ଲୋକପି, ଯଦି ସେଟା ସ୍ୱର୍ଗ ହେଇଥାଏ ବି ସେଠି ଭକ୍ତମାନେ ଯିବାକୁ ଇଚ୍ଛା କରନ୍ତି ନାହିଁ। ତ ଭଗବାନ ଭକ୍ତି ମୁହୁର ପ୍ରଭାବତା, କାରଣ ଭଗବତ କଥା ସେ ହଉଛି ମଞ୍ଜି, ଯୋଉଟା କି ହୃଦୟରେ ଭଗବତ ଭକ୍ତି ପ୍ରଦାନ କରେ। ସତାମ ପ୍ରସଙ୍ଗ ମମ ବୀର ସମ୍ବିତେ ଭବନ୍ତି ହୃତ କର୍ଣ୍ଣ ରସାୟନ କଥା। ତ ରସାୟନ, ରସାୟନ ହେଲା ଆମେ ଯୋଉ ଚାମନ ପ୍ଲସ ଖାଉଛେ, ରସାୟନ ଯୋଉଟା କି ବୃଦ୍ଧ ଆଉ ହବାକୁ ଦବନି, କି ବ୍ୟକ୍ତିର ଭକ୍ତିଟାକୁ ସବୁବେଳେ କଣ ନା ସତେଜ ରଖିବ। କେବଳ ଶୁଦ୍ଧ ଭକ୍ତଙ୍କ ସାନ୍ନିଧ୍ୟରେ ଭଗବାନ କୃଷ୍ଣ କଥା ହୃଦୟଗ୍ରାହ୍ୟ ଶ୍ରୁତି ମଧୁର ହୋଇଥାଏ। ଧ୍ରୁବ ମହାରାଜ ବିଶେଷ ଭାବେ ଭକ୍ତମାନଙ୍କର ସଙ୍ଗଲାଭ ଇଚ୍ଛା କରିଛନ୍ତି। ଭକ୍ତି ମାର୍ଗରେ ଏ ପ୍ରକାର ସଙ୍ଗ ଅପ୍ରତିହତ ଭାବେ ପ୍ରବାହିତ ନଦୀର ସ୍ରୋତ ସଦୃଶ ଅଟେ। ତ ଏମିତି ନୁହଁ ଯେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଭକ୍ତ ସଙ୍ଗ କରିବା, ଭକ୍ତ ଭଗବାନଙ୍କୁ ପ୍ରାପ୍ତ କଲେ ଆଉ ଭକ୍ତ ସଙ୍ଗ ଆବଶ୍ୟକ ନୁହେଁ ନା। ଭଗବାନଙ୍କୁ ପ୍ରାପ୍ତ କରିସାରିବା ପରେ ମଧ୍ୟ ତାଠାରୁ ଭକ୍ତ ସଙ୍ଗଟା ଆହୁରି ଅଧିକ ଲାଭଦାୟୀ କଥା କୁହାଯାଇଛି। ଧ୍ରୁବ ମହାରାଜଙ୍କର ବକ୍ତବ୍ୟର ସାର କଥା ହେଲା, ଭକ୍ତମାନଙ୍କ ସଙ୍ଗରେ ଭକ୍ତି ଯାଜନ କଲେ ବ୍ୟକ୍ତି ଭକ୍ତି ପଥରେ ଅଗ୍ରଗତି ଲାଭ କରେ। କେବଳ ଭକ୍ତି ବଳରେ ହିଁ ବ୍ୟକ୍ତି ଗୋଲୋକ ବୃନ୍ଦାବନ ଧାମକୁ ଉନ୍ନୀତ ହୋଇପାରେ ଏବଂ ସେଠାରେ ମଧ୍ୟ କେବଳ ଭକ୍ତି ହିଁ ବିଦ୍ୟମାନ। କାରଣ ପ୍ରକୃତ ଓ ଅପ୍ରାକୃତ ଉଭୟ ଲୋକରେ ଥିବା ଭକ୍ତି ଏକ ହିଁ ଅଟେ। ଏଠି ଦେଖନ୍ତୁ, ପ୍ରାକୃତ ଅପ୍ରାକୃତ ଉଭୟ ଲୋକରେ ଥିବା ଭକ୍ତି ଏକ ହିଁ ଅଟେ। ଅର୍ଥାତ୍ ଭୌତିକ ସଂସାରରେ ଆମେ ଯୋଉ ଭକ୍ତି କରୁଛେ, ଆଧ୍ୟାତ୍ମିକ ଜଗତରେ ଭକ୍ତି, ଏ ଯୋଉ ଭଗବାନଙ୍କର ନାମ ଜପ, ନାମ କୀର୍ତ୍ତନ, ସେଟା ଆଧ୍ୟାତ୍ମିକ ଜଗତ ପ୍ରାକୃତ ଜଗତରେ ମଧ୍ୟ ସେମ୍। ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ ଗୋଟେ, ଭଗବାନଙ୍କର ଭକ୍ତ ଯୋଉଠିକି ଗଲେ ଭଗବାନଙ୍କର ଭକ୍ତି ଆଚରଣ କରେ। ଏ କଥା ଆମେ ଦେଖିଛେ। ପ୍ରଭୁପାଦ କହୁଛନ୍ତି, ନାରାୟଣ ପରାସର୍ବେ ନ କୁତସ୍ଥ ନ ଭୀୟତି ସ୍ୱର୍ଗ ଅପବର୍ଗ ନରକସ୍ୟ ଅପି ତୁଲ୍ୟାର୍ଥ ଦର୍ଶନ। ମୋର ଭକ୍ତମାନେ ସ୍ୱର୍ଗ ଅପବର୍ଗ ନରକ ସବୁଠି ସେମାନେ ସବୁବେଳେ ଭକ୍ତ ସଙ୍ଗରେ ଭକ୍ତି ପାଇଁ ଇଚ୍ଛା କରନ୍ତି। ନର୍କରେ ହେଲେ ମଧ୍ୟ ନର୍କରେ ଭଗବାନଙ୍କର ନାମ ନିଅ, ବୈକୁଣ୍ଠ ଗୋଲଖରେ ଭଗବାନଙ୍କର ନାମ ନିଅ, ସେଇଟା ମଧ୍ୟ ସେତିକି ଫଳପ୍ରଦ ବା ଆନନ୍ଦଦାୟୀ। ଜୀବନ ମୁକ୍ତ ସ ଉଚ୍ଚତେ। ତୀବ୍ରେଣ ଭକ୍ତି ଯୋଗେନ ଯଜନ୍ତି। ଯଦି ଜଣେ ଏଇ ଭୌତିକ ସଂସାରରେ ବି ତୀବ୍ରତାର ସହିତ ଭକ୍ତି କରେ, ସେ ଏଇଠି ମଧ୍ୟ ବୈକୁଣ୍ଠ ବା ଗୋଲକର ସ୍ଥିତି ଅନୁଭବ କରିପାରିବ। ଜୀବନ ମୁକ୍ତ, ଭୌତିକ ସଂସାରରେ ଥିଲେ ବି ସେ ଜଣେ ମୁକ୍ତ ପୁରୁଷ। ତ କେବଳ ଭକ୍ତି ବଳରେ ହିଁ ବ୍ୟକ୍ତି ଗୋଲକ ବୃନ୍ଦାବନ ଧାମକୁ ଉତ୍ତୀର୍ଣ୍ଣ ହେଇପାରିବ, ଏଇ କଥା ଦିଆଯାଇଛି। ପ୍ରାକୃତ ଅପ୍ରାକୃତ ଉଭୟ ଲୋକରେ ଥିବା ଭକ୍ତି ଏକ ହିଁ ଅଟେ। ଭକ୍ତିର କୌଣସି ପରିବର୍ତ୍ତନ ନାହିଁ। ଆମ୍ବର ଉଦାହରଣ ଏଠାରେ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି କଞ୍ଚା ଆମ୍ବ ପାଆନ୍ତି, ତାହେଲେ ଆମ୍ବ ହିଁ ଅଟେ ଏବଂ ସେତେବେଳେ ସେ ଆମ୍ବଟି ପାଚିଯାଏ, ସେତେବେଳେ ତାହା ଆମ୍ବ ହିଁ ଅଟେ, କିନ୍ତୁ ସେତେବେଳେ ତାହା ଅଧିକ ସୁସ୍ୱାଦୁ ଥାଏ। ଠିକ ସେହିପରି ଆମେ ବର୍ତ୍ତମାନ ବି ଭକ୍ତି କରୁଛେ, କିନ୍ତୁ ପରିସ୍ଥିତିଟା ସପୋର୍ଟ କରୁନି ଭୌତିକ ସଂସାରେ, ସେଥିପାଇଁ ସେଟା ଏତେ ସୁସ୍ୱାଦୁକର ହଉନି। କିନ୍ତୁ ଭଗବତ ଧାମରେ ପରିସ୍ଥିତିଟା ସପୋର୍ଟ କରିବ, ସୁସ୍ୱାଦୁକର। କିନ୍ତୁ ଦିଟା ଯାକ ଭକ୍ତି ବା ଆନନ୍ଦଦାୟୀ ବା ଆମ୍ବ କଥା ଦିଏ। ତ ଦେଖନ୍ତୁ, ଧ୍ରୁବ ମହାରାଜଙ୍କର ପ୍ରାର୍ଥନାରେ ପ୍ରଥମେ ଭଗବାନଙ୍କୁ ସେ ଗୁଣଗାନ କରୁଛନ୍ତି କି ଆପଣଙ୍କ କୃପାରୁ ମୁଁ ଏସବୁ ସମ୍ଭବ ହେଇପାରୁଛି। ଆଉ ମୋ ଭଳି ଜଣେ ମୂର୍ଖ, ଯିଏକି ଭୌତିକ ଅଭିଳାଷ କରୁଥିଲା, କିନ୍ତୁ ଆପଣ କୃପା କରି ମତେ ଦର୍ଶନ ରୂପୀ ଦେଲେ ଆପଣଙ୍କର ଅମୃତତା। ଆଉ ବର୍ତ୍ତମାନ ମୁଁ ବୁଝିପାରିଛି କି ଜୀବନର ସାର ବସ୍ତୁ ହଉଛି ଆପଣଙ୍କ ଭକ୍ତ ସଙ୍ଗରେ ଭକ୍ତି କରିବା। ବାକି ଏ ଭୌତିକ ସଂସାର ସବୁ କିଛି କ୍ଷଣିକ, ଇନ୍ଦ୍ରିୟ ସୁଖଭୋଗ ନର୍କରେ ମଧ୍ୟ ପ୍ରାପ୍ତ ହୁଏ। ତ ଏଇ କଥା ସେ କହୁଛନ୍ତି। ତାପରେ ଆସୋସିଏସନ ର ଆହୁରି ବା ଭକ୍ତ ସଂଘର ଆହୁରି ମହିମା ଗାନ କରୁଛନ୍ତି, ଭକ୍ତ ସଂଘ କେତେ ମହାନ। ତେନ ସ୍ମରନ୍ତି ଅତିତରନ୍ତ ପ୍ରିୟମୀଶମର୍ତ୍ତ୍ୟಂ ଯେନ ତତಂ ସୁତ ହୃଦୟ ଗୃହ ବିତ୍ତଦାରା ଯେ ତ୍ୱନ୍ନଭାବ ଭବଦୀୟ ପଦାରବିନ୍ଦ ସୌଗନ୍ଧ୍ୟ ଲୁବ୍ଧ ହୃଦୟ। ହେ ପଦ୍ମନାଭ, ଯେଉଁମାନେ ଆପଣଙ୍କର ପାଦ ପଦ୍ମ ସୌଗନ୍ଧ ଲୁବ୍ଧ ହୃଦୟବାନ ମହାତ୍ମା ମାନଙ୍କର ପ୍ରକୃଷ୍ଟ ସଙ୍ଗ ଲାଭ କରନ୍ତି, ସେମାନେ ଅତିଶୟ ପ୍ରିୟ ଏ ଦେହକୁ ଏବଂ ତତ୍ସମ୍ବନ୍ଧୀୟ ପୁତ୍ର, ସୁହୃଦ, ଗୃହ, ଧନ ଏବଂ କଳତ୍ର ଭାର୍ୟା ଏମାନଙ୍କର କିଛି ମାତ୍ର ଚିନ୍ତା କରନ୍ତି ନାହିଁ। ତ ଭକ୍ତ ସଙ୍ଗର ଲାଭଟା କଣ କି ଯୋଉମାନେ ଆପଣଙ୍କର ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରନ୍ତି, ସେମାନେ ସବୁ କିଛି ଭୁଲି ଯାଆନ୍ତି। କଣ ଭୁଲି ଯାଆନ୍ତି ନା ଇଏ ଶରୀର, ମାନେ ଶରୀରର ସୁଖ, ପୁତ୍ର, ସୁହୃଦ, ଗୃହ, ଧନ, କଳତ୍ର, ଭାର୍ଯ୍ୟା, ଏସବୁ କିଛି ସେମାନେ ଭୁଲି ଯାଆନ୍ତି। ଭକ୍ତି ପଥରେ ଏହା ହଉଛି ସ୍ୱତନ୍ତ୍ର ଲାଭ ଯେ ଏହିପରି ଭକ୍ତଗଣ ଭଗବାନଙ୍କର ଦିବ୍ୟ ନାମ, ଗୁଣ, ଲୀଳା ଆଦି କଥା ଶ୍ରବଣ, କୀର୍ତ୍ତନ, ଗାନ କରି କେବଳ ଯେ ଦିବ୍ୟ ଆନନ୍ଦ ପାଆନ୍ତି ତାହା ନୁହେଁ, ଅଧିକନ୍ତୁ ସେମାନେ ଏ ପ୍ରିୟ ଶରୀର ପ୍ରତି ମଧ୍ୟ ଆତ୍ମ ଆସକ୍ତ ହୁଅନ୍ତି ନାହିଁ। ତ ଗୃହ, ଧନ, ସମ୍ପତ୍ତି ଆଦି ପ୍ରତି ଆଦୌ ଆଗ୍ରହୀ ହୋଇନଥାନ୍ତି କିମ୍ବା ସେମାନଙ୍କ ଯୋଗୁଁ ଉପଜୁଥିବା ସୁଖ ଦୁଃଖରେ ଆଦୌ ବିମୋହିତ ବା ବିଚଳିତ ହେଉନଥାନ୍ତି। ତ ଇଏ ହଉଛି ଭକ୍ତ ସଙ୍ଗର ଲାଭ। ଅତି ସହଜରେ ଭୌତିକ ସଂସାରରେ ଏଇ ଯୋଉ ଦ୍ୱନ୍ଦ୍ୱ, ସୁଖ ଦୁଃଖ, ମାନ ଅପମାନ, ଏଥିରୁ ଜଣେ ବ୍ୟକ୍ତି ଉଦ୍ଧାର ହେଇଯାଏ। ଦେହ, ଗେହ, ସୁଖ ଆଦି କଳତ୍ର ଏସବୁକୁ ବ୍ୟକ୍ତି ଅତିକ୍ରମ କରେ। ତାପରେ ଆମେ 13 ନମ୍ବର ଭର୍ସରେ ଦେଖିବା କି ଭଗବାନଙ୍କର ଏ ଯୋଉ ରୂପ ବିଷୟରେ, ଦିବ୍ୟ ରୂପକୁ ସେ ଧ୍ୟାନ କରୁଥିଲେ। ତିର୍ୟକ ନଗ ଦ୍ୱିଜ ସରୀସୃପ ଦେବ ଦୈତ୍ୟ ମର୍ତ୍ୟାଧି ପରିଚିତ ସଦସଦ ବିଶେଷମ ରୂପಂ ଷ୍ଟବିଷ୍ଟମଜତେ ମହାଦାଦ୍ୟନେକಂ ନାତଃ ପରಂ ପରମ ବେଦି ନ ଯତ୍ର ବାଦଃ। ହେ ଅଜ, ହେ ପରମେଶ୍ୱର, ହେ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡ ପଶୁ, ପକ୍ଷୀ, ବୃକ୍ଷ, ସରୀସୃପ, ଦେବତା, ଦୈତ୍ୟ ଓ ମନୁଷ୍ୟ ଆଦି ଦ୍ୱାରା ପରିବ୍ୟାପ୍ତ ଏ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଭୌତିକ ଶକ୍ତି ଦ୍ୱାରା ସୃଷ୍ଟ। ସେମାନେ କେତେବେଳେ ବ୍ୟକ୍ତ ଏବଂ କେତେବେଳେ ଅବ୍ୟକ୍ତ, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କର ସର୍ବୋତ୍କୃଷ୍ଟ ରୂପ ପ୍ରଦର୍ଶନ କରୁଛି। ତାହା ଆଗରୁ କେବେ ଅନୁଭବ କରିନଥିଲି। ବର୍ତ୍ତମାନ ସବୁ କିଛି ମତବାଦ ବା କଳ୍ପନାର ଅବସାନ ଘଟେ। ମତ ଭଗବତ ଗୀତାରେ ଭଗବାନ କହିଛନ୍ତି, ସେ ସମଗ୍ର ବ୍ରହ୍ମାଣ୍ଡରେ ନିଜକୁ ବିସ୍ତାର କରିଛନ୍ତି, କିନ୍ତୁ ଯଦିଓ ସବୁ କିଛି ତାଙ୍କଠାରେ ଅଛି, ତଥାପି ସେ ସେମାନଙ୍କ ଠାରୁ ସ୍ୱତନ୍ତ୍ର। ସେଇ ଏ କଥା ଧ୍ରୁବ ମହାରାଜ ଏଠାରେ କହୁଛନ୍ତି। ଯଦିଓ ଆପଣ ସବୁ କିଛିରେ ପରିବ୍ୟାପ୍ତ ଅଛନ୍ତି, କିନ୍ତୁ ଆପଣଙ୍କର ଆଜି ମୁଁ ବିଶେଷ ରୂପ ପ୍ରଦର୍ଶନ କରୁଛି, ସାକ୍ଷାତ। ତ ସବୁ ଭୌତିକ ବସ୍ତୁରେ ଭଗବାନ ମ୍ୟାନିଫେଷ୍ଟ ହୁଅନ୍ତି ବା ଅଛନ୍ତି କହିଲେ ଅତ୍ୟୁକ୍ତି, କିନ୍ତୁ ସାକ୍ଷାତ ଭଗବାନ ଦର୍ଶନ କରୁଛନ୍ତି ସବୁବେଳେ ଯିଏ ଭଗବାନ। କଥାଟି ହେଉଛି, ବ୍ୟକ୍ତି ଭକ୍ତି ପଥକୁ ନ ଆସିଲେ ଭଗବାନଙ୍କର ଦିବ୍ୟ ରୂପ କଥା ବୁଝିବା ସମ୍ଭବପର ହେବ ନାହିଁ। ଏହା ଶ୍ରୀମଦ ଭାଗବତମରେ ସ୍ୱୀକୃତ। ଭକ୍ତ୍ୟା ମାମ ଅଭିଜାନନ୍ତି ୟାବନାସ୍ତି ତତ୍ତ୍ୱତଃ ତତ୍ତ୍ୱମାମ ତତ୍ତ୍ୱତଃ ଜ୍ଞାତା ବିଶତେ ତଦ ଅନନ୍ତରମ। ଭକ୍ତମାନେ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଜାଣିପାରିବେ। ଭକ୍ତି ବ୍ୟତୀତ ଅନ୍ୟ କୌଣସି ମାର୍ଗରେ ଅଦ୍ୱୟ ବ୍ରହ୍ମ ଭଗବାନଙ୍କୁ କେହି ଠିକ ଭାବରେ ବୁଝିପାରିବ ନାହିଁ। ଧ୍ରୁବ ମହାରାଜ ଏଠାରେ ତାହା ଧାରଣା ଦେଇଛନ୍ତି। ଏଠି ଧ୍ରୁବ ମହାରାଜ ବୁଝିବ, ଧ୍ରୁବ ମହାରାଜ ବହୁତ ଧ୍ୟାନ କଲେ, ବୁଝିବାକୁ ଅକ୍ଷମ ହୋଇଥିଲେ। ଧ୍ୟାନ ଧାରଣା ସାହାଯ୍ୟରେ ଶୂନ୍ୟର ଧାରଣା କରିଛନ୍ତି, କିନ୍ତୁ ଧ୍ରୁବ ମହାରାଜ ଭଗବାନଙ୍କର କୃପା ପାତ୍ର ହୋଇପାରିଛନ୍ତି। ଯେତେବେଳେ ଭଗବାନ ଧ୍ରୁବଙ୍କ କପୋଳରେ ଶଙ୍ଖ ସ୍ପର୍ଶ କରିଦେଲେ, ସେତେବେଳେ ଧ୍ରୁବଙ୍କ ନିକଟରେ ପ୍ରକୃତ ଜ୍ଞାନ ପ୍ରକାଶ ପାଏ। ମାନେ ଭଗବାନ ଅଛନ୍ତି ବୋଲି ଜାଣିବା, କିନ୍ତୁ ଭଗବାନ କେତେ ମହାନ, ଭଗବାନଙ୍କର ଶକ୍ତି ସହିତ ତାଙ୍କୁ ଜାଣିବା, ତାଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ କୁହାଯାଏ, ଭଗବତ ଜ୍ଞାନ। ତ ଯଦିଓ ହୃଦୟରେ ଭଗବାନଙ୍କୁ ପରମାତ୍ମା ରୂପରେ ଦେଖୁଥିଲେ ଧ୍ରୁବ, ଭଗବାନ ଅଛନ୍ତି। Lord is great, but how great is Lord, that one should understand after getting the mercy of the Lord. ତ ଭଗବାନ ମହାନ ସେ ଜାଣୁଥିଲେ, କିନ୍ତୁ କେତେ ମହାନ, ଯେତେବେଳେ ତାଙ୍କର ଶଙ୍ଖଟା ସ୍ପର୍ଶ ହେଲା, ଭଗବାନଙ୍କର କୃପା ପ୍ରାପ୍ତ କଲେ, ସେତେବେଳେ ସେ ଜାଣିପାରିଲେ। ତ ଏ ଆକ୍ଚୁଆଲି ସେ କେତେ ପର୍ଯ୍ୟନ୍ତ ଶ୍ଲୋକ ଆମର ଅଛି? 17 ପର୍ଯ୍ୟନ୍ତ, 14, 15, 16, ଚାରିଟା କରିକି ଟିକେ କ୍ୱେଶ୍ଚିନ୍। କଳ୍ପାନ୍ତ ଏତଦ୍ ଅଖିଳ ଜଠରେଣ ଗୃହ୍ଣନ୍ ସେତେ ପୁମାନ୍ ସ୍ୱଦୃଗ ଅନନ୍ତ ସକସ୍ତଦୟ ଜନ୍ନାଭିସିନ୍ଧୁରୁହ କାଞ୍ଚନ ଲୋକ ପଦ୍ମ ଗର୍ଭେ ଦ୍ୟୁମାନ୍ ଭଗବତେ ପ୍ରଣତସ୍ମି ତସ୍ମୈ। କଳ୍ପାନ୍ତେ ଏତଦ୍ ଅଖିଳରେଣ ଗୃହନ୍ ଶ୍ବେତ। ହେ ମୋର ପ୍ରିୟ ପ୍ରଭୁ, ପ୍ରତି ପ୍ରଳୟ ଶେଷରେ ପରମ ପୁରୁଷ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଅଛି, ଯାହା କିଛି ପ୍ରକାଶ ପାଇଥିଲା, ସେସବୁକୁ ତାଙ୍କ ଗର୍ଭକୁ ଶୋଷି ନିଏ। ସେ ଶେଷନାଗ କୋଳରେ ଶୟନ କରନ୍ତି। ତାଙ୍କର ନାଭି ମଣ୍ଡଳରୁ ଏକ ସୁବର୍ଣ୍ଣ ପଦ୍ମନାଡ଼ ଉପରେ ପଦ୍ମ ପ୍ରସ୍ଫୁଟିତ ହୁଏ ଏବଂ ଶ୍ରୀ ବ୍ରହ୍ମା ସେଇ ପୁଷ୍ପ ଉପରେ ଉପବେଶନ କରନ୍ତି। ଆପଣ ଯେ ସେହି ପରମାତ୍ମା, ତାହା ମୁଁ ବୁଝିପାରିଛି, ତେଣୁ ଆପଣଙ୍କୁ ପ୍ରଣାମ ନିବେଦନ କରୁଛି। ତ ଯୋଉ ଭଗବାନଙ୍କର ନାଭି କମଳରୁ ପଦ୍ମ ଆସିଛନ୍ତି ଏବଂ ବ୍ରହ୍ମା ସୃଷ୍ଟି, ସେ ଭଗବାନଙ୍କୁ, ଅନନ୍ତ ସାଇଙ୍କୁ ଧ୍ରୁବ ମହାରାଜ ବୁଝିପାରିଛନ୍ତି ଏବଂ ତାଙ୍କୁ ପ୍ରଣାମ ଜଣାଉଛନ୍ତି। ବ୍ରହ୍ମ ସଂହିତାରେ ଯାହା ବିଷୟରେ କୁହନ୍ତି, ଯସ୍ୟୈକ ନିଃଶ୍ୱସିତ କାଲମ ଅଥାବଲମ୍ବ୍ୟ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡନାଥ ବିଷ୍ଣୁର ମହାନ ସହ୍ୟ କଲା ବିଶେଷ ଗୋବିନ୍ଦ ତମହಂ ଭଜାମି। ପ୍ରତ୍ୟେକ କଳ୍ପ ଶେଷରେ ଯେତେବେଳେ ସମସ୍ତ ଭୌତିକ ଜଗତ ଧ୍ୱଂସ ପ୍ରାପ୍ତ ହୁଏ, ସେତେବେଳେ ସବୁ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଶରୀରରେ ପ୍ରବିଷ୍ଟ ହୁଏ। ସେ ଗର୍ଭୋଦକଶାୟୀ ବିଷ୍ଣୁ ଭଗବାନଙ୍କର ଅନ୍ୟ ଏକ ରୂପ ଶେଷନାଗ ଶଯ୍ୟାରେ ଶୟନ କରିଛନ୍ତି। ତାପରେ ଏଇ 15 ନମ୍ବରରେ ଆମେ ଦେଖିବା ଭଗବାନ ଆଉ ଜୀବ ମାନଙ୍କ ଭିତରେ ଗୋଟେ କମ୍ପାରିଜନ ଦିଆହେଇଛି। ତ୍ୱಂ ନିତ୍ୟ ଯୁକ୍ତ ପରିଶୁଦ୍ଧ ବିବୁଧ ଆତ୍ମା କୂଟସ୍ଥ ଆଦି ପୁରୁଷ ଭଗବାନ ସ୍ୱଧୀଶମ ଯଦ ବୁଦ୍ଧ୍ୟାବସ୍ଥିତିମ ଅଖଣ୍ଡିତୟା ସ୍ୱଦୃଷ୍ଟ୍ୟା ଦ୍ରଷ୍ଟା ସ୍ଥିତାବଧିମଖ ବ୍ୟତିରିକ୍ତ ଆଶସେ। ତ୍ୱಂ ନିତ୍ୟ ମୁକ୍ତ ପରିଶୁଦ୍ଧ ବିବୁଦ୍ଧ ଆତ୍ମା, ଭଗବାନ କଣ ନା ନିତ୍ୟ ମୁକ୍ତ, ଏଟର୍ନାଲି ଲିବରେଟେଡ। ଆମେ ନିତ୍ୟବଦ୍ଧ, ନିତ୍ୟ ମୁକ୍ତ ଭଗବାନ। ପରିଶୁଦ୍ଧ, ପରିଶୁଦ୍ଧ କଣ ନା ଯଦିଓ ସିଏ ସମସ୍ତଙ୍କୁ ଶୁଦ୍ଧ କରିବେ କିନ୍ତୁ ସିଏ ଅଶୁଦ୍ଧ ହେବେନି। ଈଶୋପନିଷଦରେ ଅପାପ ବିଦ୍ଧମ, ଯୋଉ ସୂର୍ଯ୍ୟ ଯେଭଳି ସବୁ କିରଣରେ ସବୁ କିଛି ପରିଷ୍କାର କରିଦିଏ, ମଳମୂତ୍ର ଆଦି, କିନ୍ତୁ ସିଏ ଅପରିଷ୍କାର ହୁଏନି। ତ ଭଗବାନ ପରିଶୁଦ୍ଧ। ତ ଭଗବାନଙ୍କର ଗୁଣ ପ୍ରଥମେ ବର୍ଣ୍ଣନା କରାହେଇଛି କି ନିତ୍ୟ ମୁକ୍ତ, ପରିଶୁଦ୍ଧ, ବିବୁଦ୍ଧ ଆତ୍ମା, ଆଦି ପୁରୁଷ ଭଗବାନ। ଭଗବାନ ଷଡ଼ ଐଶ୍ୱର୍ଯ୍ୟ ପୂର୍ଣ୍ଣ, ତ୍ରି ଅଧିଶ। ତ୍ରି ଅଧିଶ ତିନି ଗୁଣର ପ୍ରଭୁ ବା ଗୁଣାତୀତ। ଆମେ ହେଲେ ଗୁଣ ଦ୍ୱାରା ଆବଦ୍ଧ। ଯଦ ବୁଦ୍ଧି ଅବସ୍ଥିତମ ଅଖଣ୍ଡିତ। ତ ଆ ସାଥିରେ ସାଥିରେ ଜୀବଙ୍କର ଗୁଣ ବି କରାହଉଛି। ମାନେ ଭଗବାନ ନିତ୍ୟ ମୁକ୍ତ, ଇଏ ଜୀବ ଆସିଲା ବଦ୍ଧ। ଭଗବାନ ସବୁବେଳେ ଜ୍ଞାନମୟ, ଜୀବ ବେଳେ ବେଳେ ଅଜ୍ଞାନ ଦ୍ୱାରା ଆବୃତ। ଭଗବାନ ଷଡ଼ ଈଶ୍ୱର ସମ୍ପୂର୍ଣ୍ଣ ଅଧିକାରୀ, ଜୀବ କିନ୍ତୁ ତାହା ନୁହେଁ। ଭଗବାନ ଗୁଣାତୀତ, କିନ୍ତୁ ଜୀବ ଏଇ ତିନିଟା ଗୁଣର ଅଧୀନ। ତ ଏଇ କଥା ଏଠି ତୁଳନା କରାଯାଉଛି। ତ୍ରି ଅଧିଶ ବୁଦ୍ଧ୍ୟା ଅବସ୍ଥିତିମ୍, ଷ୍ଟେବୁଲ ଇନ୍ ଇଣ୍ଟେଲିଜେନ୍ସ ଭଗବାନ, କିନ୍ତୁ ଜୀବର ସ୍ଥିତ୍ୱା ସିଚୁଏଟେଡ ଇନ୍ ଆକ୍ସନ ମେଣ୍ଟେନାନ୍ସ। ଭଗବାନ ସବୁବେଳେ ଯୋଉ ଯେମିତି ସୂର୍ଯ୍ୟ ସବୁଦିନ ଉଦୟ ହଉଛନ୍ତି, ଅସ୍ତ ହଉଛନ୍ତି, ତ ଭଗବାନଙ୍କର କାର୍ଯ୍ୟରେ କେବେ ଅଖଣ୍ଡିତ ନାହିଁ, କିନ୍ତୁ ଜୀବର ସେଭଳି ନାହିଁ। ଅଧିମୋକ୍ଷ, ଏଞ୍ଜୟର ଅଫ the sacrifice, କି ଯଜ୍ଞର ଉପଭୋଗକାରୀ, କିନ୍ତୁ ଜୀବ ହଉଛି ଯଜ୍ଞର ପରଫର୍ମରକାରୀ। ହେ ଭଗବାନ, ଆପଣ ସ୍ୱୀୟ ସ୍ଥିର ଚିନ୍ମୟ ଦୃଷ୍ଟି ଦ୍ୱାରା ସମସ୍ତ ସ୍ତରରେ ସମସ୍ତ ବୌଦ୍ଧିକ କାର୍ଯ୍ୟକଳାପ ସାକ୍ଷୀ ପରି ହିଁ ଦର୍ଶନ କରିଥାନ୍ତି। ଆପଣ ନିତ୍ୟ ମୁକ୍ତ, ଆପଣ ଶୁଦ୍ଧ ସତ୍ୟରେ ସର୍ବଦା ଅବସ୍ଥାନ କରିଥାନ୍ତି। ଆପଣ ଅପରିବର୍ତ୍ତିତ ପରମାତ୍ମା ଭାବେ ଥାନ୍ତି। ଆପଣ ଆଦି ପୁରୁଷ, ଷଡ଼ ଐଶ୍ୱର୍ଯ୍ୟ ପୂର୍ଣ୍ଣ ଭଗବାନ ଏବଂ ଭୂତ ପ୍ରକୃତିର ତ୍ରିଗୁଣର ନିତ୍ୟ ପ୍ରଭୁ। ତ ଏଇ କଥା ସମସ୍ତ ଭକ୍ତ ବି ପ୍ରାର୍ଥନାରେ, ଯେମିତି ଆପଣ ଆଦି ପୁରୁଷ, କୁନ୍ତି ମହାରାଣୀ ମଧ୍ୟ ପ୍ରାର୍ଥନା କରୁଛନ୍ତି କି ପୁରୁଷମ ଆଦ୍ୟମ। ବହୁତ ପୁରୁଷ ଅଛନ୍ତି କିନ୍ତୁ ଆଦ୍ୟ ପୁରୁଷମ ଈଶ୍ୱର ପରମ କୃଷ୍ଣ ପରମ ପୁରୁଷ। ଏହିପରି ଭାବରେ ଆପଣ ସର୍ବଦା ସାଧାରଣ ଜୀବଙ୍କ ଠାରୁ ଭିନ୍ନ ଅଟନ୍ତି। ତ ଜୀବ ଆଉ ଭଗବାନଙ୍କ ଭିତରେ ନିତ୍ୟ ଭେଦ, ସେଥିପାଇଁ ତାହାଙ୍କୁ ତ୍ରିଧୀଶ ବା ତିନି ଗୁଣର ଅଧିକାରୀ। ଭଗବତ ଗୀତାରେ ଭଗବାନ କହିଛନ୍ତି, ଦେବୀ ଏସା ଗୁଣମୟୀ ମମ ମାୟା ଦୂରତ୍ୱ। ତ ଏଇ ଯୋଉ ଗୁଣ ଭଗବାନଙ୍କର ଶକ୍ତି, ମାୟା ଶକ୍ତି, କୌଣସି ଜୀବ ବ୍ରହ୍ମା ଶିବ ପର୍ଯ୍ୟନ୍ତ ଆଜି ସମସ୍ତେ ଏଇ ଗୁଣର ଅଧୀନରେ, କିନ୍ତୁ ଭଗବାନ ଗୁଣାତୀତ। କ୍ୱାଲିଟିଜ ଅଫ ବ୍ରହ୍ମନ। ତାହେଲେ ଭଗବାନଙ୍କର ଯୋଉ ଅଂଶ, ଯୋଉ ଆତ୍ମା ବା ବ୍ରହ୍ମନ, ତାହାର ଗୁଣ ବିଷୟରେ। ଯସ୍ମିନ୍ ବିରୁଦ୍ଧ ଗତୟ ହି ନିଃସପତନ୍ତି ବିଦ୍ୟାଦୟ ବିବିଧ ଶକ୍ତୟ ଅନୁପୂର୍ବ୍ୟାତ୍ ତତ୍ ବ୍ରହ୍ମ ବିଶ୍ୱଭବମେକମ୍ ଅନନ୍ତମାଦ୍ୟମ୍ ଅନନ୍ତମାତ୍ରମ୍ ଅବିକାରମହଂ ପ୍ରପଦ୍ୟେ। ଭଗବତ ଗୀତା 12.5ରେ ଯେମିତି 6ରେ ଭଗବାନଙ୍କର ଏଇ ଯୋଉ ଆତ୍ମା ବିଷୟରେ କିଛି ଦିଆହେଇଛି, ଏଠି ଆତ୍ମା ବିଷୟରେ କି ଭଗବାନଙ୍କର ଅଂଶ। ହେ ଭଗବାନ, ଆପଣଙ୍କର ନିର୍ବିଶେଷ ବ୍ରହ୍ମ ପ୍ରକାଶରେ ସର୍ବଦା ବିଦ୍ୟା ଅବିଦ୍ୟାଦି ପରସ୍ପର ବିରୁଦ୍ଧ ଭାବ ରହିଛି। ଆପଣଙ୍କର ବିବିଧ ଶକ୍ତି ସମୂହ ସର୍ବଦା ପ୍ରକାଶ ପାଉଛି, କିନ୍ତୁ ଅଖଣ୍ଡ, ଆଦ୍ୟ, ଅବିକାର, ଅନନ୍ତ ଓ ଆନନ୍ଦ ମାତ୍ର ନିର୍ବିଶେଷ ବ୍ରହ୍ମ ଏ ଭୌତିକ ପ୍ରକାଶର କାରଣ ଅଟେ। ଆପଣ ସେ ନିର୍ବିଶେଷ ବ୍ରହ୍ମ ହୋଇଥିବା ହେତୁ ମୁଁ ଆପଣଙ୍କୁ ମୋର ପ୍ରଣାମ ଜଣାଉ। ତ ଭଗବାନଙ୍କର ତିନିଟା ରୂପ, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ତ ବ୍ରହ୍ମନ ରୂପ ବିଷୟରେ କୁହାହେଲା, ସେ କିଭଳି ନିର୍ବିଶେଷ, ନିରାକାର ଆଉ ସମସ୍ତ ଭୌତିକ ଶକ୍ତିର ଆଧାର। ଆଉ ଭଗବାନଙ୍କର ପରମାତ୍ମା ରୂପ, ହୃଦୟରେ ପରମାତ୍ମା ରୂପରେ ବିରାଜିତ, ଆଉ ଭଗବାନଙ୍କର ସ୍ୱୟଂ ଭଗବତ୍ତା ରୂପ। ଏ ତିନିଟା ରୂପ ବିଷୟରେ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହନ୍ତି ଯେ ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ କିଛି ଅଗ୍ରଗତି କରିଥାନ୍ତି, ସେଇମାନଙ୍କ ନିମିତ୍ତ ଭଗବାନଙ୍କର ନିର୍ବିଶେଷ ପ୍ରକାଶ ବା ବ୍ରହ୍ମ ପ୍ରକାଶ ଉଦ୍ଦିଷ୍ଟ ଅଟେ। ତଥାପି ସେ ବ୍ୟକ୍ତିଗଣ ଭଗବାନଙ୍କର ସାକାର ରୂପ କଥା କିମ୍ବା ଚିତ୍ ଜଗତ କଥା, ଚିତ୍ ଜଗତରେ ଥିବା ବିଭିନ୍ନତା କଥା ବୁଝିପାରନ୍ତି ନାହିଁ। ଏ ପ୍ରକାର ଭକ୍ତଙ୍କୁ ଜ୍ଞାନ ମିଶ୍ର ଭକ୍ତ ବୋଲି କୁହାଯାଏ। ତ ନିର୍ବିଶେଷ ବ୍ରହ୍ମାନୁଭୂତି ଅଦ୍ୱୟ ବ୍ରହ୍ମ ଭଗବାନଙ୍କର ଏକ ଆଂଶିକ ଅନୁଭୂତି ଅଟେ। ତେଣୁ ଧ୍ରୁବ ମହାରାଜ ସେ ପ୍ରକାଶକୁ ତାଙ୍କର ପ୍ରଣାମ ଜଣାଉଛନ୍ତି। ତ 16 ନମ୍ବର ଇଏ ନିର୍ବିଶେଷ ବ୍ରହ୍ମ ବିଷୟରେ ଭଗବାନଙ୍କର ଏଇ ରୂପ ମଧ୍ୟ ସେ ପ୍ରଣାମ କରୁଛନ୍ତି। ଯେଉଁମାନେ ଶକ୍ତିର ଉପାସକ କି ଭଗବାନ ଗୋଟେ ଶକ୍ତି, ତାଙ୍କଠୁ ସବୁ କିଛି ଆସୁଛି, ତ ସିଏ ବି ଗୋଟେ ଯେମିତି ଟ୍ରେନର ପ୍ରଭୁପାଦ ଉଦାହରଣ ଦଉଛନ୍ତି। ଟ୍ରେନ ଆବାଜଟାକୁ ଲୋକ କହୁଛନ୍ତି, ହଁ, ଟ୍ରେନ ଟ୍ରେନ ଯାଉଛି। କିଛି ଲୋକ ଯାଇକି ଦେଖିଲେ ରାତିରେ, ଆରେ ବହୁତ ବଡ ଲାଇଟ୍, ଟ୍ରେନ ମାନେ ବହୁତ ବଡ ଲାଇଟ୍। କିନ୍ତୁ ତାପରେ ଷ୍ଟେସନ ରହିକି ଟ୍ରେନ ଭିତରେ ବସିବା, ଲାଇଟ୍ ଫ୍ୟାନ ଅଛି, ବସିବା ପାଇଁ ଅଛି, ଏଇଟା ସବୁ ଦେଖିବା, ସେ ହେଲା ଟ୍ରେନର ସମ୍ପୂର୍ଣ୍ଣ ଜ୍ଞାନ। ତ ପ୍ରଥମଟା ବି ଠିକ, ସେଟା ବ୍ରହ୍ମ ରିଏଲାଇଜେସନ। ଦ୍ୱିତୀୟଟା ବି ଠିକ, ପରମାତ୍ମା ରିଏଲାଇଜେସନ। ତୃତୀୟଟା ବି ଠିକ, ଭଗବତ ରିଏଲାଇଜେସନ। ତ ତିନିଟା ଯାକୁ ଧ୍ରୁବ ମହାରାଜ ପ୍ରଣାମ କରୁଛନ୍ତି। କିନ୍ତୁ ପ୍ରଥମ ପ୍ରାଇମେରୀ ପ୍ରାଥମିକ ସ୍ତର, ସେକେଣ୍ଡାରୀ ସ୍ତର ଆଉ ଅନ୍ତିମ ସ୍ତର କଥା ଏଠି ଏଇ ସେକ୍ସନ ଲାଷ୍ଟ ଆମେ ଦେଖିବା 17 କି ଧ୍ରୁବ ମହାରାଜଙ୍କର ପ୍ରାର୍ଥନାର କି ଭଗବାନ ହଉଛନ୍ତି ବାସ୍ତବରେ ଏ କୃପାଳୁ ଆଉ ଭଗବାନ ହଉଛନ୍ତି ସମସ୍ତଙ୍କର ପାଳନ କର୍ତ୍ତା। ସତ୍ୟାଶିଷ ହି ଭଗବସ୍ତବ ପାଦ ପଦ୍ମମ୍ ଆଶିଷସ୍ତଥାନୁଭଜତଃ ପୁରୁଷାର୍ଥ ମୂର୍ତ୍ତେଃ ଅପ୍ୟବମର୍ଜ୍ୟ ଭଗବାନ ପରିପାରି ଦୀନାନ୍ ବାଶ୍ରେବ ବତ୍ସକମନୁଗ୍ରହ ଜାତ ରଶ୍ମାନ। ସତ୍ୟ ଆଶିଷ, ହେ ଭଗବାନ, ଆପଣଙ୍କର ସମସ୍ତ ଆଶୀର୍ବାଦର ମୂର୍ତ୍ତି ଅଟନ୍ତି। ବାସ୍ତବରେ ଭଗବାନ ଯୋଉ ଆଶୀର୍ବାଦ କରନ୍ତି, ସେ ହେଲା ଶାଶ୍ୱତ ବା ସତ୍ୟ ଆଶୀର୍ବାଦ। ବ୍ରହ୍ମା ଶିବଙ୍କର ଆଶୀର୍ବାଦ ପାଇ ରାବଣ ଆଉ ଭସ୍ମାସୁର ଭଳି କିଛି ଅସୁର ମାନଙ୍କର, ହିରଣ୍ୟକଶିପୁ ଭଳି କିଛି ଲାଭ ହେଲାନି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଧ୍ରୁବ ମହାରାଜ ପ୍ରାପ୍ତ କଲେ, ପ୍ରହ୍ଲାଦ ପ୍ରାପ୍ତ କଲେ, ବିଭୀଷଣ ପ୍ରାପ୍ତ କଲେ, ସେ ବାସ୍ତବ ଆଶୀର୍ବାଦ। ତ ଏଇ କଥା ସତ୍ୟ ଆଶିଷ, ଆପଣଙ୍କର ସମସ୍ତ ଆଶୀର୍ବାଦର ମୂର୍ତ୍ତି ଅଟନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତି ଅନ୍ୟ ଅଭିଳାଷିତା ଶୂନ୍ୟ ହୋଇ କେବଳ ଆପଣଙ୍କର ପାଦପଦ୍ମ ସେବାରେ ନିଯୁକ୍ତ ରହନ୍ତି, ଭଗବତ ସ୍ତବ ପାଦ ପଦ୍ମ ଅଶିଷ୍ଠତା ଅନୁଭଜ ଅନୁଭଜତଃ, ଭଗବାନଙ୍କର ଯୋଉମାନେ ଶୁଦ୍ଧ ଭକ୍ତି ଅନ୍ୟାଭିଳାଷ ଶୂନ୍ୟ ହୋଇ ଆପଣଙ୍କର ପାଦପଦ୍ମ ସେବାରେ ନିଯୁକ୍ତ ରହନ୍ତି, ତାହାଙ୍କ ପକ୍ଷରେ ଆପଣଙ୍କର ପାଦପଦ୍ମ ରାଜପଦ ଓ ରାଜ୍ୟ ଭୋଗ ଠାରୁ ଶ୍ରେୟ ଅଟେ। ତ ଭଗବାନଙ୍କର ଅନନ୍ୟ ଭକ୍ତଙ୍କ ପାଇଁ ଭଗବାନଙ୍କର ପାଦ ପଦ୍ମଟା ଭୌତିକ ସଂସାର ରାଜପଦ ଠାରୁ ଶ୍ରେୟ ଅଟେ। ଅର୍ଥାତ ଭଗବାନଙ୍କର ଭକ୍ତି ଜନିତ ସୁଖ ଭୌତିକ ସଂସାର ସୁଖ, ବ୍ରହ୍ମ ସୁଖ ଠାରୁ ମଧ୍ୟ ଶ୍ରେୟ ଅଟେ। ଏ କଥା ଏଠି ତୁଳନା କରାଯାଇଛି। କିନ୍ତୁ ହେ ପ୍ରଭୁ, ଗାଭୀ ଯେପରି ସ୍ନେହ ବିହ୍ୱଳ ହୋଇ ନବଜାତ ବତ୍ସକୁ ଦୁଗ୍ଧପାନ କରାଏ, ବ୍ୟାଘ୍ରାଦିର ଭୟରୁ ରକ୍ଷାବେକ୍ଷଣ କରାଏ, ଠିକ ସେହିପରି ଆପଣ ଅହେତୁକି କୃପା ପ୍ରଦାନ କରି ମୋ ଭଳି ଅଜ୍ଞ ଭକ୍ତମାନଙ୍କୁ ସଂସାର ଭୟରୁ ରକ୍ଷା କରିଥାନ୍ତି। ତ ଗାଭୀ ତାର ବତ୍ସକୁ ଦୁଗ୍ଧପାନ କରାଏ ଆଉ ବ୍ୟାଘ୍ରାଦିର ଭୟରୁ ସୁରକ୍ଷା ପ୍ରଦାନ କରେ। ତ ଏଇଠି ଶରଣାଗତିର ଦିଟା ଅଙ୍ଗ କୁହାହେଇଛି, ରକ୍ଷସତି ଇତି ବିଶ୍ୱାସ, ଗୋତୃପ୍ତେ ବରଣମ ତଥା। ଷଡ଼ାଙ୍ଗ ଶରଣାଗତି, ଭଗବାନ ସୁରକ୍ଷା ପ୍ରଦାନ କରନ୍ତି ଆଉ ଭଗବାନ ପାଳନ କରନ୍ତି। ତ ଏଠି ଧ୍ରୁବ ମହାରାଜ କହୁଛନ୍ତି, ମୋ ଭଳି ଜଣେ ଅସହାୟ ବ୍ୟକ୍ତିକୁ ଆପଣ କଣ କରୁଛନ୍ତି? ଅଭୟ ପ୍ରଦାନ କରୁଛନ୍ତି ଆଉ ପାଳନ ପୋଷଣ ବି କରୁଛନ୍ତି, ପ୍ରୋଟେକ୍ଟର ଆଣ୍ଡ ମେଣ୍ଟେନର। ଠିକ ସେଇଭଳି ଆପଣ ଅହେତୁକି କୃପା ପ୍ରଦାନ କରି ମୋ ଭଳି ଅଜ୍ଞ ଭକ୍ତମାନଙ୍କୁ ସଂସାର ଭୟରୁ ରକ୍ଷା କରନ୍ତି। ତ ଧ୍ରୁବ ମହାରାଜ ଭକ୍ତି ମାର୍ଗରେ ଥିବା ନିଜର ଦୋଷ ପ୍ରତି ସଚେତନ ହୋଇପାରିଥିଲେ। ଶୁଦ୍ଧ ଭକ୍ତି ଜଡ଼ ରୂପମୟ ନୁହନ୍ତି, ପୁନଶ୍ଚ ଏହା ଜ୍ଞାନ କିମ୍ବା କର୍ମ ଦ୍ୱାରା ଆବୃତ ନୁହନ୍ତି। ସେଥିପାଇଁ ଶୁଦ୍ଧ ଭକ୍ତିକୁ ଅହେତୁକି ବୋଲି କୁହନ୍ତି। ଧ୍ରୁବ ମହାରାଜଙ୍କର ଏକଥା ଜାଣିପାରିଥିଲେ ଯେ ସେ କାମନାରେ ମାନେ ବଶବର୍ତ୍ତୀ ହୋଇ ଭଗବତ ଆରାଧନା କରିବାକୁ ଆସିଥିଲେ କି ବହୁତ ବଡ଼ ରାଜ୍ୟ ଦରକାର ସେଇ ଆଶାରେ। ଏ ପ୍ରକାର ଏକ ଦୋଷଯୁକ୍ତ ଭକ୍ତ କେବେ ହେଲେ ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ସେ ଭଗବାନଙ୍କର ଅହେତୁକି କୃପା ପ୍ରତି କୃତଜ୍ଞ ହୋଇଥିଲେ। ମାନେ ଯଦିଓ ଧ୍ରୁବ ମହାରାଜ ଜାଣିଥିଲେ ମୁଁ ଶୁଦ୍ଧ ଭକ୍ତ ନୁହଁ, ମୋର ଅନ୍ୟାଭିଳାଷିତା ଶୂନ୍ୟମ ନାହିଁ, କିନ୍ତୁ ତଥାପି ଭଗବାନ କୃପାବଶ ହୋଇ ମତେ ଦର୍ଶନ ଦେଲେ, ଯଦିଓ ମୋର ଦର୍ଶନର ଯୋଗ୍ୟତା ନଥିଲା। ତ ଏଇଟା ବି ଆମେ ନାରଦ ମୁନିଙ୍କର କୃପା ବି କହିପାରିବା କି। ଆଉ ଏଠି ସିଏ ଭଗବାନଙ୍କୁ ଏଠି କଜଲେସ୍ ମର୍ସି କହୁଛନ୍ତି କି ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ମୋର ଯୋଗ୍ୟତା ନାହିଁ କି କାରଣ ନାହିଁ, କିନ୍ତୁ ଭଗବାନ ଅହେତୁକି ଭାବରେ ମତେ କୃପା ପ୍ରଦାନ କରେ। ଏଠାରେ ଧ୍ରୁବ ମହାରାଜ ଭଗବାନଙ୍କର ପୁରୁଷାର୍ଥ ମୂର୍ତ୍ତି ଜୀବନର ଅନ୍ତିମ ଲକ୍ଷ୍ୟ ବୋଲି ସମ୍ବୋଧନ କରିଛନ୍ତି। ସାଧାରଣତଃ ପୁରୁଷାର୍ଥ ଅର୍ଥ ଭୌତିକ ଲାଭ ନିମିତ୍ତ ଭଗବତ ଆରାଧନାକୁ ବୁଝାଏ। ତ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରି ପୁରୁଷାର୍ଥ। ପୁରୁଷାର୍ଥ ପାଇଁ ଭଗବତ ଆରାଧନା, କିନ୍ତୁ ଭଗବତ ପ୍ରାପ୍ତି ହଉଛି ଅନ୍ତିମ ପୁରୁଷାର୍ଥ। ସେ ଗୋଟେ ପଞ୍ଚମ ପୁରୁଷାର୍ଥ ବି କହନ୍ତି ଭକ୍ତି। ତ ଭୌତିକ ଲାଭ ନିମିତ୍ତ ଭଗବାନଙ୍କୁ ଯେଉଁ ପ୍ରାର୍ଥନା କରାଯାଏ, ତାହା ଇନ୍ଦ୍ରିୟ ଉପଭୋଗ ନିମିତ୍ତ ଉଦ୍ଦିଷ୍ଟ ହୋଇଥାଏ। ସେତେବେଳେ କୌଣସି ବ୍ୟକ୍ତି ଏ ଦିଗରେ ହତାଶ ହୋଇ ପଡ଼ନ୍ତି, ଅର୍ଥାତ ସମସ୍ତ ଚେଷ୍ଟା ସତ୍ତ୍ୱେ ଇନ୍ଦ୍ରିୟ ବର୍ଗଙ୍କୁ ପୂର୍ଣ୍ଣ ଉପଭୋଗ ଦେଇପାରନ୍ତି ନାହିଁ, ସେତେବେଳେ ସେ ମୁକ୍ତି କାମନା କରନ୍ତି। ତ ଭୁକ୍ତିରେ ପରେଶାନ ହେଇକି ମୁକ୍ତି, କିନ୍ତୁ ମୁକ୍ତିରେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେତେବେଳେ ସେମାନେ ଭକ୍ତି ଆଶା କରନ୍ତି। ଏହାକୁ ପଞ୍ଚମ ପୁରୁଷାର୍ଥ ଜୀବନର ଅନ୍ତିମ ଲକ୍ଷ୍ୟ କୁହାଯାଏ। ତ ଏଇଭଳି ଭାବରେ ଧ୍ରୁବ ମହାରାଜଙ୍କର ପ୍ରାର୍ଥନାର ସମାପ୍ତି ଘଟିଛି। ତାପରେ ମୈତ୍ରେୟ ମୁନି ଆରମ୍ଭ କରିବେ 18 ନମ୍ବର। କାହାର କିଛି ପ୍ରଭୁ ମାନେ ଜିଜ୍ଞାସା ଅଛି, ପଚାରିପାରିବେ। କଣ୍ଟିନ୍ୟୁ ଆମର ଲମ୍ବା ଚାଲିଲା। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, ଆପଣ ଯେ ଭକ୍ତି ମୁକ୍ତି ଯେଉଁ ଶ୍ଳୋକଟି କହିଲେ, କୃପା କରି ଟିକେ କୁହନ୍ତୁ ନା, ସେଟା କଣ କହିଲେ? ଇଏ ହଉଛି ଭକ୍ତି ରସାମୃତ ସିନ୍ଧୁ ଦ୍ୱିତୀୟ ତୃତୀୟ ଅଧ୍ୟାୟରେ କୁହାଯାଇଛି। ତୃତୀୟ ଭୁକ୍ତି ମୁକ୍ତି ସ୍ପୃହା, ସ୍ପୃହା ମାନେ ଇଚ୍ଛା, ଭୁକ୍ତି ମୁକ୍ତି ସ୍ପୃହା ୟାବତ ପିଶାଚି ହୃଦୟ ବର୍ତ୍ତତେ, ଯେତେ ପର୍ଯ୍ୟନ୍ତ ଏଭଳି ପିଶାଚି ହୃଦୟ ରହିଛି, ତାବତ ଭକ୍ତି ସୁଖ ୟତ୍ର, ସେତେ ପର୍ଯ୍ୟନ୍ତ ଭକ୍ତି ରୂପୀ ସୁଖ କଥମ ଅଦ୍ଭୁଦୟ ଭବେତ, କିଭଳି ସେଠି ଉତ୍ପନ୍ନ ହେଇପାରେ। ଭୁକ୍ତି ମୁକ୍ତି ସ୍ପୃହା ୟାବତ ପିଶାଚି ହୃଦୟ ବର୍ତ୍ତତି ତାବତ ଭକ୍ତି ସୁଖ ୟତ୍ର କଥମ ଅଦ୍ଭୁଦୟ ଭବେତ। ଇଏ ହେଲା ଭକ୍ତି ଶାସ୍ତ୍ରୀ କୋର୍ସର ପ୍ରଭୁ, ବୁଝିଲେ କି? ଆଜ୍ଞା ଆଜ୍ଞା, ଶ୍ଳୋକଟି ମାନେ ଇଏ ମନେ ନାହିଁ। ପ୍ରଭୁ ଯେ ଭୁକ୍ତି ମାନେ କଣ ପ୍ରଭୁ? ଭୋଗ କରିବାର ଇଚ୍ଛା, ରାଜ୍ୟ ଦରକାର, ଧନ ଦରକାର, ସ୍ତ୍ରୀ ଦରକାର, ଏସବୁ ଶରୀର ଭୋଗ ସୁଖ ପାଇଁ। ମୁକ୍ତି ଅର୍ଥ ଭୋଗ ପରେଶାନ, ଏଥିରୁ ମୁକ୍ତି ଦରକାର। ତ ଦିଟା ଯାକ ବା ବ୍ରହ୍ମ ସାଯୁଜ୍ୟ ମୁକ୍ତି, ସାରୂପ୍ୟ ସାଯୁଜ୍ୟ ଷଷ୍ଠୀ ସାଲୋକ୍ୟ, ଏଭଳି 5 ପ୍ରକାର ଅଛି। ସାଲକ୍ୟ ଶ୍ରାଷ୍ଠୀ ସାମୀପ୍ୟ ସାରୂପ୍ୟ ଏକତମ ଉତ୍ପତ୍ତି ଧୀୟମାନ ନ ଘୃଣନ୍ତେ ବିନାମତ ସେବନମ ଜନ। ତୃତୀୟ ସ୍କନ୍ଧରେ କପିଳ ଦେବଙ୍କର ଶିକ୍ଷାରେ ମାତା ଦେବହୂତି କହୁଛନ୍ତି, ଧୀୟମାନ ନ ଘୃଣନ୍ତି ବିନାମତ ସେବନମ ଜନ। ମୋର ଭକ୍ତମାନଙ୍କୁ ଯଦି ମୁକ୍ତି ପ୍ରଦାନ କରାଯାଏ ବି ତଥାପି ସେମାନେ ଗ୍ରହଣ କରନ୍ତି ନାହିଁ। ମୁକ୍ତି ମୁକୁଳିତ ହସ୍ତା, ମୁକ୍ତି ଭକ୍ତର ଦାସୀ ହେଇଯାଏ କି ମୁଁ କିଛି ସେବା କରିପାରିବି କି ଆପଣଙ୍କ ପାଇଁ? ତ ଭକ୍ତ କହେ ନା, କିଛି ଆବଶ୍ୟକ ନାହିଁ, ଏଟା ଚିନ୍ତା କର। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ଆଉ ଗୋଟେ ଯେ କହିଲେ ପଏଣ୍ଟ ଆଉଟ, ଯେଉଁଟା ଧ୍ରୁବ ମହାରାଜ, ଯେଉଁଟା କି ଅଷ୍ଟାଙ୍ଗ ଯୋଗ ବିଧିକୁ ଅନୁସରଣ କରିଛନ୍ତି, କଣଟା ସେଇଟା ଟିକେ ମୋର ତ ଅବଗତ। ଯୋଉ ଦିଟା ଯାକ ଭକ୍ତି ପ୍ଲସ ଅଷ୍ଟାଙ୍ଗ, କାରଣ ଧ୍ରୁବ ମହାରାଜଙ୍କର ଯୋଉ ପଥଟା ଦେଇଥିଲେ ତା ଦେହରେ ମନ୍ତ୍ର ବି ଥିଲା, ଆଉ ନାରଦ ପଞ୍ଚରାତ୍ର ବି ଥିଲା, ଆଉ ତାପରେ ଅଷ୍ଟାଙ୍ଗ ତାଙ୍କର ୟମ ନିୟମ ଆସନ ପ୍ରାଣାୟାମ, 3 ଥର ସ୍ନାନ, ଜପ, ଧ୍ୟାନ, ଯୋଗ, ଏସବୁ କିଛି ରହିଥିଲା। ତ ସମାଧିରେ ଯାଇକି ସେ ଭଗବାନଙ୍କୁ ହୃଦୟରେ ଦର୍ଶନ କଲେ, ବୁଝିପାରିଲେ? ତ ଅଷ୍ଟାଙ୍ଗ ଯୋଗଟା ବି ଭକ୍ତି ମିଶ୍ରିତ ହେଲେ, ଜ୍ଞାନ ଆଉ କର୍ମ ଦିଟା ଯାକ ଭକ୍ତି ତା ସାଥିରେ ଯୋଡ଼ିଲେ ଯାଇକି ସେଟା ଫଳପ୍ରଦ କରିପାରିବ। ଇଣ୍ଡିପେଣ୍ଡେଣ୍ଟଲି ସେଟା ଫଳ ଦେଇପାରିବନି, କିନ୍ତୁ ଭକ୍ତି ସ୍ୱତନ୍ତ୍ର। ତ ଯଦିଓ ସେ ଭଗବାନଙ୍କୁ ହୃଦୟରେ ଦର୍ଶନ କଲେ, ସେ ଜାଣିପାରିଲେ God is great, but how great is God? ତାପରେ ଯେତେବେଳେ ଭଗବାନଙ୍କର ଶଙ୍ଖଟା ସେ ସ୍ପର୍ଶ ପାଇଲେ, ତାପରେ ଜାଣିପାରିଲେ ଭଗବାନଙ୍କର ମହାନତା ଏବଂ ତାଙ୍କର ଗୁଣ ଗାନ କରିବା ଆରମ୍ଭ ହେଲା, ଏ କଥା। ଧନ୍ୟବାଦ, ପ୍ରଣାମ ପ୍ରଭୁଜୀ, ବହୁତ ସୁନ୍ଦର। ବାକି ଏଇ ଅଷ୍ଟାଙ୍ଗ ଯୋଗରେ ଯେଉଁ 8ଟା ଯୋଗର ପଦ୍ଧତିରେ କେତୋଟି ୟୁଜ ୟୁଜ କରିଥିଲେ? ସମାଧି ପର୍ଯ୍ୟନ୍ତ ପୁରା ଅଷ୍ଟାଙ୍ଗ ଯୋଗ ସିଦ୍ଧି ପ୍ରାପ୍ତ ହେଲା ପରେ ଭଗବାନଙ୍କୁ ଏଇଟା ଦେଖିଲା ନା। ପ୍ରଭୁଜୀ, ସବୁ ଗୁଡାକ ବ୍ୟବହାର କରିଛନ୍ତି, ଇଏ କରିକି ଯାଇଛନ୍ତି। ଭଗବତ ଗୀତା ଷଷ୍ଠ ଅଧ୍ୟାୟ। ଯମ ନିୟମ ଯମ ଧାରଣା ନିୟମ ଧ୍ୟାନ ଆସନ ପ୍ରାଣାୟାମ। ଆଜ୍ଞା, ନା ନା, ଅଷ୍ଟାଙ୍ଗ ଏଇ ସବୁ ଗୁଡାକ ଆମର ଧ୍ରୁବ ମହାରାଜ ଆପ୍ଲାଏ କରିଛନ୍ତି ସବୁ ଗୁଡାକ। ହଁ, ସେଥିପାଇଁ ପୁରା ହୃଦୟରେ ସେ ଦର୍ଶନ କଲା ନା। ଏପରିକି ପ୍ରାଣ ବାୟୁକୁ ପୁରା ସେ ରଖିଦେଲେ, 12 ଦିନରେ ଥରେ ନିଶ୍ୱାସ ନିଅନ୍ତି, ବୁଝିପାରିଲେ? ଯୋଗ ସାଧନାର ସର୍ବୋଚ୍ଚ ସ୍ଥିତି। ଏଇ ଚତୁର୍ଥ ଆମର ଏଇଟା, ଏଟା ତ ଏଇ ଶ୍ୱାସ ବନ୍ଦ କଲେ ଚତୁର୍ଥ ମାସରେ, ଆଉ ଶ୍ୱାସ ଅବରୁଦ୍ଧ କଲେ 12 ଦିନରେ ଥରେ ବାୟୁ ଭକ୍ଷ ଆଉ ନା, ଏଇ ଚତୁର୍ଥରେ ଶ୍ୱାସ ବନ୍ଦ କରି 12 ଦିନରେ ଯେଉଁ ପାଉଛନ୍ତି ଶ୍ୱାସକୁ। ତାପରେ ଭଗବାନ ସ୍ୱୟଂ ସବୁ ଦେବତା ମାନଙ୍କୁ ଭାଳେଣି ପଡିଗଲା, ଆରେ କଣ ବାୟୁ ଚଳାଚଳ ବନ୍ଦ ହେଇଗଲା, ଶ୍ୱାସ ରୁଦ୍ଧ ହେଇଗଲା। ତାପରେ ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଆସି ଏଠି ପହଞ୍ଚିଛନ୍ତି, ହେଲା। ତ କିଛି ଜଣ କହନ୍ତି, ଆରେ ବାୟୁ ରୁଦ୍ଧ ହେଲା, ବଞ୍ଚିବ କେମିତି? ସେଇଟା ବାୟୁ ରୁଦ୍ଧ ଆକ୍ଚୁଆଲି ଏକ୍ଜାକ୍ଟଲି ପୁରା ବନ୍ଦ ହେଇଗଲାନି। ଯେମିତି ଆପଣ ବଦ୍ରୀନାଥ ଯିଏ ବୋଲେ ଆପଣଙ୍କର ନିଶ୍ୱାସ ନେବାଟା କଷ୍ଟ ଅନୁଭବ ହବ। ମାନେ ଆପଣ ବାୟୁ ସେଠି ଏତେ ପତଳା କି ଆପଣ ନିଶ୍ୱାସ ନେଇପାରିବେନି, ମାନେ ନିଶ୍ୱାସ ନେବା ପାଇଁ ସେଇଟା ସଫିସିଏଣ୍ଟ ନଥିଲା, ହେଲା। ସେଇଟା ଅନୁଭବ ହେଇପାରେ, ହେଲା। ପ୍ରଭୁଜୀ, ତ ସେ ଯେ ଧ୍ରୁବ ପାଞ୍ଚ ବାୟୁ କଣ କଣ? ଅପାନ, ଏଇ ଯେ ପଞ୍ଚବାୟୁ। ହଁ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏଭଳି ପାଞ୍ଚ। ସମାନ, ହଁ ଆଜ୍ଞା। ପ୍ରାଣ ହରିବୋଲ। ଧ୍ରୁବ ମହାରାଜଙ୍କର ପ୍ରାର୍ଥନା ବହୁତ ଶିକ୍ଷାପ୍ରଦ କି ଜଣେ ଦେଖନ୍ତୁ, ଜଣେ ଭୌତିକ ଅଭିଳାଷ ଥାଇ ମଧ୍ୟ ଭଗବାନଙ୍କର ଦର୍ଶନ ବା କୃପା ପ୍ରାପ୍ତ କରିପାରେ। ଏଥିରେ ଗୋଟିଏ ଆସେ କି ନାରଦ ମୁନିଙ୍କର ହସ୍ତକ୍ଷେପ ଏଥିରେ ରହି, ବୁଝିପାରୁଛ ନା? ଅଘଗ୍ନୟନ ପାଣିନା, ନାରଦ ମୁନିଙ୍କର ଯୋଉଠି ହାତ ମାରିଛନ୍ତି ସେଠି କେବେ ତ ଜଣେ ଗୁରୁଙ୍କର ଏଇଟା ହେଲା କୃପା ପ୍ରାପ୍ତ କଲେ, ତା ଦ୍ୱାରା ସେ ଭଗବତ କୃପା ପ୍ରାପ୍ତ କରିପାରିଲେ, କୃପା ସିଦ୍ଧ ଆଉ ଭଗବତ କୃପା। ତାପରେ ସେ ନିଜର ଭୁଲଟା ବୁଝିପାରିଲେ କି ମୁଁ ଭଗବାନଙ୍କ ପାଖକୁ ଆସିଛି କିନ୍ତୁ ଭୌତିକ ଅଭିଳାଷ ନେଇ ଆସିଛି। ତ ସେଇଟା ସେ ଶିକ୍ଷା ଦେଇଛନ୍ତି କି ଭଗବାନଙ୍କ ପାଖକୁ ଯାଉଛ ଯଦି ତ ପରମ ବସ୍ତୁ ପ୍ରାପ୍ତ କରିବାକୁ ଯାଅ, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ମାଗିବା ପାଇଁ ଯାଅନା। ଏ କଥା ଧ୍ରୁବ ମହାରାଜ କହୁଛନ୍ତି। ତାପରେ ମିଶିବା ପରେ ସିଏ ପୁଣି ଭଗବାନ, ଏଠି ଗୋଟେ ଶ୍ଲୋକରେ କୁହାହେଇଛି, ଆପଣଙ୍କର ପଦ୍ମ ପାଦ ପଦ୍ମ ର କୃପା ଯାହାକୁ, ତା ପାଇଁ ଭୌତିକ ସଂସାର ରାଜ ପଦବୀ ତୁଚ୍ଛ। ଭଗବାନଙ୍କର ପାଦ ପଦ୍ମ, ସେଥିପାଇଁ ଭୌତିକ ସଂସାର ରାଜା ଭଗବାନଙ୍କର ଯିଏ ଭକ୍ତ ସେ ହେଲେ ମହାରାଜା। ନା ନାଇଁ, ମହାରାଜା ମାନେ ଆମର ଅଛନ୍ତି, ଭଗବାନଙ୍କର ଚରଣର କୃପା ଯିଏ ଆଶ୍ରିତ ସେ ହେଲେ ମହାରାଜ। ତ ବହୁତ ସୁନ୍ଦର ପ୍ରାର୍ଥନା ଧ୍ରୁବ ମହାରାଜଙ୍କର, ଡାଇରେକ୍ଟ ଭଗବାନଙ୍କ ପ୍ରେରିତ। ପ୍ରଭୁ, ଟିକେ ସନ୍ଦେହ ଆସେ, ଦଣ୍ଡବତ ପ୍ରଣାମ, ଯେ ଆମର ନାରଦ, ମୋର କହିବା କଥା ହଉଛି, ନାରଦଙ୍କର ଯେଉଁ ଶିକ୍ଷା ଗୁରୁ ରୂପରେ ଯେଉଁଟା ଦେଲେ, ସେ ଆଉ ଡାଇରେକ୍ଟ କେବଳ ନାମକୁ ଦେଇ ଦେଇକି ଆଉ କାହିଁକି ସର୍ଟ ଇଏ ନ କରିଦେଲେ ଯେ ଆଉ ଛୋଟ ପିଲା, ଅଳ୍ପ ବୟସର ପିଲା, ପୁଣି ସିଏ କଣ ଭକ୍ତି ତତ୍ତ୍ୱର ଜିନିଷକୁ ତାଙ୍କୁ ସହଜ ଭାବରେ କେବଳ ନାମ ଜପଟି କାହିଁକି ନଦେଲେ? ମୁଁ ଏଇଟା ଗୋଟେ ପ୍ରଭୁ, ସେ ଭାବୁଛି। ଛୋଟ ପିଲା ସିନା, କିନ୍ତୁ ଛୋଟ ପିଲାର ସ୍ୱଭାବ ନଥିଲା। ନାଗ ସାପ ଛୋଟ ହେଲେ ମଧ୍ୟ ସିଏ ଛୋଟ ପିଲା। ଆପଣ ଏବେ ସନ୍ନ୍ୟାସ ମାନେ ବାନପ୍ରସ୍ଥ ସନ୍ନ୍ୟାସ ବୟସ ହେଇକି ଯାଇପାରିବେ କି ଜଙ୍ଗଲକୁ? ନା, ଆରେ ଜଙ୍ଗଲରେ ଗଲେ ମୋବାଇଲ ନେଟୱାର୍କ ରହିବନି, ଆମର ସମସ୍ୟା। କିନ୍ତୁ ସେ ରାଜ ପରିବାର ପୁତ୍ର ହୋଇ ମଧ୍ୟ ସବୁ କିଛି ତ୍ୟାଗ କରି ବନକୁ ଚାଲିଗଲେ। ତ ସେଇଟା ସେଟା ତାର ତ ତ୍ୟାଗ କଲେ ପ୍ରଭୁଜୀ, ସେ ତ ତ୍ୟାଗ କଲେ, କିନ୍ତୁ ଦେଖୁନାହାନ୍ତି ଆମର ଏଇ ଯୋଉ ମାନେ ଯୋଉ ବିଧି, ଯେଉଁଗୁଡା କଠୋର ବିଧିକୁ ଅବଲମ୍ବନ କରିଛନ୍ତି, ଯୋଉଟା କି ଆପଣଙ୍କର କପିତ୍ଥ ଭକ୍ଷଣ କରି, ଏଇ ସବୁ ଜିନିଷ, ଏଇ କଷ୍ଟ ମାଧ୍ୟମରେ ଛୋଟ ଛୁଆଟି ଆଉ ତାଙ୍କର ଆଜ୍ଞା। କାରଣ ଛୋଟ ପିଲା ବୋଲି ଭୁଲ କରିବନି। ଏଇ ଯୋଉ ଚତୁଷ୍କୁମାର ଯାଇଥିଲେ ନା ବୈକୁଣ୍ଠକୁ, ଜୟ ହେଲେ, ଆରେ ଛୋଟ ପିଲା ଗୁଡାକ ଲଙ୍ଗଳା ହେଇ କଣ ମନ୍ଦିର ଭିତରେ ପଶି ଆସୁଛନ୍ତି? କିନ୍ତୁ ସେମିତି ଜଣେ ଛୋଟ ବଡ ସେଇଟା ଆମେ ଦେଖିବାନି, କିନ୍ତୁ ସେମାନେ ମହାନ ଭକ୍ତ ଥିଲେ। ତ ଛୋଟ ପିଲା ସିନା ଥିଲା, କିନ୍ତୁ ତାର ହୃଦୟର ଯୋଉ ଦୃଢତା ଆଉ ତାର ଯୋଉ କ୍ଷତ୍ରିୟ ସ୍ୱଭାବ, ସେ ଗୋଟେ ବଡ ଲୋକର ହୃଦୟରେ ମଧ୍ୟ ଏତିକି ନଥିବ, ନା ନାଇଁ? ସେଥିପାଇଁ ତାର ଶୁଦ୍ଧିକରଣ ପାଇଁ ନାରଦ ମୁନି ସେ ବ୍ୟବସ୍ଥା ଦେଇଥିଲେ, ବୁଝିପାରିଲ ନା? ସ୍ୱଭାବ ଅନୁସାରେ ତାର ଶୁଦ୍ଧିକରଣ ହବା ଦରକାର। ହରେ କୃଷ୍ଣ। ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ, ହରି ବୋଲ। ତ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଆଉ ଟିକେ ଆଗକୁ କରିବା ଗୋଟେ ସେକ୍ସନ, ଆଉ କିଛିଟା ଶ୍ଲୋକ ନେଇଯିବା। ଏଥିରେ 60 ପାଖାପାଖି ଅଛି, 18ରୁ 26 ଆମେ ପାଠ କରିଦେବା ଆଜି। ଭଗବାନ କୃପା କରୁଛନ୍ତି ଧ୍ରୁବ ମହାରାଜଙ୍କୁ, କୃପା କରି ଭଗବାନ ବିଦାୟ ନେବେ। ଧ୍ରୁବ ମହାରାଜ ପ୍ରାର୍ଥନା କଲେ, ପ୍ରାର୍ଥନା ପରେ ଭଗବାନ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ କରିକି ତାପରେ ବିଦାୟ ନେବେ। ମୈତ୍ରେୟ ମୁନି କହୁଛନ୍ତି, ମୈତ୍ରେୟ ଉବାଚ ଅଥାଭୀଷ୍ଟୁତ ଏବଂ ବୈଶତ୍ ସଂକଳ୍ପେନ ଧୀମତା ଭୃତ୍ୟାନୁରକ୍ତ ଭଗବାନ ପ୍ରତିନନ୍ଦେଦବ୍ରବୀତ୍। ଭୃତ୍ୟ ଅନୁରକ୍ତ ଭଗବାନଙ୍କର ଏଠି ବହୁତ ସୁନ୍ଦର, ଭୃତ୍ୟ ଅନୁରକ୍ତ। ଯଦିଓ ସମହମ ସର୍ବଭୂତେଷୁ, କିନ୍ତୁ ଭୁକ୍ତ୍ୟାନୁରକ୍ତ, ଭୃତ୍ୟା ଅନୁରକ୍ତ। ମହାମୁନି ମୈତ୍ର କହିଲେ, ହେ ପ୍ରିୟ ବିଦୁର, ନିର୍ମଳ ହୃଦୟ ଧ୍ରୁବ ପ୍ରାର୍ଥନା କରିସାରିଲା ପରେ ଭକ୍ତ ଓ ଦାସମାନଙ୍କ ପ୍ରତି ଅତ୍ୟନ୍ତ କରୁଣା ପ୍ରଦର୍ଶନ କରୁଥିବା ଶ୍ରୀ ଭଗବାନ ଧ୍ରୁବଙ୍କୁ ଅଭିନନ୍ଦନ ଜଣାଇ ନିମ୍ନ ମତେ କହିବାକୁ ଲାଗିଲେ। ତ ଭଗବାନଙ୍କର ଏଠି ଗୁଣ ବର୍ଣ୍ଣନା କରାହେଇଛି, ଭୃତ୍ୟ ଅନୁରକ୍ତ। ତ ସେ କହିବାକୁ ଲାଗିଲେ, କଣ କହିଲେ? ଶ୍ରୀ ଭଗବାନ ଉବାଚ ବେଦାହಂ ତେ ବ୍ୟବସିତಂ ହୃଦୟ ରାଜ୍ୟାନ୍ନ ବାଲକ ତତ ପ୍ରୟଶ୍ୟାମି ଭଦ୍ରಂ ତେ ଦୁରାପମପି ସୁବ୍ରତ। ଶ୍ରୀ ଭଗବାନ କହିଲେ, ହେ ପ୍ରିୟ ଧ୍ରୁବ, ହେ ନୃପତି ନନ୍ଦନ, ତୁମର ସଂକଳ୍ପ ଧର୍ମ ସମ୍ମତ। ପ୍ରଥମେ ଧ୍ରୁବ ମହାରାଜଙ୍କର ସଂକଳ୍ପକୁ ଭଗବାନ ସମ୍ମାନ କରିଛନ୍ତି। ସଂକଳ୍ପ ଧର୍ମ ସମ୍ମତ। ଏଠି ଧର୍ମ ସମ୍ମତ ମାନେ ଧ୍ରୁବଙ୍କର ସଂକଳ୍ପରେ ଧର୍ମ ସମ୍ମତ। ନାରଦ ମୁନି ପ୍ରଥମେ ଯଦିଓ ଉତ୍ତମ ମାନେ ତମେ ଶାନ୍ତ ହେଇଯାଅ, ରାଗିବା କଥା ନୁହେଁ, ଏସବୁ କହିଥିଲେ, କିନ୍ତୁ ସେ ତାଙ୍କର ସ୍ୱଭାବଟା କହିଥିଲେ, ହେ ନାରଦ ମୁନି, ଆପଣ ଯାହା କହୁଛନ୍ତି ବହୁତ ଠିକ, କିନ୍ତୁ ମୋର ସ୍ୱଭାବ ନୁହଁ ସେଟା, କ୍ଷତ୍ରିୟ। ତ ନିଜେ ଆକ୍ସେପ୍ଟ what you ଆର୍, କି ଆମେ କଣ, ଆମେ ସେଟାକୁ ସ୍ୱୀକାର କରିବା। ଭାଇ, 24 ଘଣ୍ଟା ଆପଣ ନାମ ଜପ କରନ୍ତୁ 64 ମାଳା, ये अपना बस की बात नहीं है। हम थोड़ा सेवा करेंगे, प्रसाद खाएंगे, कीर्तन करेंगे और थोड़ा जप करेंगे, है कि नहीं? ତ ସେଥିପାଇଁ ଏଇଠି ଧର୍ମ ତୁମର ସଂକଳ୍ପ, ମୁଁ ତୁମର ମନଭୀଷ୍ଟ ଜାଣିପାରିଅଛି। ତୁମର ଉଚ୍ଚ ଅଭିଳାଷ ପୂର୍ଣ୍ଣ କରିବା କଷ୍ଟସାଧ୍ୟ ହେଲେ ମଧ୍ୟ ତୁମ ପ୍ରତି ଅନୁଗ୍ରହ ପୂର୍ବକ ମୁଁ ତାହା ପୂରଣ କରିବି, ତୁମର ମଙ୍ଗଳ। ତ ଧ୍ରୁବ ମହାରାଜଙ୍କୁ କହୁଛନ୍ତି, ତୁମର ଯେଉଁ ଅଭିଳାଷା ତାହା ବହୁତ ତୁମ ପାଇଁ କଷ୍ଟସାଧ୍ୟ। ଭଗବାନଙ୍କ ପାଇଁ କିଛି କଷ୍ଟ ନୁହଁ, କିନ୍ତୁ ଧ୍ରୁବଙ୍କ ପାଇଁ କଷ୍ଟସାଧ୍ୟ। ମାନେ ସେ ବାମନ ହେଇକି ଚନ୍ଦ୍ରକୁ ଧରିବା ପାଇଁ ଆଶା କରିଥିଲେ, କିନ୍ତୁ ଭଗବାନ କହୁଛନ୍ତି ତଥାପି ମୁଁ ତାହା ପୂରଣ କରିବି, ସେଥିରେ ତୁମେ ବ୍ୟସ୍ତ ହୁଅ ନାହିଁ ଆଉ ତୁମର ମଙ୍ଗଳ ହେଉ। ଭଗବାନ ତାଙ୍କର ଭକ୍ତ ପ୍ରତି ଏପରି କୃପାଳୁ ଯେ ସେ ତତ୍କ୍ଷଣାତ ଧ୍ରୁବ ମହାରାଜଙ୍କୁ କହିଲେ, ତୁମର ସମସ୍ତ ପ୍ରକାର ମଙ୍ଗଳ ହେଉ। କଥାଟା ହେଉଛି, ଧ୍ରୁବ ମହାରାଜ ବଡ଼ ଶଙ୍କାକୁଳ ହୋଇ ଉଠିଥିଲେ, କାରଣ ସେ ଭକ୍ତି ଯୋଗ ସାଧନ କରି ଭୌତିକ ଲାଭ ଚାହିଁଥିଲେ। ତାଙ୍କର ଭଗବତ ପ୍ରେମ ଲାଭ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ। ତ ଏଇଠି ଦିଟା ଜିନିଷ ଭଗବାନ ତାଙ୍କୁ ପ୍ରଦାନ କରୁଛନ୍ତି। ତୁମର ମଙ୍ଗଳ ହେଉ, ଅର୍ଥାତ ତୁମକୁ ଭକ୍ତି ପ୍ରାପ୍ତ ହେଉ, ଆଉ ତୁମର ମନଭୀଷ୍ଟ ଉଚ୍ଚ ଅଭିଳାଷ ପୂର୍ଣ୍ଣ ହେଉ। ଉଚ୍ଚ ଅଭିଳାଷଟା ଏଠି ହଉଛି ଭଗବାନଙ୍କର ଭକ୍ତି, କିନ୍ତୁ କଷ୍ଟସାଧ୍ୟ ଯୋଉ ତୁମେ ଚାହିଁଛ ରାଜା, ସେଇଟା ବି ହଉ, ଦିଟା ଯାକ। ଯଦିଓ ଧ୍ରୁବ ମହାରାଜ ପ୍ରାଥମିକ ଭାବରେ ଆସିଥିଲେ ରାଜ୍ୟ ପ୍ରାପ୍ତି ପାଇଁ, କିନ୍ତୁ ଭଗବାନଙ୍କ ଦର୍ଶନ ପରେ ସେ ଅନୁଭବ କରିପାରିଲେ କି ଭଗବାନଙ୍କର ଚରଣଟା ଏ ଭୌତିକ ସଂସାର ରାଜ୍ୟ ଠାରୁ ଶ୍ରେଷ୍ଠ। ତ ସେଥିପାଇଁ ଦିଟା ଯାକ ଆଶୀର୍ବାଦ ଭଗବାନ ଦେଲେ କି ତୁମେ ଯୋଉ ରାଜ୍ୟ ଚାହିଁଛ ସେଇଟା ବି ମିଳିବ, ଆଉ ଭଗବାନଙ୍କର ଚରଣରେ ଭକ୍ତି ବି ମିଳିବ। ହେଲା, ଦିଟା ଯାକ ଭଗବାନ ଏଠି ଦେଇଛନ୍ତି। ତ ଭଗବାନ ଧ୍ରୁବ ମହାରାଜଙ୍କୁ ଅଭୟ ବାଣୀ ଶୁଣାଇ କହିଲେ, ହେ ଧ୍ରୁବ, ତାଙ୍କର ପ୍ରେମରୁ ବଞ୍ଚିତ ହେବେ ନାହିଁ। ମାନେ ତୁମେ ମୋର ଚରଣ ବି ପ୍ରାପ୍ତ କରିବ, ଆଉ ତୁମେ ଯେଉଁ ଅଭିଳାଷ ରଖିଛ ସେଇଟା ବି ପ୍ରାପ୍ତ କରିବ। ନହେଲେ ଆଗକୁ ଲୋକ ଭାବିବେ, ଆରେ ଭଗବାନଙ୍କ ଭକ୍ତି କରିବ ଯଦି ସେ ସବୁ ଭୁଲେଇ ଦେବେ, ତମକୁ ଖାଲି ଭକ୍ତି ଦେବେ, କିନ୍ତୁ ତମେ ଯୋଉଟା ଚାହିଁଛ ସେଇଟା ମିଳିବନି। ଅକାମ ସର୍ବକାମ ମୋକ୍ଷ କାମ ଉଦାର ବି ତୀବ୍ରେଣ ଭକ୍ତି ଯୋଗ ଯଜନ୍ତେ ପୁରୁଷ ପର। ଯୋଉଟା ବି ତମର ଅଭିଳାଷ ଅଛି ସେଇଟା ବି ମିଳିବ, ତା ସାଥିରେ ସାଥିରେ ଭକ୍ତି ବି ମିଳିବ। ଏଇ କଥା ଏଠି ଭଗବାନ ସିଦ୍ଧ କରିଛନ୍ତି କି ମୋର ଭକ୍ତକୁ ଭୌତିକ ସୁଖ ବି ମିଳିବ ଆଉ ଭକ୍ତି ବି ମିଳିବ। ଭଗବାନ ଜାଣିଥିଲେ ଯେ ସେ ଧ୍ରୁବ ଏ ପ୍ରକାର ଏକ ମହାନ ଭକ୍ତ ଥିଲେ ଯେ ସେ ଭୌତିକ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଲେ ସୁଦ୍ଧା ଭଗବତ ପ୍ରେମ ମାର୍ଗରୁ ସେ କେବେ ହେଲେ ବିଚ୍ୟୁତ ହେବେ ନାହିଁ। ଏ ଉଦାହରଣରୁ ଏଇ କଥା ଜାଣିବାକୁ ମିଳେ ଯେ ଏକ ଅତି ଉନ୍ନତ ଭକ୍ତ ଭୌତିକ ଉପଭୋଗ ସୁବିଧା ପାଇବା ସଙ୍ଗେ ସଙ୍ଗେ ଭଗବତ ପ୍ରେମ ଲାଭ କରିପାରେ। ଅବଶ୍ୟ ଧ୍ରୁବ ମହାରାଜଙ୍କ ପକ୍ଷରେ ଭଗବାନଙ୍କର ସ୍ୱତନ୍ତ୍ର କୃପା ଥିଲା। ତ ଭକ୍ତମାନେ କାହିଁକି ଭୌତିକ ସୁଖ ଅଭିଳାଷା କରନ୍ତି ନାହିଁ? କାରଣ ଭୌତିକ ସୁଖ ଦ୍ୱାରା ବ୍ୟକ୍ତି ଭଗବାନଙ୍କୁ ଭୁଲି ଯିବାର ଆଶଙ୍କା ଥାଏ। ସ୍ୱର୍ଗର ଦେବତା ମାନେ ପ୍ରାର୍ଥନା କରୁଛନ୍ତି, ଆମକୁ ଏଇ ମର୍ତ୍ତ୍ୟରେ ଜନ୍ମ ମିଳୁ, ଆମେ ଭଗବାନଙ୍କର ଭଜନ କରିପାରୁ। କାହିଁକି ସ୍ୱର୍ଗରେ ଏତେ ସୁଖ ବିଳାସରେ ସେମାନେ ଭଗବାନଙ୍କୁ ଭୁଲି ଯାଆନ୍ତି। ସେଥିପାଇଁ ବ୍ୟକ୍ତି ଭୌତିକ ସୁଖ ଅଭିଳାଷା କରେ ନାହିଁ। ଯେମିତି ଗୋସ୍ୱାମୀ ମାନେ, ସେମାନେ ବୃକ୍ଷ ମୂଳେ ରହୁଥିଲେ, ଐଶ୍ୱର୍ଯ୍ୟମୟ ଜୀବନ ଯାପନ କରୁଥିଲେ, କାରଣ ଐଶ୍ୱର୍ଯ୍ୟ ଦ୍ୱାରା ଭଗବାନଙ୍କର ଭକ୍ତି ଜଣେ ଭୁଲିଯିବାର ଆଶଙ୍କା ଥାଏ। କିନ୍ତୁ ଜଣେ ଯଦି ଏତେ ବଡ଼ ଐଶ୍ୱର୍ଯ୍ୟରେ ଥାଇ ଭଗବାନଙ୍କର ଭକ୍ତି କରିପାରୁଛି, ତାମାନେ ଭଗବାନଙ୍କର ସ୍ପେଶାଲ କୃପା ବୋଲି ସେଇଟା ମାନିବାକୁ ପଡ଼ିବ। ମାନେ ଏତେ ବଡ଼ ଐଶ୍ୱର୍ଯ୍ୟରେ ଥାଇ ମଧ୍ୟ ଐଶ୍ୱର୍ଯ୍ୟ ପ୍ରତି ତାଙ୍କର ଆସକ୍ତି ନାହିଁ। That is special mercy of the Lord. ତ ଏଇଠି ସେ କଥା କୁହାଉଛି, ଧ୍ରୁବ ମହାରାଜଙ୍କ ପ୍ରତି ସ୍ପେଶାଲ କୃପା କଲେ, ଯାହାଦ୍ୱାରା କି ଏତେ ବଡ଼ ଐଶ୍ୱର୍ଯ୍ୟରେ ଥିଲେ ମଧ୍ୟ ସେ ଭଗବାନଙ୍କୁ ଭୁଲିବେ ନାହିଁ। ତ 20-21 ଶ୍ଲୋକରେ ଦେଖିବା ଭଗବାନ କହୁଛନ୍ତି, ଭଗବାନ କହିଲେ, ହେ ପ୍ରିୟ ଧ୍ରୁବ, ମୁଁ ତୁମର ଧ୍ରୁବଲୋକ ନାମକ ଯେଉଁ ସମୋଜ୍ଜଳ ଲୋକ ପ୍ରଦାନ କରିବି ତାହା କେବେ ହେଲେ ଭ୍ରଷ୍ଟ ହେବ ନାହିଁ। ମାନେ ବ୍ରହ୍ମଲୋକ ଠାରୁ ବି ସେଇଟା ଶ୍ରେଷ୍ଠ। ଏ ପର୍ଯ୍ୟନ୍ତ ଅନ୍ୟ କେହି ସେ ସ୍ଥାନ ଅଧିକାର କରିବାକୁ ସମର୍ଥ ହୋଇନାହାନ୍ତି। ଏହା ଗ୍ରହ ନକ୍ଷତ୍ର ଆଦି ଜ୍ୟୋତିଷ ଚକ୍ର ଦ୍ୱାରା ପରିବେଷ୍ଟିତ। ଧାନ ବେଙ୍ଗଳରେ ବନ୍ଧା ବଳଦମାନଙ୍କ ଭଳି ସୌରମଣ୍ଡଳର ସମସ୍ତ ଗ୍ରହ ନକ୍ଷତ୍ରଗଣ ତଥା ଧର୍ମ, ଅଗ୍ନି, କଶ୍ୟପ, ଶୁକ୍ରାଚାର୍ଯ୍ୟ ଆଦି ମହର୍ଷିଗଣ ଅଧ୍ୟୁଷିତ ତାରକା ମଣ୍ଡଳ ମାନେ ଏହି ଲୋକକୁ ବାମାବର୍ତ୍ତରେ ପ୍ରଦକ୍ଷିଣ କରୁଛନ୍ତି। ସେମାନେ କଳ୍ପାନ୍ତ ପ୍ରଳୟରେ ଧ୍ୱଂସ ପାଇଯାଉଥିଲେ ମଧ୍ୟ ଏହି ଧ୍ରୁବ ଲୋକ ସେହିପରି ସର୍ବଦା ରହେ। ତ ଧ୍ରୁବ ଲୋକ ହଉଛି କେନ୍ଦ୍ର। ଧ୍ରୁବ ତାରାକୁ କେନ୍ଦ୍ର କରି ସବୁ କିଛି ଗ୍ରହ ନକ୍ଷତ୍ର, ପୃଥିବୀ, ସୂର୍ଯ୍ୟ ଆଦି ଋଷି ମଣ୍ଡଳ ମାନେ ସବୁ ଭ୍ରମଣ କରୁଛନ୍ତି, ପରିକ୍ରମା କରୁଛନ୍ତି। ଆଉ ଧ୍ରୁବ ଲୋକ କିଏ ଆଜି ପର୍ଯ୍ୟନ୍ତ ପାଇନଥିଲେ, କାରଣ ବ୍ରହ୍ମଲୋକ ଲାଷ୍ଟ। ବ୍ରହ୍ମଲୋକ ବି ତାର ବିନାଶ ହୁଏ, ପ୍ରଳୟ ହୁଏ, କିନ୍ତୁ ଧ୍ରୁବ ଲୋକର ପ୍ରଳୟ ହୁଏ। ତ ଧ୍ରୁବ ମହାରାଜଙ୍କର ଅଧିକାରକୁ ଆସିବା ପୂର୍ବରୁ ଯଦିଓ ଧ୍ରୁବ ତାରା ଥିଲା, ତଥାପି ସେଥିରେ ଅଧିକାରିକ ଦେବତା ନଥିଲେ। ତାପରେ ଲୋକ ଭାବିବେ, ଆରେ ଆଗରୁ କଣ ଧ୍ରୁବ ତାରା ନଥିଲା? ଆଗରୁ ଥିଲା ଯେ, ତାର ରାଜା ନଥିଲେ। ବର୍ତ୍ତମାନ ଧ୍ରୁବ ମହାରାଜଙ୍କୁ ସେ ଲୋକ ପ୍ରଦାନ କରାଗଲା ହେଲା, ଅଧିକାରିକ ଦେବତା। ଆମର ଏ ଧ୍ରୁବ ତାରା ବା ଧ୍ରୁବ ଲୋକ ସମସ୍ତ ଗ୍ରହ ନକ୍ଷତ୍ରର କେନ୍ଦ୍ର ଅଟନ୍ତି। ମେରୁ ଖୁଣ୍ଟି ଚାରିପଟର ଉଦାହରଣ ଦିଆଯାଇଛି। ତ ଏଠି ବ୍ରହ୍ମାଙ୍କ ପ୍ରଳୟ ବିଷୟରେ ବର୍ଣ୍ଣନା କରାହେଇଛି, କିନ୍ତୁ ଧ୍ରୁବ ତାରା କିଭଳି ପ୍ରଳୟରେ ମଧ୍ୟ ବିନାଶ ହୁଏ ନା। 22 ନମ୍ବର ଶ୍ଲୋକ। ପ୍ରସ୍ଥିତେ ତୁ ବନಂ ପିତ୍ରା ତଦଙ୍ଗಂ ଧର୍ମ ସଂଶ୍ରୟଃ ଷଟ୍ ତ୍ରିଂଶତ ବର୍ଷ ସାହସ୍ର ରଖିତା ବ୍ୟହତେନ୍ଦ୍ରିୟଃ। ତୁମର ପିତା ତୁମର ରାଜ୍ୟ ଭାର ଦେଇ ବନକୁ ଗଲା ପରେ ତୁମେ ସମଗ୍ର ଜଗତ ନିରବଚ୍ଛିନ୍ନ ଭାବରେ 36,000 ବର୍ଷ ଶାସନ କରିବ ଏବଂ ତୁମର ଇନ୍ଦ୍ରିୟ ସକଳ ବର୍ତ୍ତମାନ ଭଳି ସବଳ ଓ କାର୍ଯ୍ୟକ୍ଷମ ରହିବେ। ତୁମେ କେବେ ହେଲେ ବୃଦ୍ଧ ହେବ ନାହିଁ। ଦେଖନ୍ତୁ, ହଁ, ତ ଇନ୍ଦ୍ରିୟ ଶକ୍ତି ମଧ୍ୟ ହ୍ରାସ ହେବ ନାହିଁ। 36,000 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିବ, ତାପରେ ମୋର ଧାମକୁ ପ୍ରତ୍ୟାବର୍ତ୍ତନ କରିବ। ଶ୍ରୀ ଭଗବାନ କହିଲେ, ଭବିଷ୍ୟତରେ ତୁମର ଭ୍ରାତ୍ରା ଉତ୍ତମ ମୃଗୟା କରିବା ନିମିତ୍ତ ବନ ମଧ୍ୟରେ ପ୍ରବେଶ କରିବେ ଏବଂ ମୃଗୟା କରୁଥିବା ସମୟରେ ସେ ନିହତ ହେବେ। ତତ୍ପରେ ତୁମର ବିମାତା ସୁରୁଚି ପୁତ୍ର ମୃତ୍ୟୁରେ ପାଗଳ ହୋଇ ପୁତ୍ରର ଅନ୍ୱେଷଣ କରି କରି ବନ ମଧ୍ୟରେ ଦାବାନଳରେ ଧ୍ୱଂସ ହୋଇଯିବ। ହଁ, ଆଉ କହିଲେ ମଧ୍ୟ, ଶ୍ରୀ ଭଗବାନ କହିଲେ, ମୁଁ ସମସ୍ତ ଯଜ୍ଞର ହୃଦୟ ସ୍ୱରୂପ। ତୁମେ ଅନେକ ମହାନ ଯଜ୍ଞାନୁଷ୍ଠାନ କରିବାକୁ ସମର୍ଥ ହେବ ଏବଂ ଅନେକ ଦାନ ଦକ୍ଷିଣା ଦେବ। ଏହିପରି ଭାବରେ ତୁମେ ଏ ଜୀବନରେ ଜଡ଼ ସୁଖ ଉପଭୋଗ କରିବାର ଆଶୀର୍ବାଦ ପାଇବ ଏବଂ ମୃତ୍ୟୁ ସମୟରେ ମୋତେ ସ୍ମରଣ କରିପାରିବ। ତ ଜଡ଼ ସୁଖ ଭୋଗ କରିବାର ଆଶୀର୍ବାଦ ବି ପାଇବ ଆଉ ମୃତ୍ୟୁ ସମୟରେ ମୋତେ ସ୍ମରଣ କରିପାରିବ, ଅର୍ଥାତ୍ ଅନ୍ତେ ନାରାୟଣ ସ୍ମୃତି। ଆମେ ଜୀବନ ସାରା ଅଭ୍ୟାସ କଲେ ଅନ୍ତେ ନାରାୟଣ ସ୍ମୃତି କରିବା, କିନ୍ତୁ ଧ୍ରୁବ ମହାରାଜକୁ ପ୍ରଥମରୁ ବେନେଡିକ୍ସନ, ତୁମେ ସଂସାର ଉପଭୋଗ କରିବ ଜୀବନ ସାରା, ଅନ୍ତେ ନାରାୟଣ ସ୍ମୃତି ବି କରିବ। ତତ ଗନ୍ତାସି। 25ରେ ଶ୍ରୀ ଭଗବାନ କହିଲେ, ହେ ପ୍ରିୟ ଧ୍ରୁବ, ତୁମେ ଏ ଭୌତିକ ଜୀବନ ଯାପନ କଲା ପରେ ସର୍ବଲୋକ ନମସ୍କାରଣୀୟ ମୋର ଧାମକୁ ଗମନ କରିବ। ଏହା ସପ୍ତର୍ଷି ଲୋକ ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ ଏବଂ ତୁମେ ସେଠାକୁ ଗଲେ ଆଉ ଏ ଭୌତିକ ଜଗତକୁ ଫେରିବ ନାହିଁ। ତ ଏଇଠି ଭଗବାନ କହିଲେ ଯେ ଦେଖ, ତୁମ ପ୍ରତି ଯୋଉ ଅବମାନନା କରିଛନ୍ତି ଏ ତୁମର ବିମାତା, ତାଙ୍କୁ କିଭଳି ଦଣ୍ଡ, ଆଉ ତୁମର ଭାଇ ଚାଲିଯିବେ। ଆଉ ଅଫକୋର୍ସ ଧ୍ରୁବ ମହାରାଜ ଦେଖିବେ ତାଙ୍କର ଭାଇ, ପ୍ରଥମେ ତ ତାଙ୍କର ବିମାତା ପ୍ରତି ଯୋଉ ଈର୍ଷା ଥିଲା, କିନ୍ତୁ ଭଗବାନ ଭକ୍ତ ହବା ପରେ ତାଙ୍କର ଈର୍ଷା ଚାଲି ଯାଇଛି ଏବଂ ତାଙ୍କର ଭାଇର ସୁରକ୍ଷା ପାଇଁ ସେମାନେ ପୁରା ଯକ୍ଷ ମାନଙ୍କୁ ସଂହାର କରିବାକୁ ଲାଗିଛନ୍ତି। କିନ୍ତୁ ଏଠି ଗୋଟେ ଶିକ୍ଷା ମିଳୁଛି, ହଇଛେନ ହଇବେନ ପ୍ରଭୁର ଯକ୍ତ ଭକ୍ତ ସବାର ଚରଣ ବନ୍ଦ ହଇଆ ଅନୁରକ୍ତ। ଦେବକୀ ନନ୍ଦନ ଦାସ ଠାକୁର ଗୋଟେ ଭଜନରେ ଗାଉଛନ୍ତି, ବୃନ୍ଦାବନ ବାସୀ ଯତ ବୈଷ୍ଣବ ହଇଛେନ ହଇବେନ ପ୍ରଭୁର ଯତ ଭକ୍ତ। ତ ଧ୍ରୁବ ମହାରାଜା ସେତେବେଳେ ଭକ୍ତ ନଥିଲେ, କିନ୍ତୁ ତାଙ୍କ ଚରଣରେ ଅପରାଧ ହେଇଥିଲା। ତାପରେ ସିଏ ଶୁଦ୍ଧ ଭକ୍ତ ହେଲା ପରେ ସେଇଟା କାଉଣ୍ଟ ହେଇଗଲା। ସେଥିପାଇଁ ଆମେ କେବେ ହେଲେ କାହା ପ୍ରତି ଅପରାଧ କରିବା ନାହିଁ, କାରଣ କିଏ ଜାଣିଛି କାଲି ଏ ଯଦି ଶୁଦ୍ଧ ଭକ୍ତ ହେଇଯିବ ତାହେଲେ ସେଇଟା କାଉଣ୍ଟ ହେଇଯିବ। ପ୍ରଭୁର ଯତ ଭକ୍ତ ସବାର ଚରଣ ମୁଣ୍ଡ ହୋୟା ଅନୁରକ୍ତ। ତ ଧ୍ରୁବ ମହାରାଜଙ୍କର ପ୍ରତି ତାଙ୍କର ବିମାତା ଅପରାଧ କରିଥିଲେ, ଦାବାନଳରେ ସିଏ ନଷ୍ଟ ହେଇଗଲେ। କିନ୍ତୁ ଧ୍ରୁବ ମହାରାଜ ତାଙ୍କର ଭାଇଙ୍କୁ ବଞ୍ଚାଇବା ପାଇଁ ବା ତାର ପ୍ରତିଶୋଧ ପାଇଁ ବହୁତ ପ୍ରୟାସ କରିଥିଲେ। ଭୌତିକ ସଂସାରରେ ବି ସୁଖ ଲାଭ କଲେ ଏବଂ ପରିଶେଷରେ ସେ ଭଗବତ ଚିନ୍ତନ କରି ଅନ୍ତ ସମୟରେ ଭଗବାନଙ୍କ ଧାମକୁ ବି ପ୍ରାପ୍ତ କରିବେ। ତ ତାପରେ ମୈତ୍ର ମୁନିଙ୍କର ଦିଟା, ମୈତ୍ର ମୁନି ତାପରେ ଆଉ କିଛି ପ୍ରଶ୍ନ ପଚାରିବେ। ଏ ସରି, ମୈତ୍ର ମୁନି ତାପରେ ଏଇଟା କନକ୍ଲୁଡ କରୁଛନ୍ତି। ଯେତେବେଳେ ଭଗବାନ ଧ୍ରୁବ ମହାରାଜଙ୍କୁ ଆଶୀର୍ବାଦ କଲେ ଆଉ ତାଙ୍କର ଭବିଷ୍ୟବାଣୀ କଲେ କି ତୁମେ ଆଗକୁ ଏଭଳି ଶାସନ କରିବ ଆଉ ଏଭଳି ଏଭଳି ତୁମର ଭାଇ ଚାଲିଯିବେ, ଶେଷରେ ତୁମେ ଶାସନ ପରେ ମୋର ଧାମକୁ ପ୍ରାପ୍ତ କରିବ। ମୈତ୍ର ମୁନି କହୁଛନ୍ତି 26। ମୈତ୍ର ବାଚ ଇତ୍ୟାଚିତଃ ସ ଭଗବାନ ଅତିଦିଶ୍ୟାତ୍ମନା ପଦମ୍ ବାଲସ୍ୟ ପଶ୍ୟତ ଧାମ ସମାଗାତ ଗରୁଡ଼ ଧ୍ୱଜ। ମହାମୁନି ମୈତ୍ର କହିଲେ, ଗରୁଡ଼ ଧ୍ୱଜ ଭଗବାନ ବାଳକ ଧ୍ରୁବଙ୍କ ଦ୍ୱାରା ପୂର୍ବୋକ୍ତ ପ୍ରକାର ଅର୍ଚିତ ହେଲେ ତାଙ୍କୁ ସ୍ୱୀୟ ପରମ ପଦ ପ୍ରଦାନ ପୂର୍ବକ ଗରୁଡ଼ ପୃଷ୍ଠରେ ଆରୋହଣ କରି ଧ୍ରୁବ ମହାରାଜ ଦର୍ଶନ କରୁଥିବା ସମୟରେ ସ୍ୱୀୟ ଧାମକୁ ଗମନ କଲେ। ଏ ଶ୍ଲୋକରୁ ଜଣାଯାଉଛି, ଭଗବାନ ବିଷ୍ଣୁ ଧ୍ରୁବ ମହାରାଜକୁ ସ୍ୱଧାମ ପ୍ରଦାନ କଲେ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏ ସମ୍ବନ୍ଧରେ ବର୍ଣ୍ଣନା କଲେ, ଯଦ୍‌ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ଭଗବାନ ଆଶୀର୍ବଚନ ଦେଲେ, 36,000 ବର୍ଷ ତୁମେ ଶାସନ କରିବା ପରେ ଶେଷରେ ମୋର ଧାମକୁ ପ୍ରାପ୍ତ ହବ। ଧ୍ରୁବ ମହାରାଜ ତାଙ୍କର ଦୃଢ଼ତା ଯୋଗୁଁ ଭଗବାନଙ୍କର ପାଦପଦ୍ମ ଆରାଧନା କରି ଈପ୍ସିତ ଫଳ ଲାଭ କଲେ ସୁଦ୍ଧା ଅତି ପ୍ରୀତ ହେଲେ ନାହିଁ। ସେ ଅପ୍ରସନ୍ନ ଚିତ୍ତରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ତ ଭଗବାନଙ୍କୁ ଦର୍ଶନ କରିବା ପରେ ମଧ୍ୟ ଧ୍ରୁବ ମହାରାଜ କାହିଁକି ପ୍ରୀତ ହେଲେ ନାହିଁ? କାରଣ ସିଏ ରିଏଲାଇଜ କରିପାରିଲେ ବା ଅନୁତପ୍ତ କରିପାରିଲେ, ମୋର ଯୋଉ ଅଭିଳାଷଟା ଥିଲା ସେଟା ଶୁଦ୍ଧ ଅଭିଳାଷ ନଥିଲା, ଶୁଦ୍ଧ ଭକ୍ତିର ଅନ୍ୟ ଅଭିଳାଷ। ନାରଦଙ୍କର ଉପଦେଶ ଅନୁଯାୟୀ ଭକ୍ତି ଜାଗରେ ଭଗବାନ ପାଦପଦ୍ମ ଆରାଧନା କରି ଧ୍ରୁବ ମହାରାଜ ଈପ୍ସିତ ଫଳ ଲାଭ କଲେ। ତାହାଙ୍କର ପିତା, ପିତାମହ, ପ୍ରପିତାମହଙ୍କର ଆସନ ଠାରୁ ଅଧିକ ଉନ୍ନତ ଆସନ ଲାଭ କରିବା କାମନା ଧ୍ରୁବ ମହାରାଜ ପୋଷଣ କରିଥିଲେ। ଯଦିଓ ଏହା ଏକ ପିଲାଳିଆ ଜିଦ୍ ଥିଲା, କାରଣ ସେ ଛୋଟ ପିଲା ଥିଲେ, ତଥାପି ଭଗବାନ ବିଷ୍ଣୁ ଏପରି କୃପାଳୁ ଯେ ସେ ଧ୍ରୁବଙ୍କର କାମନା ପୂର୍ଣ୍ଣ କଲେ। ତାହାଙ୍କ ପରିବାରରେ କେହି କେବେ ହେଲେ ଅଧିକାର କରିପାରି ନଥିବା ଏକ ପଦ ଧ୍ରୁବ ମହାରାଜ ପ୍ରାପ୍ତ ହେଲେ। ସେଥିପାଇଁ ଭଗବାନ ସ୍ୱୀୟ ଧାମ ତାହାଙ୍କୁ ଅର୍ପଣ କଲେ ଏବଂ ତଦ୍ୱାରା ତାଙ୍କର ଦୃଢ଼ତା ସମ୍ପୂର୍ଣ୍ଣ ଭାବେ ସଫଳ ହେଲା। ତଥାପି ସେ ବଡ଼ ଅପ୍ରସନ୍ନ ଚିତ୍ତରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ, କାରଣ ଶୁଦ୍ଧ ଭକ୍ତି ଯୋଗରେ ଭଗବାନଙ୍କୁ ଯଦିଓ କିଛି ମଗାଯାଏ ନାହିଁ, ତଥାପି ତାହାଙ୍କର ପିଲାଳିଆ ସ୍ୱଭାବ ଯୋଗୁଁ ସେ ଭଗବାନଙ୍କୁ କିଛି ମାଗି ପକାଇଲେ ଏବଂ ଭଗବାନ ତାହାଙ୍କର କାମନା ପୂର୍ଣ୍ଣ କଲେ ସୁଦ୍ଧା ସେ ଅତି ପ୍ରସନ୍ନ ହେଲେ ନାହିଁ, ବରଂ ସେ ଭଗବାନଙ୍କୁ କିଛି ମାଗିଥିବା ହେତୁ ବଡ଼ ଲଜ୍ଜିତ ହେଲେ, କାରଣ ଭଗବାନଙ୍କୁ କିଛି ମାଗିବା ଉଚିତ ନୁହେଁ। ତ ଏଠି ସେଥିପାଇଁ ଧ୍ରୁବ ମହାରାଜ ଦୁଃଖ ପ୍ରକାଶ କଲେ କି ଯଦିଓ ଭଗବାନ କୃପାଳୁ, ସବୁ କିଛି ଦେଇପାରିବେ, ତଥାପି ମୁଁ ଭୌତିକ ଅଭିଳାଷା କଲି। କିନ୍ତୁ ଧ୍ରୁବ ମହାରାଜଙ୍କର ଏଇଠି ଗୋଟେ ହଉଛି, ସିଏ ବାସ୍ତବରେ ପିଲାଳିଆ ଭାବରେ ସେ ମାଗି ଦେଇଥିଲେ ତାଙ୍କର କି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, আমি ভଜେ ଏଇ ମୂର୍ଖ ମାସେ ମାଗେ ବିଷୟ ସୁଖ। କି ଇଏ ବିଷୟ ସୁଖ ମାଗୁଛି କାହିଁକି? ଇଏ ମୂର୍ଖ, ସେ ଜାଣେନି। আমি ବିଜ୍ଞ ଏଇ ମୂର୍ଖ ବିଷ କେନ ଦିବ। କିନ୍ତୁ ମୁଁ ତ ମୂର୍ଖ ନୁହଁ, ବିଜ୍ଞ। ଯେହେତୁ ମୋ ପାଖକୁ ଆସିଛି, ମୁଁ ତାକୁ କାହିଁ ବିଷ ଦେବି? ସ୍ୱଚରଣାମୃତ ଦିଆ ବିଷୟ ଭୁଲେ। ସେଥିପାଇଁ ସବୁବେଳେ ଭଗବାନଙ୍କର ଭଜନ କର। ଯଦି କିଛି ଭୌତିକ ଅଭିଳାଷା ଅଛି ମଧ୍ୟ ଭଗବାନଙ୍କର ଭଜନ କରିବା ଦ୍ୱାରା ତାହା ପ୍ରାପ୍ତ ହେବ ଏବଂ ବ୍ୟକ୍ତିର ଶୁଦ୍ଧିକରଣ ହେବ। ତା ଦ୍ୱାରା ସିଏ ସେ ଭୌତିକ ଅଭିଳାଷ ଯୋଉ ଇଚ୍ଛା ଅଛି, ସେଥିରୁ ସେ ମୁକ୍ତ ହେଇଯିବ। ଗୋଟେ ହଉଛି ଅଭିଳାଷିତ ବସ୍ତୁ, ଆଉ ଗୋଟେ ହଉଛି ଅଭିଳାଷ ପାଇଁ ଇଚ୍ଛା। ତ ଅଭିଳାଷିତ ବସ୍ତୁ ପ୍ରାପ୍ତ କରନ୍ତୁ, କିନ୍ତୁ ଅଭିଳାଷର ଇଚ୍ଛାଟାରୁ ଜଣେ ମୁକ୍ତ ହବ ଶୁଦ୍ଧ ଭକ୍ତି ଦ୍ୱାରା। ଭୋଗ ପ୍ରାପ୍ତ କରିବା, ଭୋଗ ପ୍ରାପ୍ତ କରିବାର ଅଭିଳାଷ ରଖିବା, ଏ ଦିଟା ଅଲଗା ଅଲଗା ଜିନିଷ। ଭୋଗ ପ୍ରାପ୍ତ କରିବାର ଅଭିଳାଷରୁ ମୁକ୍ତ ହେବା, ସେଥିପାଇଁ କହୁଛି ଅନ୍ୟ ଅଭିଳାଷିତା ଶୂନ୍ୟମ। ଅନ୍ୟ ଅଭିଳାଷ ନାହିଁ, ଅନ୍ୟ ଅଭିଳାଷିତା। ଭକ୍ତି ରସାମୃତରେ ସିନ୍ଧୁରେ ଏଇଟା କୁହାଯାଇଛି ସିଦ୍ଧାନ୍ତ କି ଯଦି ଅନ୍ୟ ଅଭିଳାଷ ଶୂନ୍ୟମ କହିବା, ଦ୍ରୌପଦୀ ଭଗବାନଙ୍କୁ ତାଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କଲେ, ଗଜେନ୍ଦ୍ର ତାଙ୍କର ପ୍ରୋଟେକ୍ସନ ପାଇଁ, କିନ୍ତୁ ସେଇଟା କଣ ନା ଅନ୍ୟ ଅଭିଳାଷିତା ଶୂନ୍ୟ ନୁହଁ। ଅଭିଳାଷିତା ଅର୍ଥାତ୍ କନଷ୍ଟାଣ୍ଟ ଥଟ୍, ଯୋଉ ସୁଖ ପ୍ରାପ୍ତିର ଅଭିଳାଷ। କିନ୍ତୁ ସୁଖ ପ୍ରାପ୍ତି ବେଳେ ବେଳେ ଆକ୍ସିଡେଣ୍ଟାଲି ଭକ୍ତ କିଛି ତାର ପିଲାଳିଆ ବା ତାର କିଛି ପରିସ୍ଥିତିରେ ପଡ଼ି ମାଗିଦିଏ, କିନ୍ତୁ ସେଇଟା ତାଙ୍କର କନଷ୍ଟାଣ୍ଟ ଥଟ୍ ନଥାଏ। ସେଥିପାଇଁ ସେଇଟା ଶୁଦ୍ଧ ଭକ୍ତିରେ ମଧ୍ୟ ଯିବ। ଅନ୍ୟ ଅଭିଳାଷିତା ଶୂନ୍ୟ। ତ ଏଇଠି ଧ୍ରୁବ ମହାରାଜଙ୍କର ପିଲାଳିଆ ସ୍ୱଭାବ ଯୋଗୁଁ ସିଏ ସେଇଟା ମାଗି ଦେଇଥିଲେ, ତ ଯୋଉଟା କି ଗୋଟେ ଖେଳନା ସଦୃଶ ହେଲା। କିନ୍ତୁ ବାସ୍ତବରେ ସେ ଯେତେବେଳେ ଜ୍ଞାନ ପ୍ରାପ୍ତ କଲେ, ସେ ସେଇଟା ରିଏଲାଇଜ କରିପାରିଲେ। କିନ୍ତୁ ତାଙ୍କର ସେ ଯଦିଓ ସେଇ ସୁଖଟା ମିଳିଲା, କିନ୍ତୁ ସେଇ ସୁଖ ପ୍ରାପ୍ତି କରିବାର ଇଚ୍ଛାଟା ଚାଲିଗଲା। ବୁଝିପାରିଲେ ତ? ସୁଖ ପ୍ରାପ୍ତି କରିବାର ଇଚ୍ଛାଟା। ପ୍ରଭୁପାଦ ଙ୍କୁ ପାଶ୍ଚାତ୍ୟ ଦେଶରେ ଜଣେ କହିଲା ପ୍ରଭୁପାଦ ଜଣେ ଯୋଗୀ ଆସିଛନ୍ତି, ସେ ପାଣି ଉପରେ ଚାଲିକି ଯାଉଛନ୍ତି। ପ୍ରଭୁପାଦ ହସିଲେ, କହିଲେ ମାୟାପୁରରେ 2 ଟଙ୍କା ଦେଲେ ତମେ ପାଣି ଉପରେ ପଳେଇବ, ଆଉ ଗୋଟେ ବୋଟରେ ଗଙ୍ଗା ପାର ହେଇଯିବ। ତ ସେଇଟା କ'ଣ? କିନ୍ତୁ ଗ୍ରେଟ୍ ଆଷ୍ଟନିସମେଣ୍ଟ ହଉଛି ତମକୁ ଭୌତିକ ଇନ୍ଦ୍ରିୟ ତୃପ୍ତିର। ପ୍ରଭୁପାଦ କହିଲେ ବହୁତ ସ୍ତ୍ରୀକୁ ଏକାଠି କରିକି ମଧ୍ୟ ମୋ ସାଥିରେ ଯଦି ରଖିଯାଏ, ତଥାପି ଇନ୍ଦ୍ରିୟ ସୁଖ ଉପଭୋଗ କରିବାର ଅଭିଳାଷା ହିଁ ମୋ ପାଖରେ ନାହିଁ। ତ ସେଇଟା ହଉଛି ବାସ୍ତବରେ ମହାନ ଯୋଗୀ, ଯିଏକି ଇନ୍ଦ୍ରିୟ ତୃପ୍ତି କରିବାର ଅଭିଳାଷରୁ ମୁକ୍ତ ହେଇଯାଏ। ତ ଭଗବାନଙ୍କର କୃପା, ଗୋବିନ୍ଦ ଇଚ୍ଛା। ତ ଭଗବାନଙ୍କର କୃପାରୁ ଧ୍ରୁବ ମହାରାଜ ଜଣେ ଶୁଦ୍ଧ ଭକ୍ତ ହେଲେ ବା ତାଙ୍କର ଇନ୍ଦ୍ରିୟ ତୃପ୍ତି କରିବାର ଅଭିଳାଷରୁ ସେ ମୁକ୍ତ ହେଲେ, ଏବଂ ସେ ଇନ୍ଦ୍ରିୟ ତୃପ୍ତି କରିବାର ଇଚ୍ଛା କରିଥିବା ପାଇଁ ତାଙ୍କର ପିଲାଳିଆ ସ୍ୱଭାବ, ସେଥିପାଇଁ ସେ ଦୁଃଖ ଅନୁଭବ କଲେ, ରିଏଲାଇଜେସନ। ତାପରେ ଏଇ 26 ପର୍ଯ୍ୟନ୍ତ ଆମେ, ଏ 27 ପର୍ଯ୍ୟନ୍ତ ଶେଷ କରିବା। କାଲି ଆମେ 28ରୁ ଆରମ୍ଭ କରିବା। 28ରେ ବିଦୁର ପୁଣି ପଚାରିବେ ପ୍ରଶ୍ନ, ଆଉ ମୈତ୍ରେୟ ମୁନି ତାର ଉତ୍ତର ଆଗକୁ ଚାଲିବ। ବିଦୁର କାହାର ଯଦି କିଛି ଜିଜ୍ଞାସା ଅଛି ପଚାରିପାରିବେ। ଏଇ କଥା ପଚାରିବେ କି ଧ୍ରୁବ ମହାରାଜାର କାହିଁକି ଅସନ୍ତୁଷ୍ଟ ହେଲେ ଭଗବାନଙ୍କର ଦର୍ଶନ କରିବା ପରେ ମଧ୍ୟ। ହରେ କୃଷ୍ଣ। କାହାର କିଛି ଜିଜ୍ଞାସା ଅଛି? ନହେଲେ ଆମେ ବର୍ତ୍ତମାନ ପାଇଁ କ୍ଲାସ ଅନ୍ତ କରିବା। ତ ସମସ୍ତ ବୈଷ୍ଣବକୁ ମୋର କୋଟି କୋଟି ପ୍ରଣାମ। କିଛି ଭୁଲ ଥିଲେ କ୍ଷମା କରିବେ। ସାର ହରେ ଜିନିଷକୁ କୃଷ୍ଣ। ହରେ ହରେ କୃଷ୍ଣ। କୃଷ୍ଣ। ହରି ବୋଲ। ପ୍ରଣାମ ପ୍ରଭୁଜୀ। ହରି ବୋଲ। ହରେ କୃଷ୍ଣ ସାର ପ୍ରଭୁଜୀ। ହଁ। ଏଇ ଯୋଉ ଧ୍ରୁବ ମହାରାଜଙ୍କ ଚରିତ୍ର ଯୋଉ ଆକାଂକ୍ଷିତ ବସ୍ତୁଗତ ଉପରେ ପ୍ରଶ୍ନ ରହିବ ଯେ ଏତେ ଜାଣି ସୁଦ୍ଧା ମୁଁ ଲକ୍ଷ୍ୟ କରୁଛି ଅଧିକାଂଶ ଭକ୍ତ ସେମାନେ ମଧ୍ୟ ଭୌତିକ ଲାଭରେ ଟିକେ ମାନେ ଉତ୍ସାହିତ ହେଇକି ଭଗବାନ କୃପାରୁ ଇଏ ଧନ ମିଳିଲା, ସେ ଧନ ମାନେ ବିଭିନ୍ନ କଥାରେ ସବୁ ପ୍ରଶଂସା ବି ଉପସ୍ଥାପିତ କରୁଛନ୍ତି। ଏତେ ଜାଣି ସୁଦ୍ଧା ମାନେ ଭୌତିକ ଲାଭ ଆଶାରେ ଭୌତିକ ପ୍ରାପ୍ତ ହେଇସାରିଲା ପରେ ମାନେ କହୁଛନ୍ତି ଆମେ ଭଗବାନଙ୍କୁ ଆଶା କରିବାରୁ ଏ ସବୁ ଭୌତିକ ସମ୍ପତ୍ତି, ପୁଅର ଚାକିରି ହେଇଗଲା, ମୋ ଝିଅର ବାହାଘର ହେଇଗଲା, ମୋର ଧନ ସମ୍ପତ୍ତି ମିଳିଗଲା, ଆଉ ଯାହା ହଉ ଇଏ ଗୋଟେ ବେଶୀ ଉପସ୍ଥାପନା କରୁଛନ୍ତି, ବେଶୀ ପ୍ରୋଗ୍ରାମ ମାନଙ୍କରେ ସବୁ ଉପସ୍ଥାପନ କରୁଛନ୍ତି। ହରେ ଏଗୁଡାକ କୃଷ୍ଣ। ହଁ ପ୍ରଭୁ, ବୁଝିହେଲା। ଗ୍ରହଣ ଯୋଗ୍ୟ ନୁହେଁ। ଆପଣଙ୍କ ନା, ନାଇଁ। ମତାମତ କଣ ପ୍ରଭୁ? ସ୍ତରରେ ସେଟା ଗ୍ରହଣ ଯୋଗ୍ୟ। ସେମାନେ ଚୈତନ୍ୟ ଚରିତାମୃତ ପଢୁନାହାନ୍ତି। ଆଉ ଆପଣ ଯୋଉ ଏସବୁ ଭକ୍ତି ଶାସ୍ତ୍ରୀ ପଢିଲେ ଭକ୍ତି, ସେମାନଙ୍କୁ ଆପଣ କିଛି ବୁଝଉନାହାନ୍ତି। ଏଇଟା ହଉଛି ଅସୁବିଧା। କି ପ୍ରାଥମିକ ସ୍ତରରେ ଭକ୍ତ ସୁଖ ଅଭିଳାଷା କରିବା ସେଟା ଠିକ, କିନ୍ତୁ ଯଦି ସେ ଜାଣିବ ଏ ଧ୍ରୁବ ମହାରାଜରେ ଏମିତି ହେଲେ ଶୁଦ୍ଧ ଭକ୍ତିଟା କଣ, ତାହେଲେ ସେ ଆଉ ଇଚ୍ଛା କରିବନି। ଚୈତନ୍ୟ ଚରିତାମୃତରେ ଜଗଦାନନ୍ଦ ପଣ୍ଡିତ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଜଗନ୍ନାଥ ପୁରୀରେ ଆସି ରହିଛନ୍ତି କିଛି ଦିନ ମହାପ୍ରଭୁଙ୍କ ସାଥିରେ। ଆଉ ଜଗଦାନନ୍ଦ ପଣ୍ଡିତ କିଛି ଦିନ ପରେ ରୂପ ଗୋସ୍ୱାମୀ କହୁଛନ୍ତି, ଆରେ ରୂପ ଗୋସ୍ୱାମୀ, ତୁମକୁ ତ ମହାପ୍ରଭୁ ବୃନ୍ଦାବନ ଦେଲେ ସ୍ଥାନ, ସେଠି ତମେ ଶାସ୍ତ୍ର ଅଧ୍ୟୟନ କରିକି ପ୍ରଚାର ଶାସ୍ତ୍ରର ସାର, ତମେ ପୁରୀରେ ରହିଲ। ଅଫକୋର୍ସ ସନାତନ ରୂପ ଗୋସ୍ୱାମୀ ପଚାରିଲେ କି ମୁଁ କଣ କରିବି କିଛି ଭାବି ପାରୁନି, ଆଉ କେତେ ଦିନ ରହିବି? ନା ତୁମେ ବୃନ୍ଦାବନ ଚାଲିଯାଅ। ତ ମହାପ୍ରଭୁଙ୍କୁ ରୂପ ଗୋସ୍ୱାମୀ କହିଲେ କି ମୁଁ ଜଗଦାନନ୍ଦ ପଣ୍ଡିତ କହୁଛନ୍ତି ବହୁତ ଦିନ ରହିଲାଣି, ମୁଁ ବୃନ୍ଦାବନ ଚାଲିଯିବି, ସେଠି ଆପଣ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ସେଇଟା ପାଳନ କରିବି। ତ ମହାପ୍ରଭୁ ସେଠି କ୍ରୋଧିତ ହେଇଗଲେ, ଆରେ ଆଜିର ଜଗୁ ସିଏ ତୁମକୁ ମାନେ ଉପଦେଶ ଦେଇଦେଲା, ତମେ ମୋର ଗୁରୁ ତୁଲ୍ୟ, ସେ ଜଗୁକୁ ଡାକ। ତ ଜଗୁକୁ ବହୁତ ଗାଳି ଦେଲେ ଜଗଦାନନ୍ଦ। କହିଲେ ତୁ ରୂପ ଗୋସ୍ୱାମୀ ଯିଏକି ମୋର ଗୁରୁ ତୁଲ୍ୟ, ତାଙ୍କୁ ତୁ ଉପଦେଶ ଦେଇଦେଲୁ। ତ ଗାଳି ଦେଇଛନ୍ତି ଯେତେବେଳେ, ସେତେବେଳେ ରୂପ ଗୋସ୍ୱାମୀ ମହାପ୍ରଭୁଙ୍କୁ କହୁଛନ୍ତି ବାସ୍ତବରେ ଆପଣ ଜଗଦାନନ୍ଦକୁ କଣ କରୁଛନ୍ତି ନା ଆମ୍ବ ରସ ପିଆଉଛନ୍ତି, ଆମକୁ ସ୍ତୁତି ରୂପେ ନିମ୍ବ ରସ ପିଆଉଛନ୍ତି। ତ ଗାଳି ରୂପୀ ଆମ୍ବ ରସ, ସ୍ତୁତି ରୂପେ ନିମ୍ବ ରସ, ବୁଝିପାରିଲ? ଯଦି ଭକ୍ତ ଆପଣଙ୍କର ସ୍ତୁତି କଲେ ମାନେ ନିମ୍ବ ରସ ଦେଲେ ଆପଣଙ୍କୁ, ଆଉ ଯଦି ଭକ୍ତ ଆପଣଙ୍କୁ ଗାଳି କଲେ ମାନେ ଆମ୍ବ ରସ ଦେଲେ, କୃପା କଲେ। ଅର୍ଥାତ ସେଠି ରୂପ ଗୋସ୍ୱାମୀ କହୁଛନ୍ତି, ଜଗଦାନନ୍ଦକୁ ଆପଣ ନିଜର ଲୋକ ଭାବୁଛନ୍ତି, ସେଥିପାଇଁ ତାକୁ ଗାଳି ଦଉଛନ୍ତି। କିନ୍ତୁ ଆମକୁ ଗୁରୁ ବୋଲି ଭାବି କହୁଛନ୍ତି, ଇଏ ବହୁତ ମହାନ, ସମ୍ମାନ ଦଉଛନ୍ତି ସ୍ତୁତି ରୂପୀ, ସେଟା ଆମକୁ ନିମ୍ବ ରସ ପାନ କରୁଛନ୍ତି। ତ ଯସ୍ୟାହମ ଅନୁଗୃହ୍ଣାମି ହରିଷ୍ୟେ ତଦ୍ ଧନମ କ୍ଷଣେ। ଭଗବାନଙ୍କର ବିଶେଷ କୃପା କି ବିପଦ ପରିସ୍ଥିତିରେ, ସେଥିପାଇଁ କୁନ୍ତି ମହାରାଣୀ ବିପଦ ପାଇଁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଆମେ ସେଇ ସ୍ତରରେ ନୁହେଁ। ଯୋଉ ପରିସ୍ଥିତିଟା ବି ଭଗବାନ ଦେଲେ, ସେଟା ଭଗବାନଙ୍କର କୃପା ବୋଲି ସ୍ୱୀକାର କରିବା। କିନ୍ତୁ କାଲି ଚାକିରି ହେଇଗଲେ, ଝିଅର ବାହାଘର ହେଇଗଲେ, ଭଲ ହେଇଗଲେ, ଆମେ ଭାବୁଛେ ଭଗବାନ ଆମକୁ କୃପା କଲେ। କିନ୍ତୁ ଅସୁବିଧା ହେଇଗଲେ ଭାବୁଛେ ଭଗବାନ କୃପା କଲେନି। ସେଇଟା ଠିକ କଥା ନୁହେଁ। ତ ଭଲ ଆଉ ଖରାପ ଦିଟା ଯାକ ଭଗବାନଙ୍କର କୃପା ବୋଲି ଦର୍ଶନ କରିବା, ସେଇଟା ଆମର ସ୍ଥିତି। ପ୍ରତି ସ୍ଥିତି ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଇ ଭାବନାରେ ଆମେ ରହିବାକୁ ପଡିବ କି ଯଦି ଭଗବାନ ମତେ ଏଇ ସ୍ଥିତି ଦେଇଛନ୍ତି, ତାମାନେ ଏଥିରେ ମୋର କିଛି ମଙ୍ଗଳ ହବାର ଅଛି। ସେ କଥା ଆମେ ଭାବନା ରଖିବା ଦରକାର ହେଲା। ଏଇଟା ହଉଛି ମାଇଣ୍ଡ ସେଟ୍, ପ୍ରପର ମାଇଣ୍ଡ ସେଟ୍ରେ ଆମେ କାର୍ଯ୍ୟ କରିବା ଦରକାର। ତ ଜେନେରାଲି ଏଇଟା ଠିକ ଅଛି, ବାସ୍ତବ କି ଭକ୍ତମାନେ ଭୌତିକ ସୁଖ ବି ଅଭିଳାଷା କରନ୍ତି, କିନ୍ତୁ ଶୁଦ୍ଧ ଭକ୍ତମାନେ ନୁହେଁ। କାରଣ ଇନିସିଆଲି ସେଟା କରିବା ପାଇଁ ଭଲ, ଭଗବାନଙ୍କର ଭକ୍ତି କରିବା ପାଇଁ। କିନ୍ତୁ ତାପରେ ଯେତେବେଳେ ଶୁଦ୍ଧ ସ୍ତରକୁ ଆସିବ, ପ୍ରତ୍ୟେକ ପରିସ୍ଥିତିଟାକୁ ଆମେ ଭଗବାନଙ୍କର ଭକ୍ତି ପାଇଁ ସ୍ୱୀକାର କରିବା। ସେତେବେଳେ ଅପ୍ରତିହତ, ଅହେତୁକି ଆଉ ଅପ୍ରତିହତ ହବା ଦରକାର। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣ ଏତେ ପେସେନ୍ସ ଦେଇକି ସକାଳ ସମୟଟାକୁ ଶୁଣିପାରିଲେ। ତ ଆଜି ପାଇଁ ଆମେ ଏତିକିରେ ରଖିବା, କାଲି ପୁଣି ପାଠ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବ ଅନନ୍ତ କୋଟି ଜୟ ଜୟ। ଶ୍ରୀଲ ପ୍ରଭୁପାଦ ଜୟ।